लर्नर्स वेलकम टू शिक्षा शास्त्र प्ले आमे प्रज्ञा बैच टाକୁ तुमମାନଙ୍କର एक्सटेंशन କରୁଥିଲେ ଏଟା क्वेश्चन सीरीज प्रैक्टिस तुमମାନଙ୍କର जो माने भी ओटीटी पे प्रिपरेशन करूछ जूनियर टीचर पे प्रिपरेशन करूछ जो माने कहूतलो कि सर ओएसएसटीटी एग्जाम पे भी आपण क्लास स्टार्ट करंतु प्ले इंग्लिश पेडागोजी तुमମାନଙ୍କର बे जहां भी क्वेश्चन डिस्कशन हबो मैक्सिमम पार्ट तुमମାନଙ୍କର ओएसएसटीटी रे भी आसीबो पर्टिकुलरली जो मानकर ओटीटी एग्जाम अछि रिसेंटली से मानको आधार करी आमे प्रोग्राम बैच ता तुमମାନଙ୍କର स्टार्ट करथिले सेते प्रथमे सिलेबस कवर करिचे सब जांक मु पुणी कहूची तुमे सिलेबस को कवर कर दियो तापरे तुम माने क्वेश्चन प्रैक्टिस को आसो तो आमे जिबा पिले आज एमसीक्यू सीरीज रे आमे प्ले इंग्लिश पेडागोजी ता कंटिन्यू करथिले इंग्लिश पेडागोजी मु तुमन कहथिली तीनटा क्लास रे कवर अप करिया पई एटा तुमनकर क्लास 2 जो माने भी क्लास 1 प्ले करिनो ए क्लास 1 टा कवर करि दियो तापरे तुमनकर क्लास 2 को आसीबो सब क्लास गुडा परस्पर सहित रिलेटेड आ सब क्लास गुडा तुमनकर थ्योरी सहित रिलेटेड तण करी त माने यदि गोटे दिन मिस करिवो तारे हम एक्सटेंशन करथि पुनी एटा को एक्सटेंशन करिवेनी तुमको सर मु बुझी पाले ना आउथरे एक्सटेंशन करंतु तो रिपीटेडली हम केते एक्सटेंशन करिया टाइम तुमनकर लॉस होबो ना नहीं तुम पार्ट 1 को स्पीड अप करके देखि दियो तापर तुमने पार्ट 2 को जीवो पार्ट 1 आमे पहले 200 टा क्वेश्चन डिस्कशन करथिले एबे पार्ट 2 रे आमे और 200 टा क्वेश्चन डिस्कशन करिबा एवं पार्ट 3 रे आ जहा रिमेनिंग रहला सब जांक कवर अप करिबा क्वेश्चन नंबर 200 प्ले क्वेश्चन नंबर 200 पढ़ प्ले तमन को क्वेश्चन नंबर 200 टा मु छाडे की जाईथिली मु कहथली तमने आंसर करियो बोली तमने समस्त पाखा पाखी ठीक आंसर करथिलो कि according to language teaching experts the early education of a child should be in his or her mother tongue or first language तो ऑप्शन ए तुमनकर करेक्ट आंसर which of the following is not a basic mechanism of reading at elementary level पिले एलिमेंटरी लेवल कथा हमें कहूचे माने क्लास 1 रु क्लास 8 कथा हमें कहूचे सो एलिमेंटरी लेवल आधर कोटा गोटे बेसिक मेकानिज्म नुहे न्यूज़ पेपर रीडिंग पिले हम एलिमेंटरी लेवल ताको कहिबा हे वर्ड रीडिंग हे गला पिक्चर रीडिंग हे गला फ्रेज रीडिंग हे गला एगुडा हम कहि परिबा किंतु न्यूज़ पेपर रीडिंग ता एलिमेंटरी लेवल पे गोटे बेसिक एक्टिविटी बा मेकानिज्म नुहे क्वेश्चन नंबर 202 पिले इन कंटीन्यूअस कॉम्प्रिहेंसिव इवैल्यूएशन द टीचर ट्राइज टू सीसी रे पिले टीचर कोन ट्राई करिथाय सीसी रे दिटा जिनस पिले अछि जो सी रे दिटा जिनस अछि आ पुणी सी रे दिटा जिनस अछि टोटल तमको चारिटा जिनस मन रखिया पड़िबो सी रे तमनको पूर्वरु भी कहउतली गोटे हला कंटिन्यूटी ऑफ असेसमेंट रेगुलर असेसमेंट हमें करिबा आ उठला तमनकर पीरियोडिसिटी ऑफ असेसमेंट पीरियड असेसमेंट माने कोन पिले प्रति पीरियड रे एंड रे हमें जोडा कहउचे प्रति यूनिट रे एंड रे कथा हमें कहउचे प्रति कोर्स रे एंड रे कथा हमें कहउचे जो कंटिन्यूटी रे कथा कहले जोटी हमें फॉर्मेटिव कथा कहउतले आउ पीरियोडिसिटी हला तुमनकर सबमेटिव रे कथा कहउतले आउ गोटे जो सी रहला सी मध्ये तुमनकर दुईटा कथा कहउची तुम मन रखिबो गोटला तुमनकर कोन ना स्कोलास्टिक एस्पेक्ट बा करिकुलर एस्पेक्ट को कवर करिबा ता सहित को स्कोलास्टिक एस्पेक्ट को मध्ये कवर करिबा इगला पिले जोडका एकेडमिक एरिया और नॉन एकेडमिक एरिया को मध्ये कवर करिबा अर्थात पिलम को हमें होलिस्टिकली ओवरऑल असेस करिबा तो एटी पचारिछि कंटीन्यूअस कॉम्प्रिहेंसिव टीचर ट्राई करे कोन करिया पई ना तुमको पढ़ी सरला परे जहां ऑब्जेक्टिव्स नेथिला से ऑब्जेक्टिव्स टा केते परिमाण रे अचीव हैला व्हाट एक्सटेंड आवर टीचिंग लर्निंग ऑब्जेक्टिव्स हैज बीन अचीव्ड सेटा जानिया पे हमें कोन करथाउ सीसी मध्ये करथाउ तो ऑप्शन ए तुमनकर करेक्ट आंसर four countries of the world where English is a mother tongue ଏଇଟା ଗୋଟେ ଜିନିଷ ତମ ମାନେ ମନେ ରଖିବା ଏଥିରେ କିଛି ମୋର ବୁଝିବାର ନାହିଁ ତ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର ୟୁନାଇଟେଡ୍ କିଙ୍ଗଡମ ୟୁଏସଏ ଅଷ୍ଟ୍ରେଲିଆ ଆଉ କାନାଡା 204 ପିଲେ ଏ କ୍ୱେଶ୍ଚିନ୍ ଆମେ କରିଛେ ଓଡିଶା ଇଂଲିଶ ଟା କୋଉଥିରେ ପିଲେ ପଢା ହଉଛି ସେକେଣ୍ଡ ଲାଙ୍ଗୁଏଜ ଭାବରେ ପଢା ଯାଉଛି 205 ପିଲେ ଦ ରାଇଟ୍ ସିକ୍ୱେନ୍ସ ଫର ଲର୍ନିଂ ଦ फोर ମାକ୍ରୋ ସ୍କିଲ୍ସ ଇଜ जो स्किल्स गुड़ा रहा इंग्लिश लैंग्वेज रो से स्किल्स रो पिले सीक्वेंस सीक्वेंस केंति मन रखिबो ना एलएस आरडब्ल्यू बा ओडिया रे हम कहउछे कोन
सकपल्ली ओडियाରେ ହିଁ ମନେ ରଖିଦବ। ଓଡ଼ିଆ pedagogy ଆମେ ପୁଣି ଷ୍ଟାର୍ଟ କରିବା କାଲିଠାରୁ। ଏଲ୍ ହେଲା ତୁମମାନଙ୍କର ଲିସନିଂ, ସ୍ପିକିଂ, ରିଡିଂ ଆଉ ରାଇଟିଂ। ସେ ଅନୁସାରେ ଦେଖ ପିଲେ। ଅପସନ୍ ସି ତୁମମାନଙ୍କର କରେକ୍ଟ ଆନ୍ସର। ଶ୍ରବଣ, କଥନ, ପଥନ ଆଉ ଲିଖନ। 206 ପିଲେ। ସ୍କିମିଂ ଇଜ ଏ ସବ୍ ସ୍କିଲ୍ ଅଫ। ସ୍କିମିଂ ପିଲେ କାହାର ଗୋଟେ ସବ୍ ସ୍କିଲ୍? ସ୍କିମିଂ, ସ୍କାନିଂ, extensive reading, intensive reading, those are the part of a reading ଆମେ କହୁଛେ। ସ୍କିମିଂ ବିଷୟରେ ମୁଁ ତମମାନଙ୍କୁ ପିଲେ ଆଉ କହୁନାହିଁ। ତମମାନଙ୍କୁ ସ୍କିମିଂ ର ଏକ୍ସଟେନସନ କରିଥିଲି ଯେତେବେଳେ ଆମେ କଣ କରୁଛେ ସ୍କିମିଂ ରେ ପିଲେ ଗୋଟେ ଫର୍ମ ଅଫ କହୁଥିଲି ତମମାନଙ୍କୁ କଣ ନା କ୍ୱିକ୍ ରିଡିଂ। କ୍ୱିକ୍ ରିଡିଂ କରୁଛୁ କଣ ପାଇଁ ନା ଆମକୁ ଗୋଟେ ଓଭରଭ୍ୟୁ ଦରକାର, ଆମକୁ ଗୋଟେ ଗ୍ଲାନ୍ସ ଦରକାର, ଆମକୁ ଗୋଟେ ଜେନେରାଲ ଆଇଡିଆ ଦରକାର, ଜେନେରାଲ ଆଇଡିଆ ଦରକାର। ଏଟାକୁ ଜିଷ୍ଟ ତୁମମାନେ କହୁଥିଲ ଜିଷ୍ଟ ଗୋଟେ ଦରକାର କି ଗୋଟେ ମେନ୍ ଥିମ୍ ଆମକୁ ଦରକାର ଅଛି କି ସାର୍ ଆମକୁ ଗୋଟେ ଓଭରଅଲ୍ ମିନିଂ ଜାଣିବାର ଅଛି। ବୁଝିଲା ପିଲେ? ଆମେ ହେଡିଂସକୁ ସବ୍ ହେଡିଂସକୁ ଏଗୁଡାକ ଦେଖିଦେଇ କି ଗୋଟେ ପାରାଗ୍ରାଫର ଫାଷ୍ଟ କେତେଟା ଧାଡି ଲାଷ୍ଟ କେତେଟା ଧାଡିକୁ ଦେଖିଦେଇ ଆଗକୁ ଚାଲିଲେ ଗୋଟେ କାଜୁଆଲ ରିଡିଂ ତାକୁ ଆମେ କହୁଛେ ୱିଦାଉଟ୍ ଏ ପର୍ଟିକୁଲାର ଅବଜେକ୍ଟିଭ। ଯେମିତିକି ତମେ ନ୍ୟୁଜ୍ ପେପର ପଢୁଛ ତାର ହେଡିଂସ ହଉ ସବ୍ ହେଡିଂସ ହଉ ମାଗାଜିନ୍ସ ହଉ ନୋବେଲ ହଉ ଏ ତମର ସ୍କିମିଂ ଭିତରେ ଆସିପାରିବ। ସ୍କାନିଂ ତମମାନଙ୍କୁ ପିଲେ କଣ କହିଥିଲି ନା ସାର୍ ଆମକୁ ସ୍ପେସିଫିକ ଡିଟେଲ ଦରକାର, ପର୍ଟିକୁଲାର ଇନଫର୍ମେସନ ଦରକାର। ଯେମିତିକି ଆମେ କହୁଛେ ଗୋଟେ ଡେଟ୍ ଆମେ ଖୋଜୁଛେ କି ତମମାନଙ୍କର ଗୋଟେ ପ୍ଲେସ୍ ଖୋଜୁଛ, ତମାନେ ତୁମମାନଙ୍କର ଗୋଟେ ଡାଟା ଖୋଜୁଛ କି ଗୋଟେ ଫିଗର ଖୋଜୁଛ। ସେମ୍ ନ୍ୟୁଜ୍ ପେପର ରିଡିଂ ଏଠି ତମେ କହିଲ ସ୍କିମିଂ, ଏଇଟା ମଧ୍ୟ ସ୍କାନିଂ ଭିତରେ ଆସିପାରିବ। ଯଦି ତମେ ଗୋଟେ ନ୍ୟୁଜ୍ ପେପର ଗୋଟେ ପର୍ଟିକୁଲାର ପାର୍ଟରେ ଗୋଟେ ଡେଟ୍ ତମମାନେ ଖୋଜୁଥିବ କି ଗୋଟେ ଡାଟାଟେ ତମମାନେ ଖୋଜୁଥିବ, ଏଇଟା ଗୋଟେ ଫୋକସ୍ଡ ଆଉ ସିରିୟସ୍ ରିଡିଂ ତାକୁ ଆମେ କହୁଛେ। ଏଇଟା ମୁଁ ଏକ୍ସଟେନସନ କରିଛି ତ ଆଉ ତମମାନଙ୍କୁ କହୁନି, ତମମାନେ ଟିକେ ଦେଖିଦବ ପିଲେ। Summarizing, note making and reporting are associated with dash skill. Summarizing, note making ମାନେ ତମେ ଲେଖିବ ତାହେଲେ ତ ଏଟା କାହା ଭିତରେ ଆସିବ ତାହେଲେ ରାଇଟିଂ। holistic evaluation of the learner is done by ପିଲେ holistic evaluation କୋଉଥିରେ କରାଯାଇଥାଏ? CCE ର ଗୋଟେ ଫିଚର୍ସ ହେଲା ପିଲେ କଣ ନା ଇଏ ପ୍ରମୋଟ କରେ holistic evaluation କୁ। ये इंटीग्रेटेड इवैल्यूएशन को प्रमोट करे, कारण ये ସବୁବେଳେ ଆର କାମ ହେଲା ଚେଷ୍ଟା କରିବ କଣ ନା ଟୁ ଆସେସ୍ ଅଲ୍ ଡାଇମେନସନ। ଗୋଟେ ଇଣ୍ଡିଭିଜୁଆଲ ର ଅଲ୍ ଡାଇମେନସନ କୁ ଆସେସ୍ କରିବାକୁ ଟ୍ରାଏ କରେ। ଯେମିତି କି ତମେ କହୁଛ ସ୍କୋଲାଷ୍ଟିକ ଏରିଆରେ ହେଲା ଇଣ୍ଟେଲିଜେନ୍ସ ଆମେ କହୁଛେ, ବା ସ୍କୋଲାଷ୍ଟିକ ଏରିଆରେ ତାର ମେଣ୍ଟାଲ ଆବିଲିଟି କୁ ଟ୍ରାଏ କରିବ ଆସେସ୍ କରିବା ପାଇଁ, ବା କଗ୍ନିଟିଭ ଆବିଲିଟି କୁ ବା କଗ୍ନିଟିଭ ଡାଇମେନସନ କୁ। ସେମିତି କୋ ସ୍କୋଲାଷ୍ଟିକ ବା ନନ୍ ଏକାଡେମିକ ଏରିଆ ଟ୍ରାଏ କରିବ ତାର ସୋସିଆଲ ଡାଇମେନସନ କୁ, ଇମୋସନାଲ ଡାଇମେନସନ କୁ, ତାର ମୋରାଲ ଡାଇମେନସନ କୁ। ତ ଯୋଉ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ ଡାଇମେନସନ ରହିଲା ସବୁ ଜିନିଷକୁ କଭର କରାଯିବ କେତେବେଳେ, ଯେତେବେଳେ ତାକୁ ହୋଲିଷ୍ଟିକ ଆସେସମେଣ୍ଟ କରାଯିବ। କମ୍ପ୍ରେହେନ୍ସିଭ ଆସେସମେଣ୍ଟ କହୁଛେ, ଓଭରଅଲ୍ ଆସେସମେଣ୍ଟ ଆମେ କହୁଛେ थ्रू सीसी कंटिन्यूअस एंड कम्प्रेहेंसिव। कारण सीसी रे जो सीट रहला सेटा ही एकेडमिक और नॉन एकेडमिक एरिया दुईटा कवर अप करथाय। 209 प्ले व्हाट स्टेप डज ए टीचर have to undertake to facilitate reading habit of a learner? रीडिंग हैबिट को फैसिलिटेट करिया पे टीचर को स्टेप पे नवा दरकार। रीडिंग हैबिट न्यूज़पेपर रीडिंग करिबा, लाइब्रेरी रीडिंग करिबा। लाइब्रेरी रीडिंग में कहूचे पिक्चर एंड मैप रीडिंग, ये सब गोटे पार्ट पिले ऑल ऑफ द एबव। क्वेश्चन 210 पिले एटा गोटे डेफिनेशन बाय एजुकेशन आई मीन ऑल राउंड ड्राइंग आउट ऑफ द बेस्ट इन द चाइल्ड एंड द मैन बॉडी माइंड स्पिरिट, दिस वाज टोल्ड बाय एमके गांधी। महात्मा गांधी को ये डेफिनेशन थिला। क्वेश्चन नंबर 211 पिले the primary aim of teaching English to the children is to develop their इंग्लिश टीचिंग रे प्राइमरी हमर प्राथमिक लक्ष्य कोन? राइटिंग एबिलिटी एनहांसमेंट करिबा, कम्युनिकेटिव एबिलिटी एनहांसमेंट करिबा, रीडिंग एंड राइटिंग एबिलिटी। ये सब तुम मानकर सिमिलर जोटा कि कम्युनिकेटिव एबिलिटी भितर तुम मानकर आसीबो। तो ऑप्शन तुम मानकर एटा बी पिले, ऑप्शन बी तुम मानकर करेक्ट आंसर। द फर्स्ट स्किल required for learning a language is
ପିଲେ ଗୋଟେ ଭାଷା ଶିଖିବା ପାଇଁ ଆମକୁ ପ୍ରାଥମିକ ଭାବରେ ବା ଗୋଟେ ପ୍ରଥମ ସ୍କିଲ୍ ଭାବରେ କୋଉ ସ୍କିଲ୍‌ଟା ଆମକୁ ଲର୍ନ କରିବା ଦରକାର। ତମେ ସେଇ ସିକ୍ୱେନ୍ସରେ ଯିବ ପିଲେ। ଏଇ ସିକ୍ୱେନ୍ସରେ ଆମକୁ ଲର୍ନ କରିବାର ଅଛି। LSRW ସ୍କିଲ୍। ତ ଏଲ୍ ରେ ହେଲା ତୁମମାନଙ୍କର ଲିସନିଂ। ତ ଅପସନ୍ ସି ତୁମମାନଙ୍କର କରେକ୍ଟ ଆନ୍ସର। Which of the following does not come under the soft skill of speaking? ପିଲେ ୟା ଭିତରୁ କୋଉଟା ଗୋଟେ ସ୍ପିକିଂର ସଫ୍ଟ ସ୍କିଲ୍ ନୁହେଁ? ଫାଇଣ୍ଡ ଆଉଟ୍ କର ପିଲେ। ଫ୍ଲୁଏନ୍ସି ଆସିବା ଦରକାର କହିଲା ବେଳେ, କ୍ଲାରିଟି ହଉଥିବା ଦରକାର, ପ୍ରୋନାଉନ୍ସିଏସନ ଠିକ ହଉଥିବା ଦରକାର। କିନ୍ତୁ ସ୍କିମିଂ ହେଲା ସଫ୍ଟ ସ୍କିଲ୍ ଅଫ କାହାର ପିଲେ? ନା ସାର୍ ଏଟା ରିଡିଂର ସଫ୍ଟ ସ୍କିଲ୍। 214 ପିଲେ holistic development of the learner can be well assessed through। ପିଲେ ମୁଁ ତମକୁ ଯେତେବେଳେ ପଢେଇଥିଲି ସେ ସମୟରେ ମୁଁ କହିଥିଲି CC ର ଫିଚର୍ସ as well as CC ର ଅବଜେକ୍ଟିଭ୍ସ। ତା ଦେହରୁ CC ର ଗୋଟେ ଫିଚର୍ସ ଥିଲା କି କ'ଣ କରେ ପିଲେ ନା holistic developmentକୁ ଇଏ ଗୁରୁତ୍ୱ ଆରୋପ କରିଥାଏ। holistic development in terms of ନା ଯେତେବେଳେ ଆମେ comprehensive assessment ପିଲାଙ୍କୁ କରିବା ସେତେବେଳେ ଆମେ ତାର scholastic ଏରିଆ ସହିତ କୋ scholastic ଏରିଆ ବା ତାର academic ଏରିଆ ସହିତ ନନ୍ academic ଏରିଆ ବା ତା ସହ କରିକୁଲାର ଏରିଆ ସହିତ କୋ କରିକୁଲାର ଏରିଆକୁ ଆମେ ଆସେସ୍ କରିବା ଯାହାଦ୍ୱାରା ପିଲାର holistic development ହଉଛି କି ନାହିଁ ବା ଅଲ୍ ଡାଇମେନ୍ସନାଲ ଡେଭଲପମେଣ୍ଟ ହଉଛି କି ନାହିଁ ସେଟା ଆମେ ଧ୍ୟାନ ଦେଇପାରିବା ବା ସେଟାକୁ ଆମେ ଦେଖିପାରିବା। ତ ଏଇଟା ତମର CC କ'ଣ କରୁଛି ୟାକୁ ପ୍ରମୋଟ କରୁଛି ବା ଥ୍ରୋରେ ଆମେ ଆସେସ୍ କରିପାରିବା। ଫଲୋଇଂ ଇଜ ନଟ୍ ଏ ପ୍ରିନ୍ସିପଲ ଅଫ କମ୍ୟୁନିକେଟିଭ ଲାଙ୍ଗୁଏଜ ଟିଚିଂ ପିଲେ जो कम्युनिकेटिव अप्रोच पिले रहिला कम्युनिकेटिव अप्रोच तुमको भी एक्सटेंशन कर कहि के आछि पिले आदर कोडा गोटे प्रिंसिपल नुहे। Instruction is contextualized and meaning based पिले कम्युनिकेटिव अप्रोच रो सबुठार गोटे भल जिनस हला कोन लैंग्वेज टा रियल लाइफ सिचुएशन रे मीनिंगफुल इंटरेक्शन रे लर्न हबो। तो मीनिंगफुल मीनिंग बेस्ड देला माने तो हमर एटा ठीक अछि कॉन्टेक्चुअलाइज देला माने एटा मत हमर ठीक अछि। लर्नर्स इंटरेक्शन इज मैक्सिमाइज्ड इंटरेक्शन ओरिएंटेड एटा भी तुमर ठीक अछि। रिपीटेशन एंड ड्रिलिंग तुमर पिले कम्युनिकेटिव अप्रोच रो कोन ना गोटे प्रिंसिपल्स भीतर आसीबो नाही। तमन तथापि मु टिके बिले कहि दउछि कम्युनिकेटिव अप्रोच रो एक्सटेंशन କରିଥିଲି रिवाइज कर दउछि मन रख एगुडाक कॉपी पेस्ट करके माइंड सब रखि थाओ पिले। कम्युनिकेटिव अप्रोच पिले सब बेले फोकस करबो काहा ऊपर कि ग्रामर रूल्स को हमें घोषिक मन रखि दवा सेमिति नाही कि पिला भलो से कम्युनिकेशन करि पारुछि कि नाही। तो फोकस काहा ऊपर ना सर कम्युनिकेशन ऊपर आर फोकस रहिबो। आ लैंग्वेज टा केमिति लर्न हबो ना लैंग्वेज लर्निंग केमती ना रियल लाइफ सिचुएशन रे रियल लाइफ सिचुएशन रे एंड थ्रू मीनिंगफुल इंटरेक्शन। मीनिंगफुल इंटरेक्शन माध्यम लैंग्वेज लर्निंग हम आम गोटे गोटे अप्रोच रे क्या बेसी फोकस करुचे ना केमती आकुरेसी हम ये आकुरेसी गुरुत्वारोप करनी गोटे परीक्षा पचार कि कम्युनिकेटिव अप्रोच क्या बेसी गुरुत्वारोप करे आकुरेसी ना फ्लुएंसी आपको फ्लुएंसी दरकार पिला केमती फ्लुएंट हो पार आकुरेसी गुरुत्वारोप करे ना ठीक है पिले आग फ्लुएंसी ऊपर ये इंपोर्टेंस दिए कि आकुरेसी ग्रेजुअली डेवलप हम ता मतरे कि फ्लुएंसी आसिले आकुरेसी हम केमती को सर आपन तो कहले मीनिंगफुल इंटरेक्शन रियल लाइफ सिचुएशन रे ताले केमती आमे ए लैंग्वेज को कोन कोन उपाय अछि टेक्निक्स अछि जेमि तुमे कहि परिबो रियल लाइफ सिचुएशन में मीनिंगफुल इंटरेक्शन हम कहि परिबो सर रोल प्ले माध्यम रे डायलॉग्स माध्यम रे कि तुमनकर प्रॉब्लम सॉल्विंग टास्क माध्यम रे ठीक है पिले तो विभिन्न प्रकार ग्रुप वर्क ता माध्यम रे ग्रुप वर्क पेयर वर्क এইଭଳି ଆକ୍ଟିଭିଟି ଥ୍ରୋରେ ବା ଏଇଭଳି କାର୍ଯ୍ୟ ଥ୍ରୋରେ ଆମେ କ'ଣ କରିବା ପିଲାକୁ ଇଂଲିଶ ଟ୍ରାଏ କରିବା ଲର୍ନ କରିବା ପାଇଁ ଆମେ ପିଲାଙ୍କୁ ଅଥେଣ୍ଟିକ୍ ମ୍ୟାଟେରିଆଲ ପ୍ରୋଭାଇଡ଼ କରିବା ଯେମିତିକି ନ୍ୟୁଜ୍ ପେପର ହେଲା ବିଭିନ୍ନ ପ୍ରକାର ବାଉଚର୍ସ ହେଲା ତ ଏଠି ଆମେ ନୁହେଁ କି ପିଲାକୁ ରୁଲ୍ସ ରେଗୁଲେସନ୍ସ ତା ଓରିଏଣ୍ଟେଡ୍ କରିବା ଲାଙ୍ଗୁଏଜର ଫଙ୍କସନଟାକୁ ଆମେ ଏଠି ପ୍ରାୟୋରିଟାଇଜ କରିବା ପିଲା କେମିତି ଗୋଟେ ଗୋଟେ ଇନଭାଇଟ୍ କେମିତି କରିପାରିବ ରିକ୍ୱେଷ୍ଟ କେମିତି କରିପାରିବ ଗୋଟେ କେମିତି ଭୁଲ କେମିତି ସ୍ୱୀକାର କରିପାରିବ ତ ଏଇଟା ପିଲା ଭିତରେ ଗୋଟେ କନଫିଡେନ୍ସକୁ ଏନହାନ୍ସମେଣ୍ଟ କରିବ ତାର କମ୍ୟୁନିକେଟିଭ ଯୋଉ କମ୍ପିଟେନ୍ସି ରହିଲା ସେ କମ୍ପିଟେନ୍ସକୁ ଏନହାନ୍ସ କରିବ ସେଇଥିପାଇଁ ଆମେ କହୁ କି ଗୋଟେ କମ୍ୟୁନିକେଟିଭ ଆପ୍ରୋଚରେ ଟିଚର ହେଉଛି ଗୋଟେ ଫ୍ୟାସିଲିଟେଟର ଟିଚର ଏଠି ଗୋଟେ ଲେକ୍ଚର ନୁହେଁ ବା ଟିଚର ଏଠି ଗୋଟେ ଅଥରିଟେଟିଭ ରୋଲ ପ୍ଲେ କରେ ନାହିଁ ଟିଚର ଏଠି ଫ୍ୟାସିଲିଟେଟର ଆଉ ଇଏ ସବୁବେଳେ କ'ଣ କରେ ପିଲେ ନା ଲର୍ନର ସେଣ୍ଟେଡ
ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚକୁ ଫଲୋ କରିଥାଏ ଏବଂ ପିଲାମାନଙ୍କର କ୍ରିଏଟିଭ ଲାଙ୍ଗୁଏଜକୁ କ୍ରିଏଟିଭ ଲାଙ୍ଗୁଏଜ ୟୁଜ୍ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏଇ କେତେଟା ଜିନିଷ ପିଲେ ମନେ ରଖିଥାଅ, ଯଦି ପରୀକ୍ଷାରେ ପଚାରିଲା ତାହେଲେ ତମମାନେ କହିପାରିବ କି କୋଉ ଆପ୍ରୋଚ ରିଏଲ ଲାଇଫ ସିଚୁଏସନକୁ ଇମ୍ପୋର୍ଟାନ୍ସ ଦିଏ, କୋଉ ଆପ୍ରୋଚ ମିନିଂଫୁଲ ଇଣ୍ଟରାକ୍ସନକୁ ଇମ୍ପୋର୍ଟାନ୍ସ ଦିଏ, କୋଉ ଆପ୍ରୋଚ ଫ୍ଲୁଏନ୍ସିକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ ରାଦର ଦେନ୍ ଆକୁରେସି, କୋଉ ଆପ୍ରୋଚ ରୋଲ ପ୍ଲେ, ଡାଇଲଗ, ପ୍ରୋବ୍ଲେମ ସଲଭିଂ ଟାସ୍କ, ଗ୍ରୁପ ୱାର୍କ, ପେୟାର ୱାର୍କ ମାଧ୍ୟମରେ ଇଂଲିଶ ଲର୍ଣ୍ଣିଂକୁ ଇମ୍ପୋର୍ଟାନ୍ସ ଦଉଛି, କୋଉ ଆପ୍ରୋଚରେ ଆମେ କହୁଛେ ଟିଚର ଆଜି ଫାସିଲିଟେଟର, କୋଉ ଆପ୍ରୋଚରେ ଆମେ କହୁଛେ କି ସେଟା ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚକୁ ଫଲୋ କରୁଛି, କୋଉ ଆପ୍ରୋଚ କ୍ରିଏଟିଭ ଲାଙ୍ଗୁଏଜ ୟୁଜକୁ ଇମ୍ପୋର୍ଟାନ୍ସ ଦଉଛି ନା ଏସବୁ ତମମାନଙ୍କର କମ୍ୟୁନିକେଟିଭ ଆପ୍ରୋଚ ଭିତରେ ଆସିଯିବ। Remedial teaching is a useful and effective learning strategy for helping ପିଲେ ରିମେଡିଆଲ ଟିଚିଂ କୁ ଆମେ କହିବା ଏଟା ଇଫେକ୍ଟିଭ ଆଉ ଗୋଟେ ୟୁଜଫୁଲ ଷ୍ଟ୍ରାଟେଜି କୋଉ ମାନଙ୍କ ପାଇଁ ପିଲେ ଆନ୍ସର କରିରେ ନା ସାର୍ ସ୍ଲୋ ଲର୍ଣ୍ଣର୍ସ ମାନଙ୍କ ପାଇଁ। ଯୋଉମାନେ ସ୍ଲୋ ଲର୍ଣ୍ଣର୍ସ ଥିବେ, ଯୋଉମାନଙ୍କର ଆମେ କହିପାରିବା ଷ୍ଟୁଡେଣ୍ଟସ୍ ୱିଥ ଲର୍ଣ୍ଣିଂ ଗ୍ୟାପ୍ସ, students with learning gaps, ଯୋଉମାନଙ୍କର learning gaps ଥିବ, students those need extra support, ଯୋଉମାନଙ୍କର ଏକ୍ସଟ୍ରା ସପୋର୍ଟ ଦରକାର ଥିବ, ଯୋଉମାନଙ୍କର ଇଣ୍ଡିଭିଜୁଆଲାଇଜଡ ବା ନିଡ ବେସ୍ଡ ଟ୍ରିଟମେଣ୍ଟ ଦରକାର ଥିବ, ସେଇ କ୍ଷେତ୍ରରେ ଆମେ କଣ କରିବା ତୁମମାନଙ୍କର ପିଲେ ନା ରିମେଡିଆଲ ଟିଚିଂ ପ୍ରୋଭାଇଡ କରିବା। 217 ପିଲେ ଗ୍ରାମାର ସୁଡ ବି ଟଟ୍। ଗ୍ରାମାର ଆମକୁ କେମିତି ପଢିବା ଦରକାର, ଆଇସୋଲେସନ ରେ ପଢିବା କେମିତି, ରୁଲ୍ସ ରେଗୁଲେସନ୍ସ ରେ ଏତେ ଆପ୍ରୋପ୍ରିଏଟ ହବ ନାହିଁ। ତୁମେ ଜାଣିଛ କି କଣ୍ଟେକ୍ସଟ ସ୍ପେସିଫିକ ହେଲେ ତୁମମାନଙ୍କର ଗ୍ରାମାର ଟା କ୍ୱିକଲି ପିଲା ଲର୍ନ କରିପାରିବ। ତ ଏଠି ତୁମମାନଙ୍କର ଅପସନ ସି ହେଉଛି କରେକ୍ଟ ଆନ୍ସର। 218 ପିଲେ which is not a principle of teaching and learning English at elementary level as per NCF 2005। ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2005 ଅନୁସାରେ NCF 2005 ଅନୁସାରେ ଆਦਰ କୋଉଟା ପିଲା ଗୋଟେ ଏଲିମେଣ୍ଟାରୀ ଲେଭେଲ ରେ ଇଂଲିଶ ଟିଚିଂ ର ପ୍ରିନ୍ସିପଲ୍ସ ନୁହେଁ। ମିନିଂଫୁଲ ସିଚୁଏସନ କଥା କହିଲା, ଆମେ କହୁଛେ କି ମିନିଂଫୁଲ ସିଚୁଏସନ କଥା କହିବ କି ଲାଙ୍ଗୁଏଜ କୁ ସିଚୁଏସନାଲ କଣ୍ଟେକ୍ସଚୁଆଲ କରିବା, ତା ଉପରେ ଇମ୍ପୋର୍ଟାନ୍ସ ଦଉଛି। କମ୍ପ୍ଲିଟିଂ ଆଣ୍ଡ ସପ୍ଲିମେଣ୍ଟିଂ ଟିଚର ଇନପୁଟ୍ସ ୟୁଜିଂ ଏକ୍ଜିଷ୍ଟିଂ କଗ୍ନିଟିଭ ଆଣ୍ଡ ଲିଙ୍ଗୁଇଷ୍ଟିକ ରିସୋର୍ସେସ୍, କିନ୍ତୁ ପୁଟିଂ ଏମ୍ଫାସିସ୍ ଅନ୍ ଲର୍ନିଂ ଦ ରୁଲ୍ସ ଅଫ ଗ୍ରାମାର, ରୁଲ୍ସ ଓରିଏଣ୍ଟେଡ, ଟେକ୍ସଟ ବୁକ୍ ଓରିଏଣ୍ଟେଡ, ଆ ଉପରେ ଗୁରୁତ୍ୱ ଆରୋପ କରିନାହିଁ। ତ ଅପସନ ଡି ତୁମମାନଙ୍କର କରେକ୍ଟ ଆନ୍ସର। 219 ପିଲେ ଫୋନୋଲୋଜିଜ ତମାନଙ୍କୁ କହିଛି ପିଲେ, ଫୋନେଟିକ୍ସ କଥା କହିଛି, ଫୋନୋଲୋଜି କଥା କହିଛି, ମର୍ଫୋଲୋଜି କଥା କହିଛି, ପ୍ରାଗ୍ମାଟିକ କଥା କହିଛି, ଅର୍ଥୋଗ୍ରାଫି କଥା କହିଛି, ଏଟା ସବୁ ତୁମମାନଙ୍କର ଡିସ୍କସନ କରାଯାଇଛି। ସୋ ଫୋନୋଲୋଜି ଇଜ ରିଲେଟେଡ ଟୁ ୟୋର ଷ୍ଟଡି ଅଫ ସାଉଣ୍ଡସ୍, ଦ ଷ୍ଟଡି ଅଫ ହାଉ ସାଉଣ୍ଡସ୍ ଆର୍ ଫର୍ମ with sound patterns in a language or across the language। ତ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର। 220 ପିଲେ which of the following does learning to speak a language helps a child in the process of learning। learning to speak a language ଆମକୁ ଆଉ କୋଉ କ୍ଷେତ୍ରରେ ପିଲେ ଶିକ୍ଷଣର ଆଉ କୋଉ କ୍ଷେତ୍ରରେ ଆମକୁ ସହଯୋଗ କରିବ, ଡେଭଲପିଂ ହାଉ ଟୁ ଲିସନ୍, କ୍ଲାସ ଲେକ୍ଚର୍ସ, ଟିଚର ସ୍ପିଚେସ୍, ଇନଷ୍ଟ୍ରକ୍ସନ ପ୍ରୋଭାଇଡେଡ ଟୁ ଦେମ୍। ଯୋଉଟାକ ଇଜି ଅଛି, aptitude oriented question ଅଛି ବା aptitude oriented question ଅଛି, ସେଟା ମୁଁ କୁଇକଲି ଯିବି ପିଲେ। ଆଉ ଯୋଉଟା ତୁମମାନଙ୍କର ଏକ୍ସଟେନସନ କରିବା ଦରକାର ସେଟା ମୁଁ ଏକ୍ସଟେନସନ କରିବି। 221 ପିଲେ ଦ ଷ୍ଟଡି ଅଫ ହାଉ ୱାର୍ଡସ୍ ଆର୍ ଫର୍ମ, their natural structure and the relationship with other words in a particular language is known as। ହଁ, ଏଇଠି ଜିନିଷ ଗୁଡାକ ଅଛି, ଟିକେ ଟିକେ ମୁଁ ତମମାନଙ୍କୁ କହିବି, ଯୋଉଠି ଦରକାର ପଡିବ ସେଇଠି ତମମାନଙ୍କର କହିବି ପିଲେ। ହାଉ ୱାର୍ଡସ୍ ଆର୍ ଫର୍ମ ପିଲେ, ଇଣ୍ଟରନାଲ ଷ୍ଟ୍ରକ୍ଚର, ଦେୟାର ରିଲେସନସିପ, ଏଇଟା କାହା ଭିତରେ ଆସିବ ତୁମମାନଙ୍କର। ଷ୍ଟଡି ଅଫ ଫର୍ମେସନ ଅଫ ୱାର୍ଡ ଆମେ କାହାକୁ କହୁଛେ ପିଲେ, ସାର୍ ମର୍ଫୋଲୋଜି କୁ କହୁଛେ। ମର୍ଫୋଲୋଜି ପିଲେ ହେଲା ତୁମମାନଙ୍କର ଆମେ ଯୋଉ ରୂପ ବିଜ୍ଞାନ କହୁଛେ, ଫୋନେଟିକ୍ସ ହେଲା ଧ୍ୱନି ବିଜ୍ଞାନ କହୁଛେ, ଏଇଟା କୁହାଯାଏ ଷ୍ଟଡି ଅଫ ଫର୍ମେସନ, ଷ୍ଟଡି ଅଫ ୱାର୍ଡ ଫର୍ମେସନ। ୱାର୍ଡ ଫର୍ମେସନ ଯେମିତି ଆମେ କହୁ ତୁମମାନଙ୍କର ମୋରଫିମ୍ ପିଲେ, ମୋରଫିମ୍ କୁ ଆମେ କଣ କହୁ ନା ସ୍ମଲେଷ୍ଟ ୟୁନିଟ, ଇଏ ହଉଛି ସ୍ମଲେଷ୍ଟ ୟୁନିଟ ଅଫ ମିନିଂ। ଗୋଟେ ୱାର୍ଡ ର ସ୍ମଲେଷ୍ଟ ମିନିଂ ଆମେ କହୁ, ଯେମିତି ଆମେ କହୁଛେ ଅନହାପି,
ଯେମିତି ଆମେ ତୁମମାନଙ୍କର କହୁଛେ ଟିଚର ପିଲେ ଟିଚ୍ ଇଆର ଠିକ ଅଛି ପିଲେ ସେମିତି ତୁମଙ୍କର ଫୋନେଟିକ୍ସ ପିଲେ ଫୋନେଟିକ୍ସ କୁ ଆମେ ପିଲେ କଣ କହୁଛେ ଧ୍ୱନି ବିଜ୍ଞାନ ଯୋଉଟା କି ଏଟା ତୁମଙ୍କର ରିଲେଟେଡ ଟୁ ସାଉଣ୍ଡ ଷ୍ଟଡି ଅଫ ଅ ସ୍ପିଚ ସାଉଣ୍ଡ ଏଟା କାହା ସହିତ ଡିଲ୍ କରି ପିଲେ ପ୍ରୋନାଉନ୍ସିଏସନ ସାଉଣ୍ଡ ଷ୍ଟ୍ରେସ୍ ଇଣ୍ଟୋନେସନ ପ୍ରାଗ୍ମାଟିକ୍ସ ପିଲେ ପ୍ରାଗ୍ମାଟିକ୍ସ ହେଲା ପ୍ରୟୋଗ ବିଜ୍ଞାନ ବୋଲି ଆମେ କହିଥାଉ ଏଇଟା କଣ ପିଲେ ଏଇଟା ହେଲା ଷ୍ଟଡି ଅଫ ଲାଙ୍ଗୁଏଜ ଇନ୍ କଣ୍ଟେକ୍ସଟ ନାଇଁ ଏଟା ସିଚୁଏସନାଲ କଥା ଆମେ କହୁଛେ ଇଏ ଇଣ୍ଟେନସନ କଣ ଗୋଟେ ଲାଙ୍ଗୁଏଜ ୟୁଜ ରେ ତାର ଇଣ୍ଟେନସନ କଣ ସୋସିଆଲ ମିନିଂ କଣ ତା ଉପରେ ଇଏ ଗୁରୁତ୍ୱ ଆରୋପ କରେ ଯେମିତି ମୁଁ କହିବି ଗୋଟେ ଏକ୍ସାମ୍ପଲ ପିଲେ ତମେ ବହୁତ ବହୁତ ଏଇଟା ମାନେ ପ୍ରଚଳିତ ଏକ୍ସାମ୍ପଲ ମୁଁ କହିବି କ୍ୟାନ ୟୁ ଓପନ ଦ ୱିଣ୍ଡୋ ମୁଁ କହିଲି କ୍ୟାନ ୟୁ ଓପନ ଦ ୱିଣ୍ଡୋ ମୁଁ ଏଇଠି କଣ କରୁଛି ମୁଁ ପୋଲାଇଟଲି ରିକ୍ୱେଷ୍ଟ କରୁଛି ୱିଣ୍ଡୋ ଟା ଓପନ କରିବା ପାଇଁ କିନ୍ତୁ ମୁଁ ଅନ୍ୟ କ୍ଷେତ୍ରରେ ବି କହିପାରିବି ମୁଁ ବସିଛି ଗୋଟେ ରୁମରେ ମୁଁ କହିବି ଇଟ୍ସ ଇଟ୍ସ କୋଲ୍ଡ ହିୟର ମୁଁ କହୁଛି ଇଟ୍ସ କୋଲ୍ଡ ହିୟର ଆର ଅର୍ଥ କଣ ଆର ଅର୍ଥ ହଉଛି ପ୍ଲିଜ କ୍ଲୋଜ ଦ ୱିଣ୍ଡୋ ତ ଏଇଟା କଣ ଏଇଟା ହେଲା ଏଇଟା ଗୋଟେ ଲାଙ୍ଗୁଏଜ ର କଣ୍ଟେକ୍ସଟ କୁ ବୁଝିବାକୁ ପଡିବ ଇଟ୍ସ ଡିପେଣ୍ଡସ ଅପନ ଦ ସିଚୁଏସନ ଅର୍ଥାତ ପ୍ରାଗ୍ମାଟିକ କଣ କରେ ନା ଆମେ କହିବା ମିନିଂ ଡିପେଣ୍ଡସ ଅପନ ସିଚୁଏସନ ଯୋଉ ଲାଙ୍ଗୁଏଜ ଆମେ ବ୍ୟବହାର କରୁଛେ ସେଟା ସିଚୁଏସନାଲ ମିନିଂ ଡିପେଣ୍ଡସ ଅନ ସିଚୁଏସନ ଆଉ ଅର୍ଥୋଗ୍ରାଫି ପିଲେ ଅର୍ଥୋଗ୍ରାଫି ହେଲା ତୁମମାନଙ୍କର କରେକ୍ଟ ରାଇଟିଂ ସିଷ୍ଟମ କଥା କହେ ସ୍ପେଲିଂ ରୁଲ୍ସ କଥା କହେ ତମମାନଙ୍କର ଯଦି ମୁଁ କହିବି ନାଇଫ ନାଇଫ ଟା କଣ ପିଲେ କେ ରୁ ତୁମମାନଙ୍କର କେମିତି ଷ୍ଟାର୍ଟ ହଉଛି ନାଇଫ ଟା ଏଟା ହେଲା ନାଇଫ ର ସ୍ପେଲିଂ କିନ୍ତୁ ଏଠି କେ ସାଇଲେଣ୍ଟ ନା ନାଇଁ ତମମାନଙ୍କର ଆମେ ଏଠୁ କୋଉଠୁ ତୁମମାନଙ୍କର ହଉଛି ଉଚ୍ଚାରଣ ହଉଛି ସ୍ପେଲିଂ ମ୍ୟାଚ୍ କରୁଛି ତୁମମାନଙ୍କର ତାର ସାଉଣ୍ଡ ସହିତ ତ ଇଏ କେମିତି କରେକ୍ଟ ରାଇଟିଂ ସିଷ୍ଟମ ସ୍ପେଲିଂ ରୁଲ୍ସ ତାରି ଉପରେ ଇଏ ଇମ୍ପୋର୍ଟାନ୍ସ ଦେଇଥାଏ ଯୋଉଥିରେ ତୁମମାନଙ୍କର ଲେଟର୍ସ ଗୁଡାକ କ୍ୟାପିଟାଲାଇଜେସନ କଥା ହେଲା ସ୍ପେଲିଂ କଥା ପଙ୍କ୍ଚୁଏସନ କଥା ଆ ଉପରେ ଇଏ ଇମ୍ପୋର୍ଟାନ୍ସ ଦିଏ ଖାଲି ମନେ ରଖ ଫୋନେଟିକ୍ସ ଇଜ ରିଲେଟେଡ ଟୁ ଷ୍ଟଡି ଅଫ ସ୍ପିଚ ସାଉଣ୍ଡସ୍ ମର୍ଫୋଲୋଜି ଇଜ ରିଲେଟେଡ ଟୁ ଷ୍ଟଡି ଅଫ ୱାର୍ଡ ଫର୍ମେସନ ଆଉ ପ୍ରାଗ୍ମାଟିକ୍ସ ଇଜ ରିଲେଟେଡ ଟୁ study of context or study of use of language in on particular situation then orthography is related to your correct writing system or spelling rules morphology out ଟିକେ play ତମେ ଦେଖିବ branch of linguistic which concern with the relationship between meaning and forms within words and between words ସେମିତି ଆମେ କହିବା mistake ଏଠି prefix ତୁମେ ଦେଖ miss ଆଉ base ହେଲା ତୁମମାନଙ୍କର take ହେଲା mistake ତୁମମାନଙ୍କର ସେମିତି ଏଇଠି ତୁମେ ଦେଖିବ removable removable ଏ ତିନିଟା ତୁମମାନଙ୍କର prefix base ଆଉ ଗୋଟେ suffix which of these is not an essential use of a grammar ଆଧରୁ କୋଉଟା ପିଲେ ଗ୍ରାମାର ର ଗୋଟେ essential use ନୁହେଁ କରି ପ୍ଲେ କରେକ୍ଟଲି डिकोडिंग କଥା ଆମେ ଗ୍ରାମାର ରେ ପିଲେ କହୁଛେ କି helps one to understand the correct method of decoding ତ ଅପସନ 4 ତୁମମାନଙ୍କର ଏଇଟା ଗୋଟେ ଗ୍ରାମାର ତୁମମାନଙ୍କର ଆମେ କହିପାରିବା essential use ନୁହେଁ the method of using instructional strategy to draw out a student's attention or focus on structure or form is called ଆଜରୁ କୋଉଟା ପିଲେ ଗୋଟେ ଷ୍ଟ୍ରାଟେଜି ଯୋଉଥିରେ ଆମେ ଟ୍ରାଏ କରୁଛେ ପିଲାମାନଙ୍କର ଆଟେନସନ କୁ ଡ୍ର କରିବା ପାଇଁ କାହା ଉପରେ ନା ଷ୍ଟ୍ରକ୍ଚର ଅର ଫର୍ମ ଅଫ ଲାଙ୍ଗୁଏଜ କହୁଛେ କୋଉଥିରେ ପିଲେ EGI explicit grammar instruction ପିଲେ explicit grammar instruction ବା ଆମେ କହୁ ଆର ଅଦର ନା ହେଲା କଣ ନା ଫର୍ମାଲ ଗ୍ରାମାର ଟିଚିଂ ଫର୍ମାଲ ଗ୍ରାମାର ଟିଚିଂ ଯୋଉଥିରେ ଗ୍ରାମାର ଟା ଡାଇରେକ୍ଟଲି କ୍ଲିୟରଲି ପିଲାଙ୍କୁ ପଢା ହବ ଯୋଉଠି ରୁଲ୍ସ ଟା ଫାଷ୍ଟ ଏକ୍ସପ୍ଲେନ କରାଯିବ ଯୋଉଠି ରୁଲ୍ସ ଟା ଫାଷ୍ଟ ଏକ୍ସପ୍ଲେନ କରାଯିବ ତାପରେ ତୁମମାନଙ୍କର ପିଲେ କଣ ହବ ପ୍ରାକ୍ଟିସ କରାଯିବ
ତ ଏଇଠି କୁଆଡୁ ଗଲା ତୁମମାନଙ୍କର ଡିଡକ୍ଟିଭ ଫର୍ମକୁ ଏଇଠି ଆପଣାଇଲା। ଆଉ ଯୋଉଠି ଗ୍ରାମାର ଟିଚିଂ ଟା କଣ ଡିଡକ୍ଟିଭ ଇନ୍ ନେଚର। ଠିକ ହେଲା। ଆମେ ରୁଲକୁ ଏକ୍ସପ୍ଲେନ କରିବା, ପିଲାଙ୍କୁ ଏକ୍ସାମ୍ପଲ୍ସ ଦବା, ପ୍ରାକ୍ଟିସ କରିବା, ଯେମିତି ଡ୍ରିଲ୍ସ ହେଇଗଲା, ଫିଲ୍ ଇନ୍ ଦ ବ୍ଲାଙ୍କ୍ସ ହେଇଗଲା, ତାପରେ ଆପ୍ଲିକେସନ ଆଡକୁ ଯିବା। ଯେମିତିକି ତୁମେ ପିଲାଙ୍କୁ ଆଗ ରୁଲ କହିଦବ, କି ମୁଁ ତୁମମାନଙ୍କୁ ଗୋଟେ ଏକ୍ସାମ୍ପଲ ଦଉଥିଲି ଡିଡକ୍ଟିଭରେ, କି ତୁମେ କହିଦବ ଆଡ ଇଡି ଟୁ ଫର୍ମ ପାଷ୍ଟ ଟେନ୍ସ। ପିଲାକୁ କହିବ, ତାପରେ ଟକ୍, ପିଲା କହିବେ ଟକ୍, ୱାଚ୍, ପିଲା କହିବେ ୱାଚ୍। ସେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା କହିପାରିବ, ଆର୍ଟିକଲ୍ସର ଏକ୍ସାମ୍ପଲ୍ସ ଦେଇପାରିବ, କହିଦବ କି ଏଇଟା ତୁମମାନେ ବସେଇବ କନସୋନାଣ୍ଟ ସାଉଣ୍ଡ, ଯୋଉ ୱାର୍ଡ ପୂର୍ବରୁ ତୁମେ କହିବ ଆନ୍ ବସେଇବ ବିଫୋର ଭାୱେଲ ସାଉଣ୍ଡ। ତ ସେ କହିବ କି ଏ ବୁକ୍, ଆନ୍ ଆପଲ୍। ତ ଏଇଟା କୁଆଡକୁ ଗଲା ତୁମମାନଙ୍କର, ନା ଏଇଟା ଗଲା ସାର୍ ଆମର ରୁଲରୁ ପ୍ରାକ୍ଟିସ ଆଡକୁ ଗଲା, ଯୋଉଟା କି ତୁମମାନଙ୍କର ଆମେ ଏକ୍ସପ୍ଲିସିଟ ଗ୍ରାମାର ଇନଷ୍ଟ୍ରକ୍ସନ ବା ଇଜିଆଇ ରେ ଷ୍ଟ୍ରକ୍ଚର, ଫର୍ମ, ରୁଲ୍ସ ଏକ୍ସପ୍ଲେନ କରୁ, ତାପରେ ପ୍ରାକ୍ଟିସ କରିଥାଉ। ତ ଏଇଟା ଗୋଟେ ଫର୍ମ ଅଫ ଟିଚର ସେଣ୍ଟର୍ଡ ଆପ୍ରୋଚ ଭିତରେ ଆସିବ ପିଲେ, ମନେ ରଖିଥିବ। ଏ ଟିଚର ସେଣ୍ଟର୍ଡ ଆପ୍ରୋଚ ଭିତରେ ଆସିବ, ଯୋଉଥିରେ ଆମେ ପୂର୍ବରୁ ଗୋଟେ ପଢିଲେ ପିଲେ କମ୍ୟୁନିକେଟିଭ ଆପ୍ରୋଚ। କମ୍ୟୁନିକେଟିଭ ଆପ୍ରୋଚ କାହା ଉପରେ ଗୁରୁତ୍ୱାରୋପ କରୁଥିଲା, ଫ୍ଲୁଏନ୍ସି ଉପରେ। କିନ୍ତୁ ଏକ୍ସପ୍ଲିସିଟ ଗ୍ରାମାର ଇନଷ୍ଟ୍ରକ୍ସନ କାହା ଉପରେ ଗୁରୁତ୍ୱାରୋପ କରୁଛି, ଆକୁରେସି ଉପରେ। ଫୋକସ ଅନ୍ ଆକୁରେସି ରାଦର ଦ୍ୟାନ ଫ୍ଲୁଏନ୍ସି। ଫ୍ଲୁଏନ୍ସି ନୁହେଁ, ଏ କାହା ଉପରେ ନା ଆକୁରେସି ବେଶୀ ଉପରେ ଗୁରୁତ୍ୱାରୋପ କରୁଛି। ଏକ୍ସପ୍ଲିସିଟ ଗ୍ରାମାର ଇନଷ୍ଟ୍ରକ୍ସନ ମୁଁ ତୁମମାନଙ୍କୁ ଏବେ କହିକି ଆସିଲି ପିଲେ, ଡାଇରେକ୍ଟ ଟିଚିଂ ଅଫ ଗ୍ରାମାର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଣ୍ଡ ଫର୍ମସ୍। ଏଟା ଗୋଟେ ଟିଚର ସେଣ୍ଟର୍ଡ ଆପ୍ରୋଚ ଭିତରେ ଆସୁଛି, ଯୋଉଥିରେ ଗ୍ରାମାର ରୁଲ୍ସ ଆଗ ପିଲାଙ୍କୁ ପଢା ଯାଉଛି, ମେମୋରାଇଜେସନ କରାଯାଉଛି, ତାପରେ ତୁମମାନଙ୍କର ପ୍ରାକ୍ଟିସ କରାଯାଉଛି। Which of these should one not to do when they are working with students who have special needs? ଧର ଚିଲଡ୍ରେନ ୱିଥ ସ୍ପେଶିଆଲ ନିଡ୍ସ ପିଲା ତୁମମାନଙ୍କ ପାଖରେ ଅଛନ୍ତି, ଯେତେବେଳେ ତୁମେ ତାଙ୍କୁ ପାଠ ପଢଉଛ, ସେତେବେଳେ ଗୁଡା ତୁମମାନଙ୍କର କରିବା ଉଚିତ ନୁହେଁ। Seek help from the district or special education experts. ହଁ, ଏକ୍ସପର୍ଟ ରିସର୍ଚ୍ଚ ପର୍ସନ ମାନଙ୍କର ଆମେ ହେଲ୍ପ ନେଇପାରିବା। Go on with the course of work without any paying any special attention to the student as they should be learning on their own. ଆମେ କିଛି ସ୍ପେଶିଆଲ ଆଟେନସନ ଦବାନି, ଯେହେତୁ ଆମେ କହିଲେ ଚିଲଡ୍ରେନ ୱିଥ ସ୍ପେଶିଆଲ ନିଡ୍ସ, ସେଇଟା ଆମକୁ ଚିନ୍ତା କରିବାକୁ ପଡିବ। ସେମାନଙ୍କର ସ୍ପେଶିଆଲ ନିଡ୍ସ ଦରକାର ପଡୁଛି, ସେଥିପାଇଁ ଆମକୁ ଇଣ୍ଡିଭିଜୁଆଲାଇଜ ଏଜୁକେସନ ପ୍ଲାନ କରିବାକୁ ପଡିବ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଡିଜାଇନ, ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ ବଦଳାଇବାକୁ ପଡିବ। ତ ଏଇଟା ତୁମମାନଙ୍କର କେବେ ହବ ନାହିଁ। ତ ଏଇଠି ଅପସନ 2 ହଉଛି ତୁମମାନଙ୍କର କରେକ୍ଟ ଆନ୍ସର। 225 ପିଲେ, Dash is a figure of speech in which a word or phrase is applied to an object or action to which it is not literally applicable. ପିଲେ ଆମେ କହୁଛେ ଗୋଟେ ୱାର୍ଡ ହଉ, ଗୋଟେ ଫ୍ରେଜ ହଉ, ଆମେ କଣ କରୁଛେ ଆପ୍ଲାଏ କରୁଛେ ଗୋଟେ ଅବଜେକ୍ଟ କିମ୍ବା ଆକ୍ସନ ଉପରେ, କିନ୍ତୁ ସେଟା ଲିଟରାଲି ଆପ୍ଲିକେବଲ ନୁହେଁ। ମୁଁ କହୁଛି ଗୋଟେ ପିଲାକୁ, ଆରେ ତୁ ପୁରା ସିଂହ ଛୁଆ, ଆଉ ମୁଁ କହୁଛି ତୁ ସିଂହ ଛୁଆ, ସେ କଣ ସିଂହ ଛୁଆ, এটা লিটারালি আপ্লিকেবল কি? এ ଚନ୍ଦ୍ରବଦନୀ, ଆମେ ଗୋଟେ ଗୀତ ବୋଲନେ, ସେ କଣ ଚନ୍ଦ୍ରବଦନୀ? ତ ଏଇଟା କଣ, ଏଇଟା ହେଲା ମେଟାଫର। ଆମେ ଏଠି ଡାଇରେକ୍ଟ କମ୍ପାରିଜନ କରୁଛେ। ଯେତେବେଳେ ଆମେ ପିଲେ ଡାଇରେକ୍ଟ କମ୍ପାରିଜନ କରିବା, ତମାନଙ୍କର ହେଇଯିବ କଣ ନା ମେଟାଫର। ଆଉ ଯଦି ଆମେ କଣ କରିବା ଲାଇକ୍ କିମ୍ବା ଆଜ ର ବ୍ୟବହାର କରିକି ତୁମେ କମ୍ପେୟାର କରୁଥିବ, ତାହେଲେ ସେଟା ତୁମମାନଙ୍କର ହେଇଯିବ କଣ ନା ସିମାଇଲ, ଯୋଉଟାକୁ ଉପମା କହୁଛ, ମେଟାଫର ଗୁଡାକୁ ତୁମେ ରୂପକ କହୁଛ। କମ୍ପାରିଜନ ୟୁଜିଂ ଲାଇକ୍ ଆଣ୍ଡ ଆଜ। ଆମେ କହୁନା କି ତା ମୁଖ ଚନ୍ଦ୍ର ପରି ଦେଖିବା ପାଇଁ, କି ହର ଫେସ୍ ଇଜ ଲାଇକ୍ ଦ ମୁନ୍। ଆରେ ହେଇ ସେ ସିଂହ ଛୁଆ ପରି। ଆମେ ଏଠି କଣ କରୁଛେ, କହୁଛେ କି ହି ଇଜ ଆଜ ବ୍ରେଭ୍ ଆଜ ଏ ଲାୟନ। ତ ଏଠି ଲାଇକ୍ और ଆଜ ବ୍ୟବହାର କରୁଛେ, ଏଟା ହେଲା ସିମ୍ବାଇଲ। ସିମ୍ବଲ ତ ମତେ ଜାଣିଥିବ ପିଲେ, କି ଯେତେବେଳେ ଗୋଟେ ଅବଜେକ୍ଟ ଗୋଟେ ଡିପର ଆଇଡିଆକୁ ବା ମିନିଂକୁ ରିପ୍ରେଜେଣ୍ଟେସନ କରୁଛି, ଯେମିତି କହିବି ତୁମମାନଙ୍କର ଡୋଭ, ଡୋଭ କାହାକୁ ରିପ୍ରେଜେଣ୍ଟେସନ କରୁଛି, ପିସ୍କୁ ରିପ୍ରେଜେଣ୍ଟେସନ କରୁଛି। ରେଡ୍, ରେଡ୍ କାହାକୁ ରିପ୍ରେଜେଣ୍ଟେସନ କରୁଛି, ତୁମମାନଙ୍କର ଡେଞ୍ଜରକୁ ରିପ୍ରେଜେଣ୍ଟେସନ କରୁଛି। ତ ସେମିତି ତୁମମାନଙ୍କର ଆଇରନି, ଆଇରନି ପିଲା ଆମେ ତାକୁ ବ୍ୟଙ୍ଗ ବୋଲି କହୁଛେ, ବିପରୀତ ଅର୍ଥ ବୋଲି କହୁଛେ। ପିଲେ ଆଇରନିଟା ଗୋଟେ ବହୁତ ଭଲ ଜିନିଷ। ତୁମେ ଯାହା କହୁଥିବ ତାର ଅପୋଜିଟ ହାପେନ ହଉଥିବ ବା ଘଟୁଥିବ। ହ୍ୱାଟ ୟୁ ସେଡ୍ ଇଜ ଅପୋଜିଟ ଟୁ ହ୍ୱାଟ ଆକ୍ଚୁଆଲି ହାପେନ। ଏଟା ହେଲା ଅପୋଜିଟ ଟୁ ହ୍ୱାଟ ହାପେନ। ଯେମିତିକି ଆମେ କହିବା ପିଲେ ଗୋଟେ ଏକ୍ସାମ୍ପଲ ନବା, ବର୍ଷା ହଉଥିବ, ତମେ କହିବ ଓ
କି ସୁନ୍ଦର ପାଗଟା ହେଇଛି, ହ୍ୱାଟ୍ ଲଭଲି ୱେଦର। ତମେ କହିବ ଗୋଟେ ଅପୋଜିଟରେ ଦେଖିବ କହିବ ଏ ପୋଲିସ ଷ୍ଟେସନ ଗେଟ୍ସ ରବ୍। ତ ଏଗୁଡ଼ା କ'ଣ ତୁମମାନଙ୍କର? ଏଇଠି ତୁମେ ବ୍ୟଙ୍ଗ ବା ବ୍ୟଙ୍ଗ ଅର୍ଥରେ ବା ବିପରୀତ ଅର୍ଥରେ ତୁମମାନଙ୍କର ଆଇରନିଟା ଆମେ ବ୍ୟବହାର କରିଥାଉ। ତ ଆଇରନି, ସିମ୍ବଲ, ସିମାଇଲ ଆଉ ମେଟାଫର। ଏ ଫିଗର ଅଫ ସ୍ପିଚ୍ ତମେ ଖାଲି ଟିକେ ଟିକେ ମନେ ରଖିଥାଅ। ଯାହା ଘଟୁଛି ତାର ବିପରୀତ ଅର୍ଥରେ କହିଲେ ଆଇରନି। ସିମ୍ବଲ ହେଲା ଗୋଟେ ଅବଜେକ୍ଟ ଯୋଉଟା ଗୋଟେ ଡିପର ମିନିଂ ଆଇଡ଼ିଆକୁ ରିପ୍ରେଜେଣ୍ଟେସନ କରୁଛି। ସିମାଇଲ ଲାଇକ୍ ଆଜ୍ର ବ୍ୟବହାର କରି କମ୍ପାରିଜନ କରାଯାଉଛି। ମେଟାଫର ଡାଇରେକ୍ଟ କମ୍ପାରିଜନ କରାଯାଉଛି, କୌଣସି ପ୍ରକାର ଲାଇକ୍ କିମ୍ବା ଆଜ୍ର ବ୍ୟବହାର କରାଯାଉ ନାହିଁ। 2026 ପ୍ଲେ M.A.K. Halliday explained dash basic functions of language in his book Exploration in the Function of Language। ପିଲେ ହାଲିଡେ କେତେଟା ଏମ୍ସ କଥା କହିଛନ୍ତି କୁହରେ ପିଲେ? ଗୋଟେ ମନେ ରଖିବା ପାଇଁ ସର୍ଟକଟ୍ ହେଲା ତୁମମାନଙ୍କର କ'ଣ ପିଲେ? IRIPHIR। ଏଇଟା ହେଲା ତାର ନିମୋନିକ୍ସଟା। ଏ କେତେଟା ଅଛି ଗଣିଦିଅ ତୁମମାନଙ୍କର? 7ଟା ପିଲେ ତୁମମାନଙ୍କର ଏକ୍ସପ୍ଲେନ୍ କରିଛନ୍ତି ଲାଙ୍ଗୁଏଜର ଫଙ୍କସନକୁ ନେଇ। ଗୋଟେ ହେଲା 7ଟା, ଏଇଠି ଗୋଟେ ଅପସନ୍ ଦେଖ ଅଛି 7ଟା। ଆଇରେ ହେଲା ପିଲେ ତୁମମାନଙ୍କର କ'ଣ ନା ଇନଷ୍ଟ୍ରୁମେଣ୍ଟାଲ ଫଙ୍କସନ। ଇନଷ୍ଟ୍ରୁମେଣ୍ଟାଲ ଫଙ୍କସନ ଦେନ୍ ତୁମମାନଙ୍କର ଏଇଟା ହେଲା ଗୋଟେ ଇନଷ୍ଟ୍ରୁମେଣ୍ଟାଲ ଫଙ୍କସନ ମାନେ କ'ଣ ପିଲେ? ଇନଷ୍ଟ୍ରୁମେଣ୍ଟ ଯେମିତିକି ଆମେ କହୁଛେ ତୁମମାନଙ୍କର ତୁମେ ତୁମର ନିଡ୍କୁ ସାଟିସ୍ଫାଇ କରିବା ପାଇଁ ଚାହୁଁଛ, ଏଇଟା ଟୁ ସାଟିସ୍ଫାଏ ନିଡ୍ ଅର୍ ଟୁ ଗେଟ୍ ଥିଙ୍ଗସ୍। ଯେମିତି ମୁଁ କହିବି ମୋତେ ପାଣି ଟିକେ ଦେଲ ପିଇବା, ଖାଇବା ଅଛି, ଆଇ ୱାଣ୍ଟ ଫୁଡ୍, ଗିଭ୍ ମି ୱାଟର। ଏଇଟା ତୁମର ଇନଷ୍ଟ୍ରୁମେଣ୍ଟାଲ ଫଙ୍କସନ ଲାଙ୍ଗୁଏଜର। ସେମିତି ଆଉ କ'ଣ ସେ କହିଛନ୍ତି ପିଲେ? 7ଟା ପା। ଆର୍ ସେକେଣ୍ଡଟା ହେଲା ତୁମମାନଙ୍କ ରେଗୁଲେଟରୀ ଫଙ୍କସନ। ରେଗୁଲେଟରୀ ଫଙ୍କସନ, ରେଗୁଲେଟରୀ ଫଙ୍କସନ ପିଲେ କ'ଣ ନା ଆମେ ଅନ୍ୟର ବିହେଭିୟରକୁ କଣ୍ଟ୍ରୋଲ କରିବା ପାଇଁ ସେ ତୁମମାନଙ୍କର ବ୍ୟବହାର କରିଥାଉ। କଣ୍ଟ୍ରୋଲ ଅଦର ବିହେଭିୟର, ଟୁ କଣ୍ଟ୍ରୋଲ ଅଦର ବିହେଭିୟର। ଯେମିତିକି ଆମେ କହୁଛେ ଷ୍ଟପ୍ ଟକିଂ, ବସି ପଡ଼, ସିଟ୍ ଡାଉନ୍। ଏଇଟା ହେଲା ତୁମଙ୍କର ରେଗୁଲେଟରୀ ଫଙ୍କସନ ଲାଙ୍ଗୁଏଜର ଗୋଟେ। ଦେନ୍ ଆସିଲା ତୁମମାନଙ୍କର ଆଇ ଇଣ୍ଟ୍ରାକ୍ସନାଲ ଫଙ୍କସନ। 3 ହେଲା ଇଣ୍ଟ୍ରାକ୍ସନାଲ ଫଙ୍କସନ। ଇଣ୍ଟ୍ରାକ୍ସନାଲ ଫଙ୍କସନ ପିଲେ କ'ଣ? ଯେତେବେଳେ ଆମେ ସୋସିଆଲ ରିଲେସନସିପକୁ ବିଲ୍ଡ କରିବାକୁ ଚାହୁଁଛେ, ମୁଁ ଆଉ ଲେଖୁନି ପିଲେ, ମନେ ରଖିଥାଅ କି ରିଲେସନସିପ କଥା ଯେତେବେଳେ ଆସିଲା, ସୋସିଆଲ ରିଲେସନସିପ କଥା ଆସିଲା, ଯେମିତିକି ମୁଁ କହୁଛି ନାଇସ୍ ଟୁ ମିଟ୍ ୟୁ କି ହାଉ ଆର୍ ୟୁ, ଏ ହେଲା ତୁମର ଇଣ୍ଟରାକ୍ସନାଲ ତୁମମାନଙ୍କର ଫଙ୍କସନ। ଦେନ୍ ପର୍ସନାଲ ଫଙ୍କସନ୍ସ, ପି ହେଲା ତୁମମାନଙ୍କର 4 ନମ୍ବର ପର୍ସନାଲ ଫଙ୍କସନ। ପର୍ସନାଲ ଫଙ୍କସନ ମାନେ କ'ଣ? ଆମର ଯୋଉ ପର୍ସନାଲ ଫିଲିଙ୍ଗସ୍ ରହିଲା, ଇମୋସନ୍ସ ରହିଲା, ସେଇ ଫିଲିଙ୍ଗସ୍ ଇମୋସନ୍ସକୁ ଆମେ କ'ଣ କରିବା? ସେୟାର କରିବା ପାଇଁ କି ମୁଁ କହୁଛି ମୋତେ ସାର୍ଙ୍କ ପେଡାଗୋଜି କ୍ଲାସ୍ ଭାରି ଭଲ ଲାଗେ, ଆଇ ଲଭ୍ ଦିସ୍, ଆଇ ଆମ୍ ହାପି। ଏଗୁଡ଼ା ହେଲା ପର୍ସନାଲ ଫଙ୍କସନ ଲାଙ୍ଗୁଏଜର। ଦେନ୍ ଆସିଲା ତୁମମାନଙ୍କର ହ୍ୟୁରିଷ୍ଟିକ୍ ଫଙ୍କସନ। ହ୍ୟୁରିଷ୍ଟିକ୍ ଫଙ୍କସନ ମାନେ ଯେତେବେଳେ ତୁମେ କିଛି କୋଶ୍ଚିନ୍ ପଚାରୁଛ, ଏକ୍ସପ୍ଲୋର କରୁଛ, ଲର୍ନ କରୁଛ, ସେଇଟା ତୁମମାନଙ୍କର ହ୍ୟୁରିଷ୍ଟିକ୍ ଫଙ୍କସନ। ଠିକ୍ ହେଲା? ଏଇଟା ପର୍ଟିକୁଲାର ଯେତେବେଳେ ତୁମେ କିଛି ଏକ୍ସପ୍ଲୋର କରୁଛ, କୋଶ୍ଚିନ୍ କିଛି ପଚାରୁଛ, ଯେମିତି କହିବ ପଚାରିବ କି ସାର୍ ହ୍ୱାଟ୍ ଇଜ୍ ଦିସ୍, ସାର୍ କହିବ ହ୍ୱାଇ ଦ ସ୍କାଇ ଇଜ୍ ବ୍ଲୁ। ଏଇଭଳିଆ ଯେତେବେଳେ ପ୍ରଶ୍ନ ପଚାରୁଛ, ଏଇଟା ହେଲା ହ୍ୟୁରିଷ୍ଟିକ୍ ଫଙ୍କସନ ତୁମମାନଙ୍କର। ତ ଆସିଲା ତୁମମାନଙ୍କର ଆଉ ରହିଲା କ'ଣ? ଆଇ ପିଲେ। ଆଇ ରହିଲା ତୁମମାନଙ୍କର 6 ନମ୍ବର ଇମାଜିନେଟିଭ୍ ଫଙ୍କସନ। ଇମାଜିନେଟିଭ୍ ଫଙ୍କସନ ମାନେ କ'ଣ? ଯୋଉଠି ତୁମେ ଷ୍ଟୋରି, ପୋଏମ୍ସ ଏଗୁଡ଼ା ସବୁ କ୍ରିଏଟ୍ କରୁଛ, ଇମାଜିନେସନ କରୁଛ, କହୁଛ ତୁମେ ୱାନ୍ସ ଅପନ୍ ଏ ଟାଇମ୍, ଗୋଟିଏ ଦିନ ଏମିତି ଥିଲା, ରାଜା ରାଜା କାହାଣୀ, ଏମିତି ତୁମେ ଯୋଉ ଇମାଜିନେସନ କରୁଛ ତୁମମାନଙ୍କର, ସେଇଟା ହେଲା ତୁମମାନଙ୍କର କ'ଣ ନା ଇମାଜିନେଟିଭ୍ ଫଙ୍କସନ। ଦେନ୍ 7 ହେଲା ତୁମମାନଙ୍କର ଆଉ ଗୋଟେ ଆର୍ ଅଛି ପିଲେ, ରିପ୍ରେଜେଣ୍ଟେସନାଲ ଫଙ୍କସନ। ରିପ୍ରେଜେଣ୍ଟେସନାଲ ମାନେ ତୁମେ ଯେତେବେଳେ କିଛି ଫ୍ୟାକ୍ଟସ୍ ଦଉଛ, କିଛି ଇନଫର୍ମେସନ ତୁମେ ପ୍ରୋଭାଇଡ କରୁଛ। ଫ୍ୟାକ୍ଟସ୍ ଯୋଉଟାକୁ ଆମେ କହୁଛେ କି ଆମ କଲେଜ ସାର୍ 10ଟା ବେଳେ ଷ୍ଟାର୍ଟ ହଉଛି, କି ସାର୍ ଆମ ସ୍କୁଲ ସାର୍ 10ଟାରେ ଷ୍ଟାର୍ଟ ହଉଛି, କି ସାର୍ ଯୋଉ ଆର୍ଥ ରହିଲା ସେ ଆର୍ଥ କ'ଣ କରୁଛି ନା ସୂର୍ଯ୍ୟର ଚତୁଃପାର୍ଶ୍ୱରେ ବା ସନ୍ର ଚତୁଃପାର୍ଶ୍ୱରେ ରୋଟେଟ୍ କରୁଛି। ଏଇଟା ତୁମମାନଙ୍କର ଫ୍ୟାକ୍ଟସ୍ ଓରିଏଣ୍ଟେଡ୍ ଆମେ କହୁଛେ। ରିପ୍ରେଜେଣ୍ଟେସନାଲ ବା ଇନଫର୍ମେଟିଭ ବି କହିପାରିବ।
7 ପିଲେ ମନେ ରଖ। ଏକ୍ଜାମ୍ପଲ୍ସ ଦେବି କହିଦେଲି, ଯଦି ପରୀକ୍ଷାରେ ପଚାରିଦେଲା କି ଏମିତି ଗୋଟେ ଅନ୍ୟର ବିହେଭିୟରକୁ କଣ୍ଟ୍ରୋଲ କରିବା ପାଇଁ କୋଉ ପ୍ରକାର ଲାଙ୍ଗୁଏଜର ଫଙ୍କସନକୁ ବ୍ୟବହାର କରିପାରିବା। ଇନଷ୍ଟ୍ରୁମେଣ୍ଟାଲ, ରେଗୁଲେଟରୀ, ପର୍ସନାଲ, ଇଣ୍ଟରାକ୍ସନାଲ, ହ୍ୟୁରିଷ୍ଟିକ, ଇମାଜିନେଟିଭ ଆଉ ତୁମମାନଙ୍କର ରିପ୍ରେଜେଣ୍ଟେସନାଲ। ଏଗୁଡ଼ା ତ ଆମେ ଶୁଣି ନଥିଲୁ। ଏଗୁଡ଼ା କଣ ଗୋଟେ ପଚାରିଲାନି ଲାଙ୍ଗୁଏଜର ଫଙ୍କସନ ଭିତରେ। ଜାଣିଥାଅ, କାମରେ ଲାଗିବ ତମମାନଙ୍କର ଯେମିତି ହେଲେ। When a teacher engages a class in role play, what are they usually assessing? ଯେତେବେଳେ ରୋଲ ପ୍ଲେ ଆମେ କହୁଛେ ଟିଚର ନିଜକୁ ଏନଗେଜ କଲେ, ଗୋଟେ କ୍ଲାସକୁ ଏନଗେଜ କରେଇଲେ ରୋଲ ପ୍ଲେରେ, ତାହେଲେ ତାହେଲେ ଟିଚର କଣ ଆସେସ କରୁଛନ୍ତି? ରୋଲ ପ୍ଲେ। ତମେ ଅଲଗା କିଛି ଭାବନି, ଏଠି ଖାଲି ଭାବ ରୋଲ ପ୍ଲେ। ରୋଲ ପ୍ଲେ ହେଲେ କଣ ହବ? ତମେ ଅନ୍ୟର କଥାକୁ ଶୁଣୁଥିବ, ନିଜେ ବି ରୋଲ ପ୍ଲେରେ କହୁଥିବ। ତ ଏଠି କଣ ହେଲା? ବୋଥ ଲିସନିଂ ଆଣ୍ଡ ସ୍ପିକିଂ କଥା ଆମେ କହିବା। ତ ଅପସନ 3 ତୁମମାନଙ୍କର କରେକ୍ଟ ଆନ୍ସର। 228 ପିଲେ, while assessing child's written work, which of the following should not be focused on? ଯେତେବେଳେ ଗୋଟେ ପିଲାର ରିଟିନ୍ ୱାର୍କକୁ ଆମେ ଆସେସ୍ କରୁଛେ, ସେ ସମୟରେ ଆମେ କାହାକୁ ଫୋକସ୍ କରିବା ନାହିଁ। ନଟ୍ ବି ଫୋକସ୍ଡ ଅନ୍ ଦେଇଛି ପିଲେ। ଫ୍ଲୁଏନ୍ସି, ପିଲା କେତେ ହାଉ ଆପ୍ରୋପ୍ରିଏଟଲି ପିଲା କେତେ ଲେଖିଛି, ରାଇଟଲି କେତେ ଲେଖିଛି ସେଟା ଦେଖିବା। କଣ୍ଟେଣ୍ଟ କେତେ କଭର କରିଛି, ଆକୁରେଟଲି କେତେ ଲେଖିଛି। କିନ୍ତୁ ସିମ୍ବଲିଜିମକୁ ଆମେ ଏତେ ଗୁରୁତ୍ୱାରୋପ କରୁ ନଥାଉ। 229 ପିଲେ, which of the following exercises focuses mainly on testing the vocabulary? ଭୋକାବୁଲାରି ଟେଷ୍ଟିଂରେ ପିଲା ଆଧରୁ କୋଉ ଏକ୍ସରସାଇଜଟା ଆମର କାମରେ ଲାଗିଥାଏ ବା ହେଲ୍ପଫୁଲ ହେଇଥାଏ? ଆମେ କହୁନେ ପିଲେ ତୁମମାନଙ୍କର ମ୍ୟାଚିଂ ଟାଇପର ଯେତେବେଳେ ପିଲା କଣ କରିବ, ସବଷ୍ଟିଟ୍ୟୁସନ ଟେବୁଲ ବ୍ୟବହାର କରିବ, ମ୍ୟାଚିଂ ବାଲା ଟେବୁଲ ବ୍ୟବହାର କରିବ, ତା ଦ୍ୱାରା କଣ ହବ, ତାର ଭୋକାବୁଲାରିର ଏନହାନ୍ସମେଣ୍ଟ ହେଇପାରିବ। ତ ମ୍ୟାଚିଂ ଦ ଫଲୋଇଂ, ଅପସନ 1 ତୁମମାନଙ୍କର କରେକ୍ଟ ଆନ୍ସର। 230 ପିଲେ, the exercise in which a child is given a text in which the every nth word is deleted and is asked to complete the text by filling in the deleted word is known as? ଆମେ ଯେତେବେଳେ ଗୋଟେ କରୁଥିଲେ ପିଲେ ତୁମମାନଙ୍କର ଥିଲା କ୍ଲୋଜର ଟାଇପ ଅଫ କ୍ୱେଶ୍ଚିନ୍, କି ଗୋଟେ ତୁମମାନଙ୍କର ୱାର୍ଡ ନଥିବ ସେଟା ତମେ ଫୁଲଫିଲ୍ କରିବ, ଫିଲ୍ ଇନ୍ ଦ ବ୍ଲାଙ୍କ୍ସ ଟାଇପ ଅଫ କ୍ୱେଶ୍ଚିନ୍ସ, କ୍ଲୋଜିଂ ଟାଇପ ଅଫ କ୍ୱେଶ୍ଚିନ୍। ତ ଏଇଟା କ୍ଲୋଜ ପ୍ରୋସିଜିଅରରେ ତୁମମାନଙ୍କର ଆସିବ। ତ ସେଟାକୁ କମ୍ପ୍ଲିଟ୍ କରିବ ବା ଫିଲ୍ କରିବ। Actually, to 231, the process of giving grades or marks for a child's work is known as? ଯେତେବେଳେ ଆମେ ଗ୍ରେଡ୍ ଦଉଛେ, ମାର୍କ ଦଉଛେ ପିଲେ ଗୋଟେ ପିଲାର, ଯେତେବେଳେ ଆମେ ତାକୁ ଆସେସ୍ କରୁଛେ, ସେତେବେଳେ ତାକୁ ଆମେ କଣ କହିବା ପିଲେ? ଇଭାଲୁଏସନ ପିଲେ। ଇଭାଲୁଏସନ ହେଲା ତୁମମାନଙ୍କର ମନେ ରଖିଥିବ, ଇଭାଲୁଏସନ ହେଲା ଭ୍ୟାଲ୍ୟୁ ଜଜମେଣ୍ଟ। ଯେତେବେଳେ ଆମେ ଡିସିସନ ନଉଛେ, ଯେତେବେଳେ ଆମେ ସାର୍ଟିଫାଏ କରୁଛେ, ଯେତେବେଳେ ଆମେ ଗ୍ରେଡ୍ ପ୍ରୋଭାଇଡ କରୁଛେ, ଯେତେବେଳେ ଆମେ ମାଷ୍ଟରୀ ଚେକ୍ କରୁଛେ, ଯେତେବେଳେ ଆମେ ଇଫେକ୍ଟିଭନେସ୍ ଦେଖୁଛେ। ଯେତେଟା ପଏଣ୍ଟ ମନେ ରଖିବ, ଭ୍ୟାଲ୍ୟୁ ଜଜମେଣ୍ଟ, ଡିସିସନ, ସାର୍ଟିଫିକେସନ, ଗ୍ରେଡ୍, ମାଷ୍ଟରୀ ଚେକ୍, ଇଫେକ୍ଟିଭନେସ୍। 232 ପିଲେ, among the following assessments, which one of these does not help in the process of learning? ଆଦରୁ କୋଉଟା ପିଲେ ଲର୍ଣ୍ଣିଂରେ ଆମକୁ ହେଲ୍ପ କରେ ନାହିଁ? ସ୍କୋଲ୍ଡିଂ ଦ ଚାଇଲ୍ଡ ପିଲେ, ପିଲାଙ୍କୁ ଗାଳି କରିବା, ଏଟା ଆମକୁ ହେଲ୍ପ କରିବ? 233 ପିଲେ, which of the following is not essential for language learning curriculum? ପିଲେ ଆଦରୁ କୋଉଟା ଗୋଟେ ଲାଙ୍ଗୁଏଜ ଲର୍ଣ୍ଣିଂ କରିକୁଲମ ବା ପାଠ୍ୟକ୍ରମ ପାଇଁ ଦରକାର ନୁହେଁ? କ୍ଲାସକୁ କଣ୍ଟେକ୍ସଚୁଆଲ କରିବା, ପ୍ରସଙ୍ଗ ଭିତ୍ତିକ କରିବା ଠିକ୍ ଅଛି, ପୃଷ୍ଠଭୂମିକୁ ଗୁରୁତ୍ୱାରୋପ କରିବା ଏଇଟା ଠିକ୍ ଅଛି, ଫଲୋଇଂ ଏଜ୍ ଆପ୍ରୋପ୍ରିଏଟ୍ ପେଡାଗୋଜି ଏଟା ବି ଠିକ୍ ଅଛି, ଆଲାଉଇଂ ଚିଲଡ୍ରେନ୍ ଟୁ ଡିସ୍କସ୍ ଟକ୍ ହ୍ୱାଇଲ୍ ପରଫର୍ମିଂ ଇଣ୍ଟରାକ୍ସନକୁ ଇମ୍ପୋର୍ଟାନ୍ସ ଦେବା, ଡିସ୍କସନକୁ ଇମ୍ପୋର୍ଟାନ୍ସ ଦେବା ଏଇଟା ଠିକ୍ ଅଛି। ନଟ୍ ଆଲାଉଇଂ ଦ ଚାଇଲ୍ଡ ଟୁ ଗେଟ୍ କ୍ରିଏଟିଭ୍ ୱିଥ୍ ଦେୟାର ଥଟ୍, ଏଠି ଆଲାଉ କରିବାନି ମାନେ ତାହେଲେ ଆମେ ଏଠି ଗୋଟେ ପ୍ରକାର ନେଗେଟିଭ କଥା କହୁଛେ। ତ ଏଇଟା ତୁମମାନଙ୍କର ପାର୍ଟ ନୁହେଁ ଲାଙ୍ଗୁଏଜ ଲର୍ଣ୍ଣିଂ କରିକୁଲମର। 234 ପିଲେ, ଦ ସ୍ମାର୍ଟ ବୋର୍ଡ ଇଜ ଏ ଟାଇପ ଅଫ ସ୍ମାର୍ଟ ବୋର୍ଡ ପିଲେ। ସେଥିରେ ଭିଡ଼ିଓ ତମେ ପ୍ଲେ କରିପାରିବ, ଅଡ଼ିଓ ପ୍ଲେ କରିପାରିବ, ତମମାନେ ଭିଜୁଆଲ ଜିନିଷ ଗୁଡ଼ାକ ପିଲାଙ୍କୁ ଦେଖେଇ ପାରିବ। ତ ଏଇଟା ତୁମମାନଙ୍କର ଭିଡ଼ିଓ ଅଡ଼ିଓ ଭିଜୁଆଲ ଏଡ୍ ତାକୁ ଆମେ କହିପାରିବା, ବା ତୁମମାନଙ୍କର ଅଡ଼ିଓ ଭିଜୁଆଲ ଏଡ୍ ତାକୁ ଆଣିପାରିବା। 235 ପିଲେ, which of the following is not a learning teaching strategy or teaching learning strategy in the case of learning English as a second language? ଆଥିରୁ କୋଉଟା ପିଲେ ଇଂଲିଶ ଲର୍ଣ୍ଣିଂର ଆମେ କହିପାରିବା ଗୋଟେ ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜି ନୁହେଁ?
कॉन्फिडेंस सेशन पिले गोटे फॉर्म ऑफ स्ट्रैटेजी आमे कहूचे जोथि आमे पिलांकर कॉन्फिडेंस बिल्ड करिबा तांको एनकरेज करिबा से माने रिस्क नेबे से माने विभिन्न प्रकार रो आमे कहि परिबा लैंग्वेज एक्विजिशन करिबा सेटा तांको हेल्पफुल हबो एटा गोटे इफेक्टिव स्ट्रैटेजी पे लैंग्वेज लर्निंग करिया पई कारण हमकु गोटे एमती सिक्योर एनवायरनमेंट क्रिएट करिया पड़िबो जोटि पिला रिस्क नबो पिला कॉन्फिडेंस बिल्ड करिबो आ लैंग्वेज एक्वायर करिबो एटा गोटे वैलिड स्ट्रैटेजी सेल्फ ऑफ प्योर करेक्शन तुम जानिଛ एटा मध्य गोटे प्रकार वैलिड स्ट्रैटेजी सेमती ट्रबल शूट सेक्शन मध्य गोटे स्ट्रैटेजी किंतु फेयर प्ले तुम मानकर एटा गोटे इंग्लिश टीचिंग लर्निंग स्ट्रैटेजी नो एटा फेयर प्ले तुम मानकर इज रिलेटेड टू योर एथिक्स रेस्पेक्टिंग रूल्स गिविंग इक्वल अपॉर्चुनिटी टू ऑल आमे स्पोर्ट्स रे कहूना पिले आमे जेतोले गेम खेलुचे कि विभिन्न प्रकार आमे स्पोर्ट्स रे होउची सेतोले कहूचे फेयर प्ले फेयर माने विथ राइट एथिक्स रेस्पेक्ट रूल्स सहित आमे खेल खेलिबा इट्स नॉट रिलेटेड टू योर इंग्लिश टीचिंग लर्निंग स्ट्रैटेजी 36 पिले among the following which one of these is a characteristics of pair work अदर कोटा गोटे पेयर वर्क पिले ऑप्शन 1 पिले तुम मनकर करेक्ट आंसर प्रिपेयरिंग लर्नर्स फॉर ग्रुप वर्क 236 पिले according to weight and a Thompson how many specific aims are there for teaching English पिले इंग्लिश टीचिंग रो केतेटा एम्स कथा मेंशन करिसेंती से माने आंसर करते आंसर चारिटा ऑप्शन 3 तुम मनकर करेक्ट आंसर पिले एटा को दीटा वे रे मध्ये कुआ जाउची गोटे वे रे कुआ होची तुम मनकर जेमती आमे कहूचे according to Thompson and Wade for specific aims of teaching कौन पिले understand spoken English to speak English understand the written English and write English ता सहित केही पिले मध्ये तांकर जो चारिटा एम्स रहला से एम्स को एमती कैटेगराइजेशन करिसेंती गोटे हला प्रैक्टिकल एम पिले इंग्लिश को केमती हम व्यवहार करबा लैंग्वेज स्किल एलएसआरडब्ल्यू केमती हम व्यवहार करबा ता ऊपर गोटे हला कल्चरल एम कल्चरल माने कल्चर लिटरेचर इंग्लिश रो थॉट सब भलो भाबरे बुझिबा आ गोटे लिटरल एम लिटरेरी एम लिटरेरी एम हेले जो तुम मानकर पोएट्री हो प्रोज हो ड्रामा हो लैंग्वेज रो ब्यूटी हो ताक भलो भाबरे एप्रिशिएट आमे करि परिबा आ गोटे तुम मानकर मोरल एम मोराल एम है कि वैल्यूज कैरेक्टर एथिक्स एगुड़ा को आम डेभलप करवा लिटरेरी रिडिंग मध्यम एटा तुम मानकर पिले कहार एटा तुम मानकर व्हाइट कर चारिटांग जो रहिला तुम मानकर एम्स सेमती थॉमसन मध्य पिले ए सेम चारिटा कहिसेंती किंतु तुम मानकर से मोराल जगह रे कोन कहिसेंती ना लिंग्विस्टिक एम 239 पिले एटा तुम डेफिनेशन हु डिफाइंड एजुकेशन गोल्स एज द डिजायर्ड गोल्स और आउटकम एट व्हिच इंस्ट्रक्शन इज एम्ड एटा पिले तुम मानकर ब्लूम्स कर गोटे डेफिनेशन तुम माने को मन रखिबो व्हिच वन of the following is not a feature of a real goals आदर कोटा गोटे वास्तव लक्ष्यर आमे कहिबा फीचर बा स्वरूप बा वैशिष्ट्य नुहे गोलटा अचीवेबल हवा दरकार हम ताको अचीव कर परछा दरकार इट शुड बी फॉर द डेवलपमेंट ऑफ द स्टूडेंट्स पिला मानकर डेवलपमेंट ओरिएंटेड हवा दरकार इट शुड बी बेस्ड ऑन साइकोलॉजिकल प्रिंसिपल को बेस करिया दरकार एटा फास्ट हेले कोन हो पिले एटा इट शुड बी फास्ट आमे कहिबा गोलटा जेतिकी समय पीरियड पर्यंत हमर हवा दरकार गोलटा पिले हमर लॉन्गिट्यूडिनल नुहे मन रखतिबो ऑब्जेक्टिव्स टा हमर होची गोलटा हला लॉन्गिट्यूडिनल आउ ऑब्जेक्टिव्स टा हला आमे कहूचे कि आमे गोटे गोल को अचीव करिया पई छोट छोट ऑब्जेक्टिव गुडा हम प्रिपरेशन करिथाउ तो एटा को आमे कहि पारन इट शुड बी फास्ट इट शुड बी फिजिबल इट शुड बी अचीवेबल इट शुड बी बेस्ड ऑन द प्रिंसिपल्स साइकोलॉजिकल प्रिंसिपल्स आमे कहि पार बहुत सारा जो प्रिंसिपल्स अछि व्हेल प्रिपेयरिंग गोल्स जेतेबेले आमे कोन करछे विभिन्न प्रकार डोमेन को मध्ये रेफर करूचे ब्लूम्स कर कॉग्निटिव डोमेन अफेक्टिव डोमेन साइकोमोटर डोमेन तो एटा ऑप्शन 4 तुम मानकर गोटे फीचर नुहे रियल गोल रो सेमांटिक्स इन लैंग्वेज इज रिलेटेड टू सेमांटिक्स टा पिले कहा सहित रिलेटेड ना सेटा लैंग्वेज रो अंडरस्टैंडिंग सहित रिलेटेड क्विकली जे पिले एटा म तुम डिस्कशन करैछि 242 फोनेटिक्स पिले कहा सहित डील करे
ନା ସାର୍ ସାଉଣ୍ଡ ସହିତ ପ୍ରୋନାଉନ୍ସିଏସନ୍ ସ୍ପେଲିଂ ଆଣ୍ଡ ସାଉଣ୍ଡସ୍। ତ ଅପସନ୍ 2 ତୁମମାନଙ୍କର କରେକ୍ଟ ଆନ୍ସର। 243 ପିଲେ which one of the following does not come under the ability to write English? ଇଂରାଜୀ ଲେଖିବାର ଆବିଲିଟି ବା ଦକ୍ଷତା ଭିତରେ ଆದರೂ କୋଉଟା ପିଲେ ଆସିବ ନାହିଁ? କରେକ୍ଟ ଭୋକାବୁଲାରୀର ବ୍ୟବହାର କରିବା, ପ୍ରପର ୱାର୍ଡର ସ୍ପେଲିଂର ସହିତ ଆମେ ରାଇଟ୍ କରିବା, ପ୍ରୋନାଉନ୍ସିଏସନ୍ ପିଲେ ପ୍ରୋନାଉନ୍ସିଂ ତୁମମାନଙ୍କର ଏଇଟା ଆସିବ, ଇଣ୍ଟୋନେସନ୍ ଆଉ ଷ୍ଟ୍ରେସ୍ ସହିତ କୋଉଠି ଆମେ ଇମ୍ପୋର୍ଟାନ୍ସ ଦେବା, କୋଉଠି ହାଇ ପିଚ୍ ଲୋ ପିଚ୍ କରିବା, ଏଗୁଡ଼ା ତୁମମାନଙ୍କର ଇଟ୍ସ ରିଲେଟେଡ୍ ଟୁ ୟୋର ସ୍ପିକିଂ ସ୍କିଲ୍ସ ନଟ୍ ରିଲେଟେଡ୍ ଟୁ ୟୋର ରାଇଟିଂ ସ୍କିଲ୍ସ ରାଇଟିଂ ଆବିଲିଟି। ତ ଅପସନ୍ 3 ତୁମମାନଙ୍କର ପିଲେ କରେକ୍ଟ ଆନ୍ସର। 244 ପିଲେ the assessment which usually takes place at the end of an academic year or at the end of a term is known as ଯେତେବେଳେ end କଥା କହିଲା end ହେଲେ କ'ଣ ପିଲେ ନା ସାର୍ end ହେଲେ ଆମର ଆସିବ ସବମିଟ୍, end ହେଲେ ଆମର ଆସିବ କ'ଣ ପିଲେ ନା ସବମିଟିଭ, ଆଉ ଫର୍ମେଟିଭ ହେଲେ କ'ଣ ନା ସାର୍ ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଆମେ କହୁଛେ। ଦେନ୍ ତୁମର ଆସିଲା ପୋର୍ଟଫୋଲିଓ ଆମେ କରିପାରିବା ପିଲେ ଏଣ୍ଡରେ ବି କରିପାରିବା, ତୁମମାନଙ୍କର ଏଇଟା ଗୋଟେ ସବମିଟିଭ ଫର୍ମ ଅଫ୍ ଆସେସମେଣ୍ଟରେ ବି ହେଇପାରିବ, ଏଇଟା ତୁମମାନଙ୍କର ଫର୍ମେଟିଭ ଫର୍ମ ଅଫ୍ ଆସେସମେଣ୍ଟରେ ବି ତୁମମାନଙ୍କର କରାଯାଇପାରିବ। ଦେନ୍ ଆଉ ତୁମମାନଙ୍କର ଆଉ ଯୋଉ ଦିଟା ପିଲେ ରହିଲା ତୁମମାନଙ୍କର କ'ଣ ନା ପ୍ଲେସମେଣ୍ଟ ଆଉ ତୁମମାନଙ୍କର ଗୋଟେ ଆସିଲା ଡାଇଗ୍ନୋଷ୍ଟିକ୍। ଏଇ ତିନିଟାରୁ ପ୍ରଶ୍ନ ପଚାରୁଛି ହିଁ ପଚାରୁଛି, ଏଥର ନ ପଚାରିଲେ ସିଡିପିରେ ତୁମମାନଙ୍କର ପଚାରିବ। ପ୍ଲେସମେଣ୍ଟ ହେଲା ଆଟ୍ ଦ ବିଗିନିଂ ଅଫ୍ ଲେସନ୍, ଆଟ୍ ଦ ବିଗିନିଂ ଅର୍ ବିଫୋର ଲେସନ୍ ଆମେ କହିପାରିବା, ଆଉ ଡାଇଗ୍ନୋଷ୍ଟିକ୍ ସେମିତି ଆଟ୍ ଦ ବିଗିନିଂ ଅର୍ ବିଫୋର ଆମେ କହିପାରିବା। 245 ରେ ଡ୍ୟାସ୍ ଇଜ୍ ଏ ଲିଙ୍ଗୁଇଷ୍ଟିକ୍ ଆକ୍ଟିଭିଟି ଇନ୍ ହ୍ୱିଚ୍ ୱାନ୍ recognizes the text and comprehend the intended meaning। टेक्स्ट को recognize କରିବା, comprehend କରିବା ତାକୁ, ଏ କାହା ଭିତରେ ପିଲା ଆସିବ? ସାର୍ ये ରିଡିଂ ଭିତରେ ତୁମମାନଙ୍କର ଆସିବ, ତ ଅପସନ୍ 1 ତୁମମାନଙ୍କର କରେକ୍ଟ ଆନ୍ସର। 246 ପିଲେ ଡ୍ୟାସ୍ is the sequence of incident or event through which an author construct a story। ଯେତେବେଳେ ଆମେ ଗୋଟେ ଷ୍ଟୋରି କନଷ୍ଟ୍ରକ୍ଟ କରୁଛେ ସେ ସିକ୍ୱେନ୍ସ ଅଫ ଇଭେଣ୍ଟସ୍ କୁ ଆମେ କ'ଣ କହୁଛେ ପିଲେ? ଷ୍ଟୋରିର କେତେଟା ଯୋଉ ପାର୍ଟସ୍ ଅଛି ତୁମମାନଙ୍କର ଥିମ୍, ସେଟିଂ, ଷ୍ଟାଇଲ, the sequence of events in a story or what happens ଯେତେବେଳେ ଚିନ୍ତା କରୁଛେ ସେଟା ତୁମମାନଙ୍କର ପ୍ଲଟ୍, ସେଟାକୁ ଆମେ ପ୍ଲଟ୍ ବୋଲି କହୁଛେ। ଆଉ ଯାହା ଅଛି ତୁମମାନଙ୍କର ଥିମ୍ ପିଲେ, ଥିମ୍ କ'ଣ? ସେଣ୍ଟ୍ରାଲ ଆଇଡିଆ ଅର୍ ମେସେଜ ଅଫ ଦ ଷ୍ଟୋରି। ସେଣ୍ଟ୍ରାଲ ଆଇଡିଆ କ'ଣ ପିଲେ? କି ଏଟା ଫ୍ରେଣ୍ଡସିପ୍ ଉପରେ ବେସ୍ କରୁଛି, ଅନେଷ୍ଟି ଉପରେ ବେସ୍ କରୁଛି, ଲଭ୍ ଉପରେ ବେସ୍ କରୁଛି, ସେଟା ହେଲା ତୁମମାନଙ୍କର ଥିମ୍। ସେଟିଂ କ'ଣ ପିଲେ? କି ଷ୍ଟୋରିଟା କୋଉଠି ପର୍ଟିକୁଲାର ହାପେନ୍ ହେଇଛି, ତ ଟାଇମ୍ ଆଣ୍ଡ ପ୍ଲେସ୍ ହୁଏ ତ ଷ୍ଟୋରି ହାପେନ୍ ଆମେ କହୁଛେ, ଆମେ କହୁନେ କି 1990 ମସିହାରେ କି ଏମିତି କହୁଛେ, ତ ଏଇଟା ହଉଛି ଟାଇମ୍ ଆଣ୍ଡ ପ୍ଲେସ୍ ଅଫ୍ ଷ୍ଟୋରି କଥା କହୁଛି। ଷ୍ଟାଇଲ ହେଲା କି ଅର୍ଥଟା କୋଉ ୱେରେ ଲେଖିଛି ସେ ଷ୍ଟୋରିଟା, ତାର ଲାଙ୍ଗୁଏଜ, ତାର ଟୋନ୍, ତାର ଟେକ୍ନିକ୍ସ, ଡାଇଲଗ୍ସ, ହ୍ୟୁମର, ଏସବୁ ତୁମମାନଙ୍କର ଷ୍ଟାଇଲ ଭିତରେ ଆସିବ। ତ ଏଇଟା ଆମର ପ୍ଲଟ୍ ହବ ପିଲେ ତୁମମାନଙ୍କର ଆନ୍ସର ମନେ ରଖିଥିବ। ପ୍ଲଟ୍ ହଉଛି କ'ଣ ନା ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଇନ୍ ଏ ଷ୍ଟୋରି। ଏଇଟା ମୁଁ କହିସାରିଲିଣି। ପ୍ଲଟ୍ ହେଲା ତୁମମାନଙ୍କର ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍, ସେଟିଂ ହେଲା ତୁମମାନଙ୍କର ଟାଇମ୍ ଆଣ୍ଡ ପ୍ଲେସ୍ ଇନ୍ ହ୍ୱିଚ୍ ଦ ଆକ୍ସନ୍ ଅର୍ ଷ୍ଟୋରି ଅକର୍ସ, ଥିମ୍ ହେଲା ତୁମମାନଙ୍କର ଅଥର୍ସର ମେସେଜ ଯୋଉଟା, କି ଯୋଉ ସେଣ୍ଟ୍ରାଲ ଆଇଡିଆ ତୁମମାନଙ୍କୁ କହିଲି ଥିମ୍ ମନେ ରଖିବ କି ସେଣ୍ଟ୍ରାଲ ଆଇଡିଆ ଅର୍ ମେସେଜ। ଦେନ୍ ତୁମଙ୍କ କ୍ୟାରେକ୍ଟର ହେଲା ଇଣ୍ଡିଭିଜୁଆଲ ଇନ୍ ଏ ଲିଟରାରୀ ୱାର୍କ, ଆଉ ନ୍ୟାରେଟର ହେଲା ଦ ପର୍ସନ ହୁ ଟେଲ୍ସ ଦ ଷ୍ଟୋରି, ଦେନ୍ ଭଏସ୍ ହେଲା ୟୁଜ୍ ଅଫ୍ ଲାଙ୍ଗୁଏଜ ଦ୍ୟାଟ୍ ହେଲ୍ପସ୍ ଦ ରିଡର ଟୁ ଅଣ୍ଡରଷ୍ଟାଣ୍ଡ ଦ ନ୍ୟାରେଟର୍ସ ପର୍ସନାଲିଟି। 247 ପିଲା ଏଇଟା ତୁମଙ୍କର ଆରଏସଟି 2023 ରେ ତୁମମାନଙ୍କୁ ପଚାରିଥିଲା ଏ ପ୍ରଶ୍ନଟା। In which of the following are the macro skills like sound, stress, rhythm and intonation involved? ଆଦରୁ କୋଉ ସ୍କିଲ୍ ରେ ପିଲେ ଆମେ କହୁଛେ ସାଉଣ୍ଡ କଥା କହିଲା ପିଲେ ଷ୍ଟ୍ରେସ୍ ଦବା, ଗୋଟେ କୋଉ ଶବ୍ଦକୁ ଇମ୍ପୋର୍ଟାନ୍ସ ଦେଇ କହିବା, ରିଦିମ୍ କଥା କହିଲା, ଇଣ୍ଟୋନେସନ୍ ହାଇ ପିଚ୍ କରିବା, ଲୋ ପିଚ୍ କରିବା କଥା କହିଲା, ଏସବୁ ସ୍ପିକିଂ ଭିତରେ ତୁମମାନଙ୍କର ଆସିବ। ତ ଅପସନ୍ ସି ତୁମମାନଙ୍କର କରେକ୍ଟ ଆନ୍ସର। 248 ପିଲେ in primary years a learner fluency, vocabulary, power of imagination and creativity can be developed through। ଯେତେବେଳେ ପ୍ରାଇମେରୀ କଥା କହୁଛେ, ପ୍ରାଇମେରୀ ଇୟର୍ସ ଅଫ୍ ଲର୍ନର୍ସ, ତ ସେ ସମୟରେ ଆମେ କେମିତି ପିଲାର ଫ୍ଲୁଏନ୍ସି ବଢିବ? ସେ ସମୟରେ ସେ ଷ୍ଟୋରି ଟେଲିଂ ମାଧ୍ୟମରେ ପ୍ରପର ୱେରେ ହେଇପାରିବ। ତ ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର। ଗପ ଶୁଣିବ, ଗପ ଶୁଣିଲା ବେଳେ ସେ ଶୁଣିବ, ତା ଦ୍ୱାରା ତାର ଇମାଜିନେସନ ହେଲା, ଭୋକାବୁଲାରୀ ହେଲା, ତାର କ୍ରିଏଟିଭିଟି ହେଲା, ତାର ଏନହାନ୍ସମେଣ୍ଟ ହବ। ପ୍ରି ରିଡିଂ ଇନଭଲ୍ଭସ୍, ପ୍ରି ରିଡିଂ ଭିତରେ କୋଉଟା ଆସିବ ଆଦରୁ? ଆମେ ମୁଁ ତମମାନଙ୍କୁ କହୁଥିଲି କି ହେଡିଙ୍ଗସ୍ ଗୁଡା ପଢିଦେଇ ପଳେଇବ, ତମେ ଖାଲି ଫାଷ୍ଟ ପାର୍ଟ ଲାଷ୍ଟ ପାର୍ଟ ପଢିଦେଇ ପଳେଇବ, ଏମିତି ପଢୁଥିଲ କୋଉଥିରେ ଟିକେ ଟିକେ।
କୋଉଥିରେ ପିଲେ ତୁମମାନଙ୍କର ଗୋଟେ ଜେନେରାଲ ଆଇडिଆ ପାଇଁ, ଗୋଟେ ମେନ୍ ଥିମ୍ ପାଇଁ, ଗୋଟେ ଓଭରଅଲ୍ ମିନିଂ ପାଇଁ, ଗୋଟେ ଓଭରଭ୍ୟୁ କରୁଛ, ଓଭରଭ୍ୟୁ ରିଡିଂରେ ଆମେ କରିଥାଉ, ତ ସ୍କିମିଂରେ ଏଇଟା ଆମେ କରିଥାଉ। ତ ଅପସନ୍ ଏ ତୁମମାନଙ୍କର କରେକ୍ଟ ଆନ୍ସର। ଦେଇଦେବି ତ ସିକ୍ୱେନ୍ସ ଅଫ୍ ଲାଙ୍ଗୁଏଜ ସ୍କିଲ୍ସ, ଲାଙ୍ଗୁଏଜ ସ୍କିଲ୍ର ସିକ୍ୱେନ୍ସ ପିଲେ ଆମେ ଏଇଟା କରିସାରିଲେଣି, ତମେ ଆରାମସେ କରିପାରିବ। ଏଲଏସ୍ ଆଡାବୁଲ ଯୋଉଠି ଥିବ ଦେଖିଦବ, listening, speaking, reading and writing. 251. The method of reading is based on the principle of a sound letter relationship. Sound letter relationship ले को method तुम मान करो आंसर करो बोले आंसर phonic method तो ऑप्शन ए तुम मान करो करेक्ट आंसर। 253 प्ले slogans or instruction used by the road on walls advertisement in the hoardings in newspapers and magazines come under which of the category ले जो advertisement गुड़ा रहला सेटा को category भितर तुम मान करो आसीबो तुमे देखिबो जो रोड रे लिखा हिथिबो वॉल रे लिखा हिथिबो न्यूज़पेपर रे मैगजीन रे आंसर कर प्ले तुमମାନଙ୍କର persuasive text ପ୍ଲେ ମୁଁ ତୁମମାନଙ୍କୁ ଯୋଉ ଟାଇପ୍ସ ଅଫ ଟେକ୍ସଟ କହୁଥିଲି କାରଣ ଏଇଥିରେ ତମକୁ ଟ୍ରାଏ କରାଯାଏ ପରସୁଏଡ୍ କରିବା ପାଇଁ କି ଗୋଟେ ତମେ ଆଡଭର୍ଟାଇଜମେଣ୍ଟ ପଢି ଗୋଟେ ପ୍ରଡକ୍ଟ କିଣିବ କି ତମେ ଗୋଟେ ସ୍ପେସିଫିକ ଆକ୍ସନ ନବ ତ ଏଇଠି ମାନେ ଗୋଟେ ଅବଜେକ୍ଟିଭ ହେଲା କଣ ନା ସେ ଆଡଭର୍ଟାଇଜମେଣ୍ଟ ଥ୍ରୁରେ କନଜ୍ୟୁମର୍ସ ମାନେ ରହିଲେ ସେମାନଙ୍କୁ ଇନଫ୍ଲୁଏନ୍ସ କରାଯିବ ସେମାନଙ୍କୁ ଏନକରେଜ କରାଯିବ ତାଙ୍କର ଡିମାଣ୍ଡକୁ ଫୁଲଫିଲ କରିବା ପାଇଁ ସେଟା ହେଲା ତମକୁ ପରସୁଏଡ୍ କରାଯିବ ସେଟା ତୁମର ପରସୁଏସିଭ ଟେକ୍ସଟ ଡେସ୍କ୍ରିପ୍ଟିଭ ଟେଷ୍ଟ ପ୍ଲେ ଏଟା କାହିଁକି ତୁମର ଡେସ୍କ୍ରିପ୍ଟିଭ ଟେଷ୍ଟ ହେଲାନି ଡେସ୍କ୍ରିପ୍ଟିଭ ଆମର କଣ ଅବଜେକ୍ଟିଭ୍ସ ଆମେ ଡିଟେଲରେ ଡେସ୍କ୍ରାଇବ କରିବା सो आडभटाइजमेंट मे भी डेस्क्रिप्टिव हो पारिबो किंतु एटी मेन काम हला जो कंज्यूमर्स मानू कोन करबा परसुएड करबा आर्गुमेंटिव एटी आर्गुमेंटेटिव पिले हबो नाही कारण एटी तुमानकर कोनोसी आर्गुमेंटेटिव बा लॉजिक बा तुमानकर एविडेंसेस रीजनिंग ता कथा हमें कहूने एक्सपोजिट एटी तुमानकर किछि हमें ऑब्जेक्टिवली किछि एटी डिफाइन करूने जेमति एनसाइक्लोपीडिया रो व्यवहार करछ रेफरेंस बुक सोटा तुमानकर एक्सपोजिट टेक्स्ट तर आछि एटा हमर ऑप्शन सी प्ले करेक्ट आंसर 253 प्ले What is the effective strategy for the teacher to correct a student's writing? ଗୋଟେ ପିଲାର ରାଇଟିଂ କୁ କରେକ୍ଟ କରିବା ପାଇଁ ଆଦ୍ରୁ କୋଉଟା ଗୋଟେ ଭଲ ଷ୍ଟ୍ରାଟେଜି ପିଲେ ଆମେ ତାଙ୍କ ପାଟର୍ନସ୍ କୁ ଲୋକେଟ କରିବା ଏରର୍ସ କୁ ଲୋକେଟ କରିବା ଏବଂ ତାଙ୍କୁ ସଜେଷ୍ଟ କରିବା ଇମ୍ପ୍ରୁଭମେଣ୍ଟ ପାଇଁ ଅପସନ ବି ତୁମମାନଙ୍କର କରେକ୍ଟ ଆନ୍ସର 254 ପିଲେ which one of the following according to NCF 2005 is not an objective of language teaching learning ଆଦ୍ରୁ କୋଉଟା ପିଲେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2005 ଅନୁସାରେ ଭାଷା ଶିକ୍ଷାର ଗୋଟେ କୋଉଟା ଲକ୍ଷ୍ୟ ଉଦ୍ଦେଶ୍ୟ ଆମେ କହିବା ନୁହେଁ ବା କୋଉଟା ଗୋଟେ ଉଦ୍ଦେଶ୍ୟ ନୁହେଁ introducing the concept of learning without too much load ठीक ଅଛି load oriented କରିବାନି exam oriented କରିବାନି giving all children easy access to quality education without any discrimination curricular practices should be alignment with secularism ପିଲେ social justice and equality ଏଇଟା ତୁମମାନଙ୍କର ଗୋଟେ ଆମେ କହିବା ଅବଜେକ୍ଟିଭ ନୁହେଁ 255 ପିଲେ vanishing mother tongue from the English classroom is the characteristics feature of ଯୋଉଥିରେ ଆମେ mother tongue translation ମୁଁ ତମମାନଙ୍କୁ କହିଥିଲି no mother tongue or no translation କୋଉ ମେଥଡରେ ପିଲେ ନା ସାର୍ ଏଇଟା ଆମର ଡାଇରେକ୍ଟ ମେଥଡରେ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର 256 What is the purpose of a continuous and comprehensive evaluation? Continuous comprehensive evaluation ର ପିଲେ purpose କଣ? To assess the level of competency achieved by the student, to know what teaching learning objectives has been achieved, to check holistic development of the learner. बहुत सारा हमर पर्पस बा उद्देश्य अछि पिलांको कंटीन्यूअसली असेस करिबा पिलांको एग्जाम रो फियर फोबिया को रिड्यूस करिबा टीचिंग लर्निंग प्रोसेस रो एग्जामिनेशन गोटे पार्ट बा पार्सल भाबरे हम कंसीडर करिबा 256 पिले द पर्पस ऑफ डायग्नोस्टिक टेस्ट इन लैंग्वेज लर्निंग इज टू प्ले डायग्नोस्टिक टेस्ट तो मन कहथि शॉर्टकट सब मन रखिबो प्रॉब्लम्स इश्यूज चैलेंजेस
किंबा एस शॉर्ट मन रखिथाओ SWOT स्ट्रेंथ अपॉर्चुनिटी वीकनेसेस स्ट्रेंथ वीकनेसेस अपॉर्चुनिटी और थ्रेट्स टू नो द गैप्स इन लर्नर्स अंडरस्टैंडिंग कौन गैप्स अच्छी कौन त्रुटि अच्छी कौन प्रोब्लेम्स अच्छी ताको भल भाव आइडेंटिफिकेशन करवा 258 which of the following is a micro skill of reading प्ले रीडिंग रा कोटा गोटे माइक्रो स्किल आंसर कर प्ले प्ले रीडिंग पचारची गोटे लैंग्वेज रो स्क्रिप्ट को आमे केमती रिकॉग्नाइज करिया तुम मानकर रिकॉग्नाइज रीडिंग हैला तुम मानकर रिसेप्टिव रिकॉग्नाइजिंग तुम सेही अनुसार प्ले भी चिंता कले आंसर करि परथांत रिसेप्टिव ठीक है प्ले स्किमिंग एंड स्कैनिंग आर रिलेटेड टू व्हिच स्किल प्ले एडा हम तुमकर कहि के आछि स्किनिंग एंड स्कैनिंग आर सॉफ्ट स्किल ऑफ रीडिंग 260 प्ले the ability to identify main ideas and supportive details in a text refers to which reading micro skill मेन आइडिया और सपोर्टिंग डिटेल्स आम गोटे टेक्स्ट रे फाइंड आउट करबा तुम मानकर काहे भितर प्ले आसीबो कंप्रेहेंडिंग तरे तुम मानकर आसीबो ऑप्शन ए तुम मानकर प्ले करेक्ट आंसर हम जतबेले गोटे जिंस को कंप्लीटली बुझिया चेष्टा करूछ अंडरस्टैंडिंग समथिंग कंप्लीटली ग्रास्पिंग इट्स फुल मीनिंग तार सपोर्टिंग डिटेल्स हो मेन आइडिया हो सेटा तुम मानकर कंप्रेहेंशन कंप्रेहेंडिंग भितर आसीबो understanding the relationship among ideas through cohesive devices is a micro skill of आमे कोन करिया पिले एडी तुम मानकर रिलेशनशिप को अंडरस्टैंड करबा कोहेसिव डिवाइसेस भितरे बा माध्यम रे तो एटा कहार गोटे आमे कहबा माइक्रो स्किल बा सॉफ्ट स्किल कहार गोटे माइक्रो स्किल माने सॉफ्ट स्किल भाबिबो पिले एडी देछि अंडरस्टैंडिंग माने तुम बुझिबो एडी रिसेप्शन कथा कहला तुम मानकर एडी तुम मानकर रिसेप्टिव स्किल कथा कहला से अनुसार तुम माइंड रे नबो कि आमे विभिन्न प्रकार कोहेसिव डिवाइसेस थ्रो रे केमती रिलेशनशिप को बुझिबा बुझुछे सेटा कहार गोटे सॉफ्ट स्किल बा माइक्रो स्किल कोहेसिव डिवाइसेस पिले कोन कोन ताको आमे कहूचे कोउडा कोहेसिव डिवाइसेस तुम मानकर ना सर जोडा को आमे कहू तुम मानकर जोड़ा कनेक्टर्स गुड़ाक लिंकिंग वर्ड्स गुड़ाक जोड़ाक ट्रांजिशन वर्ड्स गुड़ाक जोड़ाक कि तुम एंड ऑल्सो मोर हेवर फर्दर मोर बट हाउएवर एगुड़ा सब तुम मानकर कोथरे आसीबो ना कोहेसिव डिवाइसेस भितर आसीबो गोटे वर्ड और फ्रेज जोटा गोटे ग्लू भलिया काम करे गोटे लिंक भलिया काम करे सेंटेंसेस गुड़ाक आइडियाज गुड़ाक पैराग्राफ्स गुड़ाक टुगेदर करबा पई तो एटा जेतेबेले हम अंडरस्टैंडिंग कथा कहूजे सेटा तुम मानकर आसीबो का भितरे ना रीडिंग भितरे जेतेबेले ताको लेखिबा यूटिलाइजेशन करे कथा सेते तुम मानकर राइटिंग भितर आसीबो 262 cohesion and coherence in paragraphs are indicators of which macro skill देखो पिले paragraph रे जतले हमें cohesion और coherence ର କଥା कहूचे cohesion पिले कोन ना हमें ग्रामाटिकली केमिति ग्रामाटिकल एंड लेक्सिकली केमिति हमें लिंकिंग करूचे टेक्स्ट भितरे ग्रामाटिकल एंड लेक्सिकल लिंकिंग ऑफ ए टेक्स्ट सेमति कोहेरेंस कोन ना गोटे आइडिया केमिति ओवरऑल लॉजिकली केमिति फ्लो होउची ओवरऑल लॉजिकल फ्लो ऑफ आइडियाज तो हमें कहूचे सेटा कोहेरेंस सो इरा सो पार्ट कार तो मान करना राइटिंग एबिलिटी रो तो ऑप्शन सी तुम मानकर करेक्ट आंसर 263 प्ले recognize phonemes and patterns of intonation is a micro skill of तुमको सर एडी phonemes तला एटा साउंड तला स्पीकिंग भीतर आसीबो से किंतु प्रथम रेडी कोन पचारछि रिकॉग्नाइजिंग रिकॉग्नाइज माने कोन हमें रिकॉग्नाइज करबा रिसेप्शन कथा एडी कहला तो एडी रिसेप्टिव रे कथा कहला रिसेप्टिव माने कोन तमे गोटे साउंड को रिसेप्शन करलो माने सुनुचो रिसीव करूचो तमे गोटे हाई पिच लो पिच को ध्यान दउचो तो एटा कहा ऊपर ना तुम लिसनिंग सहित रिलेटेड तो मानकर passage that gives information or explains a process is called जो पैसेज रे गोटे हमको इन्फॉर्मेशन मिलुची बा हमको किछि एक्सप्रेशन करा जाउची किछि एक्सप्लेन करा जाउची तो तमे कोन कहया पिले आंसर कर पिले तु मानकर एक्सपोजिटरी टेक्स्ट बा ऑप्शन बी एबे कहि के आसली तो मान को पिले एडा सब एल्स ए स्टोरी पिले जेतले गोटे पैराग्राफ हमको गोटे स्टोरी टे बतौची तो एडा को काहि राखियो नरेशन नैरेटिव तु मानकर टेक्स्ट तो ऑप्शन ए तु मानकर करेक्ट आंसर
नेक्स्ट पिले that provides logical reasons ତମନ କହିଲେ ଯଦି logical reasons evidences ର କଥା କହିଲେ ସେଠି ତୁମାନଙ୍କର argumentative ତ ଅପସନ ବି ତୁମାନଙ୍କର କରେକ୍ଟ ଆନ୍ସର ଆଡଭର୍ଟାଇଜମେଣ୍ଟ ପିଲେ ଆଡଭର୍ଟାଇଜମେଣ୍ଟ ଆମେ ପରସୁଏଡ କରିବା ପାଇଁ ଇନଫ୍ଲୁଏନ୍ସ କରିବା ପାଇଁ ତ ଏଟା ପରସୁଏସିଭ ତୁମାନଙ୍କର ରାଇଟିଂ ଭିତରେ ଆସିବ 268 ପିଲେ newspaper article that explain current events or facts without giving opinion ପିଲେ ଯେତେବେଳେ ଗୋଟେ ନ୍ୟୁଜ ପେପର ଆର୍ଟିକଲ ମାନେ କେବଳ ଫ୍ୟାକ୍ଟସ କଥା କହୁଛି କରେଣ୍ଟ ଇଭେଣ୍ଟସ କଥା କହୁଛି ୱିଦାଉଟ୍ ଆମେ ସବଜେକ୍ଟିଭ ଓପିନିଅନ କଥା କହୁଛେ ସେ ସବଜେକ୍ଟିଭ ଓପିନିଅନ ଦଉନାହିଁ ତ ଏଟା କାହା ଭିତରେ ଆସିବ ଯେତେବେଳେ ଆମେ କହୁଛେ ପ୍ରେଜେଣ୍ଟିଂ ଇନଫର୍ମେସନ ନ୍ୟୁଟ୍ରାଲି ପ୍ରେଜେଣ୍ଟିଂ ଇନଫର୍ମେସନ ନ୍ୟୁଟ୍ରାଲି actual content जोटा ଆମେ କହୁଛେ ଲଜିକାଲ ଷ୍ଟ୍ରକ୍ଚର ଆମେ କହୁଛେ କ୍ଲିୟର କନସାଇଜ ଲାଙ୍ଗୁଏଜ ଆମେ କହୁଛେ ସେଟା ତୁମଙ୍କର କୋଉଥିରେ ଆସିବ ନା ଏକ୍ସପୋଜିଟୋରି ରାଇଟିଂ ଭିତରେ ଆସିବ ଠିକ ହେଲା ପିଲେ କିନ୍ତୁ କହ ସାର୍ କାହିଁକି ଏଟା ଡେସ୍କ୍ରିପ୍ଟିଭ ଭିତରେ ଆସିଲା ନାହିଁ ଆମେ କହୁଛେ ଗୋଟେ ଆଉ ତମକୁ ଆଉ କେତେ ଏକ୍ସାମ୍ପଲ୍ସ ଦେଇ ଦଉଛି ଏକ୍ସପୋଜିଟୋରି ଭିତରେ ତୁମମାନଙ୍କର ଆସିପାରିବ ଯେମିତି ଆମେ ଟେକ୍ସଟ ବୁକ୍ କହୁଛେ ତୁମମାନଙ୍କର ଏଇ ଯୋଉ ନ୍ୟୁଜ ଆର୍ଟିକଲ୍ସ ପ୍ଲେ ରହିଗଲା ଠିକ ହେଲା କି ଗୋଟେ ସାଇଣ୍ଟିଫିକ ଟେକ୍ନିକାଲ ରିପୋର୍ଟସ ହେଇଗଲା ସେଠି ତମେ କଣ ସବଜେକ୍ଟିଭ ଇଣ୍ଟରପ୍ରିଟେସନ କରିବ ସେଠି ଫ୍ୟାକ୍ଚୁଆଲ ଜିନିଷ ଗୁଡା ତମକୁ ଦବାକୁ ପଡିବ କିନ୍ତୁ ଡେସ୍କ୍ରିପ୍ଟିଭ କଥା ଯେତେବେଳେ କହୁଛେ ପିଲେ ଡେସ୍କ୍ରିପ୍ଟିଭ ରାଇଟିଂ କଣ ହେଲା ଏଠି ସବଜେକ୍ଟିଭ ଟୋନ ସେନ୍ସୋରି ଡିଟେଲ୍ସ ଗୁଡାକ ରହିଲା ତୁମମାନଙ୍କର କାରଣ ଏଠି ଟୋଟାଲି ତମମାନଙ୍କୁ ଭଲ ଭାବରେ ଭିଭିଡ ଗୋଟେ ସବଜେକ୍ଟିଭ ୱେରେ ଫିଲିଙ୍ଗସ ଆଉ ଇମୋସନ୍ସ କୁ ପୋର୍ଟ୍ରେ କରିବାକୁ ପଡିବ କିନ୍ତୁ ତୁମମାନଙ୍କର ଏକ୍ସପୋଜିଟରେ କେବଳ ଫ୍ୟାକ୍ଟ ଓରିଏଣ୍ଟେଡ ଆମେ କହୁଛେ ଯେମିତି କି ଆମେ ଏକ୍ସାମ୍ପଲ୍ସ ତମମାନଙ୍କ ନେଇପାରିବ କୋଉଥିରେ ନା ଡେସ୍କ୍ରିପ୍ଟିଭରେ ଗୋଟେ ପୋଏଟ୍ରି ହଉ ଗୋଟେ ଫିକ୍ସନ ହଉ ତମେ ଗୋଟେ ଜାଗାକୁ ଯାଇଛ ପିକନିକ ସେଟା ବର୍ଣ୍ଣନା କରୁଛ ହଉ ଠିକ ହେଲା ଗୋଟେ ଟ୍ରାଭେଲିଂ ବ୍ଲଗ୍ସ କରୁଛ ତାକୁ ବର୍ଣ୍ଣନା କରିବା ହଉ ଇଏ ତୁମମାନଙ୍କର ଆସିବ କୋଉଥିରେ ନା ଡେସ୍କ୍ରିପ୍ଟିଭ ରାଇଟିଂସ ଭିତରେ ଯୋଉଟା କି ଓପନ ସବଜେକ୍ଟିଭ ଆମେ କହୁଛେ ସେନ୍ସୋରି ଏକ୍ସପିରିଏନ୍ସକୁ ତମେ ସେୟାର କରୁଛ ଏଇଠି ତମକୁ ପଚାରା ପିଲେ A travelogue describing the beauty of a hill station is an example of ମୁଁ କହୁଥିଲି ତୁମମାନଙ୍କୁ ଏକ୍ସାମ୍ପଲ୍ସ ଭିତରେ ଜର୍ନାଲ ଡାଇରୀ ଏଣ୍ଟ୍ରିଜ ଗୁଡାକ ଯୋଉଟା ତୁମମାନଙ୍କର ରହିଲା ଟ୍ରାଭେଲ ଡେସ୍କ୍ରିପସନ୍ସ ଗୁଡା ରହିଲା ବ୍ଲଗ୍ସ ଗୁଡାକ ରହିଲା ତୁମମାନଙ୍କର ନ୍ୟାରେଟିଭ ରାଇଟିଂ ଗୁଡାକ ରହିଲା ତୁମମାନଙ୍କର ଡେସ୍କ୍ରିପ୍ଟିଭ ଟେକ୍ସଟ ଭିତରେ ଆସିବ In the grammar translation method, the main emphasis is on ପିଲେ ଏକ୍ସପ୍ଲେନ କରିଛି ତମମାନଙ୍କୁ ଗ୍ରାମାର ଟ୍ରାନ୍ସଲେସନ ମେଥଡ କୁହ ପିଲେ କାହା ଉପରେ ଆମେ ଏମ୍ଫାସିସ ଦେଇଥାଉ କାହାକୁ ନେଗ୍ଲେକ୍ଟ କରିଥାଉ ତମମାନେ ମତେ କହିଲ ସାର୍ ଲିସନିଂ ଆଉ ସ୍ପିକିଂକୁ ଆମେ ନେଗ୍ଲେକ୍ଟ କରିଥାଉ ଲିସନିଂ ଆଣ୍ଡ ସ୍ପିକିଂ ଯଦି ଲିସନିଂ ସ୍ପିକିଂକୁ ନେଗ୍ଲେକ୍ଟ କରିଥାଉ ତାହେଲେ ଗୁରୁତ୍ୱ କାହାକୁ ଦେଇଥାଉ ନା ସାର୍ ରିଡିଂ ଆଉ ରାଇଟିଂ डायरेक्ट मेथड एम्फासाइजेस डायरेक्ट मेथड काहाକୁ ଗୁରୁତ୍ୱାରୋପ କରେ ନା ୟୁଜ ଅଫ ହ୍ୱାଟ ମଦର ଟଙ୍ଗ ଡାଇରେକ୍ଟ ମେଥଡ ବିଲକୁଲ ମଦର ଟଙ୍ଗର ବ୍ୟବହାର କରିବା କଥା କହିବ ନାହିଁ ଟ୍ରାନ୍ସଲେସନ କଥା କହିବ ନାହିଁ ନା ଟାର୍ଗେଟ ଲାଙ୍ଗୁଏଜ କି L2 ବା ଟାର୍ଗେଟ ଲାଙ୍ଗୁଏଜରେ ଆମେ ଡାଇରେକ୍ଟ ପିଲାଙ୍କୁ ଟିଚ୍ କରିବା ପଢେଇବା 272 ପିଲେ ଦ ଅଡିଓ ଲିଙ୍ଗୁଆଲ ମେଥଡ ଫୋକସେସ୍ मेनली ऑन ଅଡିଓ ଲିଙ୍ଗୁଆଲ ମେଥଡ ପିଲେ କାହା ଉପରେ ଫୋକସ କରେ ଡ୍ରିଲ ପାଟର୍ନ ପ୍ରାକ୍ଟିସ ରିପିଟେସନ ବିହେଭିୟରିଜିମ ଗୋଟେ ଆପ୍ରୋଚ କୁ ଫଲୋ କରୁଥିବା ଗୋଟେ ପ୍ରକାର ମେଥଡ ଆମେ କହିବା ଅପସନ ଡି ତୁମମାନଙ୍କର କରେକ୍ଟ ଆନ୍ସର ପାଟର୍ନ ପ୍ରାକ୍ଟିସ ଡ୍ରିଲ ରିପିଟେସନ कम्युनिकेटिव अप्रोच पिले एबे ही तमनकु बुझेई के आसिली काहाकु प्रायोरिटाइज करे पिले काहाकु इंपोर्टेंस दिए कम्युनिकेटिव अप्रोच नॉट एक्यूरेसी ओरिएंटेड नुहे एला फ्लुएंसी ओरिएंटेड ये गिव इंपोर्टेंस टू फ्लुएंसी एंड मीनिंग रादर देन एक्यूरेसी लैंग्वेज लर्निंग इज हैबिट फॉर्मेशन दिस आइडिया इज सेंट्रल टू कोउथरे पिले हमें हैबिट फॉर्मेशन को थाबा को मेथड हमें हैबिट फॉर्मेशन को बेसी इंपोर्टेंस दोचे कहिलो देखिया ना सर हमें ऑप्शन डी तो तुमମାନଙ୍କର करेक्ट आंसर ऑडियो लिंगुअल मेथड एबे तुमମାନଙ୍କୁ कहि आसिली ड्रिल हैबिटेशन पैटर्न इन व्हिच मेथड इज ग्रामर टॉट इंडक्टिवली को मेथड रे ग्रामर टा पिले इंडक्टिवली पढ़ा हुए कहले रे पिले सर हमें डायरेक्ट मेथड रे ग्रामर को इंडक्टिवली पढ़ाऊ किंतु ग्रामर ट्रांसलेशन ऑडियो लिंगुअल स्ट्रक्चरल एथरे तुमମାନଙ୍କର ग्रामर टा डिडक्टिवली आगे रूल्स पढ़ा हबो तापर तुमको एग्जांपल्स को आजिबो किंतु एठी तुमनको आको एग्जांपल्स लाइव सिचुएशन रियल लाइफ कॉन्टेक्स्ट तापर तुमनको रूल्स वाडू मानेबे
260 276 play. The structural approach is mainly concerned with structural approach କାହାକୁ pattern structure କୁ ବେଶୀ importance ଦବ learning sentence pattern ତ option D ତୁମମାନଙ୍କର correct answer. In which method is the teacher a facilitator rather than a controller? ଆଧର କୋଉଥିରେ ବି ଟିଚର ଆମ ଗୋଟେ ଫାସିଲିଟେଟର ମୁଁ ତମକୁ ଏଇ ମେଥଡ ଗୁଡା ସବୁ ଯାକ ଏକ୍ସଟେନସନ କଲା ବେଳେ କହିଦେଇଛି କି ଟିଚର ରୋଲ କଣ ଆନ୍ସର କରିବେ ପିଲେ ତୁମମାନଙ୍କର ଅପସନ ସି ହଉଛି କରେକ୍ଟ ଆନ୍ସର ପିଲେ କମ୍ୟୁନିକେଟିଭ ଆପ୍ରୋଚରେ ଟିଚର ଆଜି ଫାସିଲିଟେଟର ଭଳିଆ କାମ କରିଥାନ୍ତି 278 ପିଲେ which approach emphasizes language is primarily a speech ପିଲେ କୋଉ ଆପ୍ରୋଚ ଟା ନା ଷ୍ଟ୍ରକ୍ଚରାଲ ଆପ୍ରୋଚ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର 279 डायरेक्ट मेथड डिस्करेजेस डायरेक्ट मेथड काहा को डिस्करेज करे ना ट्रांसलेशन को डिस्करेज करे यूज ऑफ मदर टंग मातृभाषार व्यवहार को डिस्करेज करे द सिचुएशनल लैंग्वेज टीचिंग अप्रोच फोकसेस ऑन सिचुएशनल लैंग्वेज टीचिंग अप्रोच फिर ओरल अप्रोच जोटा हमें कहूचे से काहा पर बेसी फोकस करिथाए से कहूची स्पोकन लैंग्वेज ऊपर हमें प्रायोरिटाइज दवा बिफोर रीडिंग एंड राइटिंग टीचिंग थ्रो रियल लाइफ कॉन्टेक्स्ट कथा हमें कहूचे रियल लाइफ कॉन्टेक्स्ट मार्केट हेगला तुमको क्लासरूम हेगला होम हेगला आ ऊपर बेसी इंपोर्टेंस दोची कि लर्निंग टा बा लैंग्वेज टा कोड पढ़ा गले ना रियल लाइफ सिचुएशन रे पढ़ा गले रियल लाइफ कॉन्टेक्स्ट रे पढ़ा गले प्रॉपर हे परिबो रियल लाइफ कथा जे कहूची माने से माने कोथे ग्रामर टा केमती एग्जांपल्स रु आरंभ होवा दरकार तो ग्रामर मन रखिथिबो एठी कोन ना इंडक्टिवली इंडक्टिवली पिलांको पढ़ा जिवो रियल लाइफ सिचुएशन रे पिलांको पढ़ा जिवो जोथरे कि स्पोकन लैंग्वेज तुमनकर माने प्रायोरिटाइज दोचंती spoken language rather than reading and writing. 281 play. Language learning should be similar to the process of fast language acquisition. These principles belong to language learning टा हमर fast language जेमते हम acquire करूची जेमते कि हमर ओडिया fast language जेमते acquire करूची सेमते हम language learning कला बेले other language को सेमते learn करिया दरकार. This is the part of natural approach हमें कहूचे naturally हमें learn करिया दरकार. 282 play. The structural approach views language as language होची गोटे कोन ना pattern or structure a system of structure option B तुमनकर correct answer. एक्लेक्टिक अप्रोच पिले एक्लेक्टिक माने एटा मिक्सिंग हमें कहूचे इंटीग्रेशन हमें कहूचे हमें एटी मिक्स करबा डिफरेंट मेथड्स as per the needs of the students mixing different methods as needed mixing integrating 284 पिले एटी आंसर मेंशन है द नेचुरल अप्रोच वाज प्रपोज्ड बाय मन रखियो तो माने 285 ऑडियो लिंगुअल मेथड इज बेस्ड ऑन व्हिच थ्योरी ऑफ लर्निंग पिले ऑडियो लिंगुअल मेथड टा को थ्योरी को बेस करी तुम मानकर ऑडियो लिंगुअल पैटर्न प्रैक्टिस habit formation एगुडा सब कोथरे पिले बेसी थाए तो मानकर ना सर बिहेवियरिज्म रे बिहेवियरिस्टिक ऑप्शन डी तो मानकर करेक्ट आंसर द नेशनल एजुकेशन पॉलिसी एनईपी 2020 प्रमोट्स कौन प्रमोट करछि पिले सिंगल लैंग्वेज को ना खाली इंग्लिश को ना ट्रांसलेशन बेस्ड एजुकेशन ना सर मल्टीलिंगुअल एजुकेशन को यूज ऑफ मल्टीपल लैंग्वेज द बाइलिंगुअल मेथड वाज डेवलप्ड बाय बाइलिंगुअल मेथड पिले के डेवलप करिसंती ना सीजे डॉटसन फोकस ऑफ द मल्टी स्किल अप्रोच पिले मल्टी स्किल कथा कहला मु तो मानु कहितली जेतबेले हमें मल्टीपल स्किल अर्थात एलएस आरडब्ल्यू कथा कहूचे मल्टी स्किल अप्रोच मल्टीलिंगुअल अप्रोच जेतबेले मल्टीपल लैंग्वेज कथा कहूचे जेतबेले मल्टीलिंगुअल तबे मल्टीपल स्किल जेमती लिसनिंग स्पीकिंग रीडिंग राइटिंग कथा कहूचे सेटाला मल्टी स्किल अप्रोच एटी हमें इंटीग्रेशन करबा स्किल्स फॉर रियल कम्युनिकेशन तो ऑप्शन ए तुमनकर करेक्ट आंसर कंपोजिशन पिले जो कंपोजिशन कहते प्री कंपोजिशन और गाइडेड कंपोजिशन फ्री कंपोजिशन रे हम कोन कहते पिले सेठी फ्रीडम मिलिबो तुम मानकू कौन प्रकार इंस्ट्रक्शन इमेज गुडा किसी प्रोवाइड करा जिवनी कि ए अनुसार तुम लिखियो तुम जेतले एडवांस लर्नर हे जेतले तुमको फ्री कंपोजिशन रो चांसेस मिलिबो किंतु गाइडेड कंपोजिशन तुम जेतले प्राइमरी लेवल थिबो तुम बिगिनर लेवल रे थिबो तुमको गाइडेड कंपोजिशन रो कथा कुहा जिवो तो गाइडेड कंपोजिशन कोन कर पिले आमे फॉलो करू गोटे मॉडल गोटे फ्रेमवर्क किबा गोटे इमेज गोटे पिक्चर ताको फॉलो कर लिखताओ
फ्री कंपोजिशन इज सुइटेबल फॉर प्ले फ्री कंपोजिशन टा को मान को अधिक सुइटेबल बा आमे कहि परिबा सठिक ना सर जो माने एडवांस लर्नर थिबे हायर लेवल थिबे से मान को फ्री कंपोजिशन देले से माने आराम से लिखि परिबे किंतु जो माने बिगिनर्स थिबे जो माने प्राइमरी लेवल थिबे जो माने जानि नथिबे बेसी किछि से मान को आमे कोन करिबा से मान को पय हमर कोन हो एप्रोप्रिएट सर गाइडेड कंपोजिशन 291 पिले द फ्री इमिटेशन मेथड इज यूज्ड व्हेन पिले केतळे आमे फ्री इमिटेशन मेथड को व्यवहार करथाउ चिल्ड्रेन ट्रेस लेटर्स ऑन डॉटेड लाइंस पिले डॉटेड लाइन से जेतବେଳେ ପିଲା ଟ୍ରେସ୍ କରୁଥିବ ମଡେଇକି ଲେଖିବ ତାକୁ ମୁଁ ତାଙ୍କୁ କଣ କହିଥିଲି ଗୋଟେ କୋଉ ମେଥଡ କୁହାଯାଏ ନା ଟ୍ରେସିଂ ମେଥଡ ଏଟା ହେଲା ତୁମମାନଙ୍କର ଟ୍ରେସିଂ ମେଥଡ ଚିଲଡ୍ରେନ୍ ରାଇଟ୍ ଆଫ୍ଟର ସିଇଂ ଏ ମଡେଲ ୱାର୍ଡ ଏଇଟା ତୁମମାନଙ୍କର ଆସିଗଲା କଣ ନା ଫ୍ରି ଇମିଟେସନ ମେଥଡ ଚିଲଡ୍ରେନ୍ ଜଏନ୍ ଉଡେନ୍ ପିସେସ୍ ଏଇଟା ବି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା ପିଲେ ଏଇଟା ତୁମମାନଙ୍କର କାହା ଭିତରେ ଆସିବ ନା ସାର୍ କିଣ୍ଡର ଗାର୍ଡେନ ଭିତରେ ଆସିବ ଆକ୍ଟିଭିଟି ମାଧ୍ୟମରେ ପ୍ଲେ ୱେ ମାଧ୍ୟମରେ ତୁମମାନଙ୍କର କିଣ୍ଡର ଗାର୍ଡେନ ମେଥଡ ବୁଝିଲେ ତ ଚିଲଡ୍ରେନ୍ ଟ୍ରେସ୍ ଲେଟର୍ସ ଅନ୍ ଡଟେଡ୍ ଲାଇନ୍ସ ହେଲେ ଟ୍ରେସିଂ ମେଥଡ ରାଇଟିଂ ଆଫ୍ଟର ସିଇଂ ସମଥିଙ୍ଗ ସେଟା ହେଲା ତୁମମାନଙ୍କର ଇମିଟେସନ ମେଥଡ ଦେନ୍ ଆମେ କହୁଛେ ଜଏନ୍ ଉଡେନ୍ ପିସେସ୍ ଆକ୍ଟିଭିଟି ହେଲା ତୁମମାନଙ୍କର କିଣ୍ଡର ଗାର୍ଡେନ ମେଥଡ ସ୍ୟାଣ୍ଡ ଟ୍ରେ ମେଥଡ ପିଲେ କେତେବେଳେ ବ୍ୟବହାର କରାଯାଏ କାହିଁକି ବ୍ୟବହାର କରାଯାଏ ସ୍ୟାଣ୍ଡ ଟ୍ରେ ମେଥଡ ଆନ୍ସର କରିବେ ଏଟା ଗୋଟେ ମଲ୍ଟି ସେନ୍ସୋରି ଆକ୍ଟିଭିଟି ବା ଆକ୍ଟିଭିଟି ବେସ୍ ଟେକ୍ନିକ୍ ଆମେ କହିଥାଉ ଏଇଟା ହେଲା ଗୋଟେ ଆକ୍ଟିଭିଟି ବେସ୍ଡ ଟିଚିଂ ଯୋଉଥିରେ ସ୍ୟାଣ୍ଡ ର ଆମେ କହୁଛେ କଣ ପିଲେ ଟ୍ରେ ଗୋଟେ ସ୍ୟାଣ୍ଡ ର ଟ୍ରେ ଥିବ ସେଇ ଟ୍ରେରେ ତୁମର ବାଲି ଥିବ ସେଇଥିରେ ତୁମମାନେ ହାତରେ ଲେଖିବ ଠିକ ହେଲା ଲେଟର ୱାର୍ଡସ୍ ତମ ଫିଙ୍ଗର୍ସ ମାଧ୍ୟମରେ ତମେ ତାକୁ ଲେଖିବ ଷ୍ଟିକ୍ସ ହଉ ଷ୍ଟିକ୍ ମାଧ୍ୟମରେ ବ୍ୟବହାର କରିପାରିବ ତୁମମାନଙ୍କର ହାତ ଆଙ୍ଗୁଠିରେ ବ୍ୟବହାର କରିପାରିବ ଆ ଦ୍ୱାରା ତମର କଣ ହବ ସ୍ପେଲିଂ କରେକ୍ଟ ହବ ହ୍ୟାଣ୍ଡ ରାଇଟିଂ ବଢିବ ୱାର୍ଡ ଫର୍ମେସନ ତମେ କରିପାରିବ ଏଇଟା ତମମାନଙ୍କର ରାଇଟିଂ ସ୍କିଲ ର ଏନହାନ୍ସମେଣ୍ଟ କରିବ ଡେଭଲପିଂ ରାଇଟିଂ ସ୍କିଲ ଏ କାଇନେସ୍ଥେଟିକ୍ ଲର୍ଣ୍ଣିଂକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରିବ ଲର୍ଣ୍ଣିଂ ବାଇ ଡୁଇଂ ଯୋଉଟାକୁ ଆମେ କହୁଛେ ଇନ୍ ଦ ସ୍ୟାଣ୍ଡ ଟ୍ରେ ମେଥଡ ଲର୍ନର୍ସ ସ୍ୟାଣ୍ଡ ଟ୍ରେ ମେଥଡ ଲର୍ନର୍ସ କଣ କରନ୍ତି ନା ସ୍ୟାଣ୍ଡ ର ୟୁଜ କରିକି ବା ସ୍ୟାଣ୍ଡ ରେ କଣ କରନ୍ତି ଫିଙ୍ଗର୍ସ ରେ ସେମାନେ ଲେଟର ଫର୍ମେସନ କରନ୍ତି ବା ଲେଟର କୁ ଲେଖନ୍ତି ଅପସନ ବି ତୁମମାନଙ୍କର କରେକ୍ଟ ଆନ୍ସର which is the correct order of learning writing skill ଲର୍ନ କରିବା ପାଇଁ କରେକ୍ଟ ସିକ୍ୱେନ୍ସ କଣ ପ୍ରଥମେ ଡଟ ଡଟ ଥିବ ସବୁ ଧ ଥିବ ଡଟ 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 ପିଲା ତାକୁ ମଡେଇବ ଟ୍ରେସିଂ କରିବ ପ୍ରଥମେ ତାପରେ କପି କରିବ ତାପରେ ଫ୍ରି ରାଇଟିଂ ତ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର the kindergarten method of writing is closely related to kindergarten activity oriented method जोड़ो ଆମେ କହୁଛେ play way based method ଆମେ କହୁଛେ ତ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର 296 ଟା ପିଲା ଆନ୍ସର କ୍ଲିକ୍ ହେଇଯାଇଛି 296 ଦ ଟ୍ରେସିଂ ମେଥଡ ଇଜ ମେନଲି ୟୁଜ ଟୁ ଟିଚ୍ ଟ୍ରେସିଂ ମେଥଡ ପିଲେ ଆମେ ଯେତେବେଳେ କହୁନଥିଲି ତମମାନଙ୍କୁ ଟ୍ରେସିଂ ମେଥଡ ରାଇଟିଂ ସ୍କିଲ୍ ଚାହୁଁଛେ ଏନହାନ୍ସମେଣ୍ଟ କରିବା ପାଇଁ ଡଟେଡ୍ ରେ ସବୁ ଥାଏ ସେ ଡଟେଡ୍ ରେ ପିଲାକୁ କହିଥାଉ ତାକୁ ତୁ ଟ୍ରେସ୍ କରିବା ପାଇଁ ସେ ପିଲା ତାକୁ କଣ କରିବ ଓଡ଼ିଆରେ ଶୁଦ୍ଧ ଓଡ଼ିଆରେ କହିଲେ ତାକୁ ମଡେଇକି ସେ ଯେତେବେଳେ ସେ ଲେଖିବ ଏମିତି ମଡେଇକି ଲେଖା ଅଭ୍ୟାସ କରେ ଯୋଉଟା ତମେ ଦେଖିଥିବ ସେଟା ହେଲା ତମର ରାଇଟିଂ ସ୍କିଲ୍ ଏନହାନ୍ସମେଣ୍ଟ ପାଇଁ ଇନ୍ ଦ ଟ୍ରେସିଂ ମେଥଡ ଲର୍ନର୍ସ ଟ୍ରେସିଂ ମେଥଡ ଲର୍ନର କଣ କରେ ପିଲେ ନା ଡଟେଡ୍ ଲେଟର୍ସ ବା ଆଉଟଲାଇନ୍ସ ଥିବ ତାକୁ ଟ୍ରେସ୍ କରିବ ତାକୁ ମଡେଇବ ତ ଅପସନ ଡି ତୁମମାନଙ୍କର କରେକ୍ଟ ଆନ୍ସର ଦ ଟ୍ରେସିଂ ମେଥଡ ଇଜ ମୋଷ୍ଟ ସୁଇଟେବଲ ଫର କୋଉମାନଙ୍କ ପାଇଁ ଟ୍ରେସିଂ ମେଥଡ ଦରକାର ତମମାନଙ୍କ ପାଇଁ ଦରକାର ଏବେ ତମେ ଏବେ ମଡେଇବ ସେଗୁଡା ସବୁ ଯେତେବେଳେ ଆମେ ଆଲଫାବେଟ୍ସ ବା ନ୍ୟୁମେରାଲ୍ସ ପଢୁଛେ ଯେତେବେଳେ ଷ୍ଟାର୍ଟିଂ କରୁଛେ ପ୍ରାଇମର ବିଗନର୍ସ ମାନଙ୍କ ପାଇଁ ସେଟା ଆପ୍ରୋପ୍ରିଏଟ ତ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର 299 ଦ ଟ୍ରେସିଂ ମେଥଡ ବିଲଙ୍ଗସ୍ ଟୁ ହ୍ୱିଚ୍ ଷ୍ଟେଜ ଅଫ ରାଇଟିଂ ଡେଭଲପମେଣ୍ଟ ଟ୍ରେସିଂ ମେଥଡଟା କୋଉ ଷ୍ଟେଜରେ ପ୍ଲେଟା ଆସିବ এটা ଷ୍ଟାର୍ଟିଂ ପ୍ରି ରାଇଟିଂ ଷ୍ଟେଜ ଆମେ କହୁଛେ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର 300 ପିଲେ listening for specific information is called ଆମକୁ କିଛି ସ୍ପେସିଫିକ ଇନଫର୍ମେସନ ଦରକାର ତାହେଲେ ଆମେ କଣ କୁଆଡେ ଯିବା ପିଲେ ଆନ୍ସର କରିବେ ପିଲେ
ନା ସାର୍ ଆମେ ଇଣ୍ଟେନ୍ସିଭ୍ ଲିସନିଂକୁ ଯିବା କାରଣ ସ୍ପେସିଫିକ୍ ଇନଫର୍ମେସନ୍ ଦରକାର ଯେତେବେଳେ ଆମେ କିଛି ପଜିଟିଭ୍ ନେଗେଟିଭ୍ ସାଇଡ୍ସ ଦେଖୁଛେ ଜଜମେଣ୍ଟ ଦଉଛେ ତାହେଲେ କ୍ରିଟିକାଲ ଲିସନିଂ କଥା ଆମେ କହିବା ଓଭରଅଲ୍ ଜିସ୍ଟା ଦରକାର ତାହେଲେ ହେଲା ଗ୍ଲୋବାଲ ଲିସନିଂ ରିଫ୍ଲେକ୍ଟିଭ୍ ଯେତେବେଳେ ଆମେ ଆମର ଓପିନିଅନଟା ଦଉଛେ ଯେତେବେଳେ ଆମେ ଗୋଟେ ଜିନିଷକୁ ଜଜ୍ କରୁଛେ ଯେତେବେଳେ ଆମେ ତାର ପଜିଟିଭ୍ ସାଇଡ୍ସ ବା ନେଗେଟିଭ୍ ସାଇଡ୍ସ ଦେଖୁଛେ ସେଇଟା ମଧ୍ୟ ତୁମମାନଙ୍କର ରିଫ୍ଲେକ୍ଟିଭ୍ ଲିସନିଂ ଭିତରେ ଆସିବ listening for pleasure or enjoyment is known as ଯେତେବେଳେ listening ଟା pleasure oriented enjoyment oriented happiness oriented joy oriented ଗୋଟେ ଗପ ବହି ପଢିଦବା ଟିକେ ଭଲ ଲାଗିବ ଏଟା ଏକ୍ସଟେନ୍ସିଭ ରିଡିଂ ଭିତରେ ତୁମମାନଙ୍କର ଆସିବ listen to evaluate ଏଠି evaluation ଆସିଲା opinion କୁ ଆମେ evaluate କରିବା ତାହେଲେ କୋଉ ପ୍ରକାର listening ପଲେ ଏଠି evaluation judgment ଦବା ଏଠି ଆମେ ତ ଏଠି critical listening ଭିତରେ ଆସିବ ତୁମମାନଙ୍କର listening to the news or lectures to get the gist বা ଓଭରଅଲ୍ ଓଭରଭ୍ୟୁ ଆମକୁ ଗୋଟେ ଦରକାର ଓଭରଅଲ୍ ମିନିଂ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଆମକୁ ଦରକାର ସେଟା ହେଲା ଗ୍ଲୋବାଲ ଲିସନିଂ ତମମାନଙ୍କୁ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ବା ଜିଷ୍ଟ ଦରକାର ଆମକୁ listening to judge ଏଇଠି ଆମେ ଜଜମେଣ୍ଟ ପ୍ରୋଭାଇଡ କରିବା ଦ ଟ୍ରୁଥ ଅର ଲଜିକ ଅଫ ହ୍ୱାଟ ଇଟ୍ ଇଜ ସେଡ୍ ଏଟା କାହା ଭିତରେ ଆସିବ ପିଲେ ତୁମମାନଙ୍କର ଏଠି ତୁମମାନଙ୍କର ଜଜମେଣ୍ଟାଲ ତୁମମାନଙ୍କୁ କହୁଥିଲି ନା ଏବେ କ୍ରିଟିକାଲ ଲିସନିଂ ଭିତରେ ଆସିବ କାଜୁଆଲ ଲିସନିଂ ହେଲା ତୁମମାନଙ୍କର ଇନଆକ୍ଟିଭ ଲିସନିଂ ଯୋଉଟା ତୁମମାନେ କହୁଛ listening that aims at grasping the central idea rather than the details ଆମକୁ central idea ଟା ଦରକାର central idea ବା general idea ଟା ଆମକୁ ଦରକାର ଏଟା ତୁମମାନଙ୍କୁ କାହା ଭିତରେ ଆସିବ ପିଲେ ନା ସାର୍ ଗ୍ଲୋବାଲ ଲିସନିଂ ଭିତରେ ଜିଷ୍ଟ ଟା ଦରକାର ସେଣ୍ଟ୍ରାଲ ଆଇଡିଆ ସେଣ୍ଟ୍ରାଲ ଥିମ୍ ଟା ଦରକାର listening to the speaker's emotions and feelings is known as ତାର ଇମୋସନ୍ସ ଫିଲିଙ୍ଗସ୍ ଟାକୁ ଆମେ ଟ୍ରାଏ କରୁଛେ ଜଣେ କହୁଛି ତା ଇମୋସନ୍ସ ଫିଲିଙ୍ଗସ୍ ଟା ଟ୍ରାଏ କରୁଛେ ଆମେ ଭଲ ଭାବରେ ଅନୁଧ୍ୟାନ କରିବା ପାଇଁ ହେଲା ଏମ୍ପାଥେଟିକାଲ ଲିସନିଂ ଏମ୍ପାଥି ଆମେ କହୁଛେ ପରାନୁଭୂତି listening without any particular purpose just for relaxation ଆମେ ତାକୁ କହୁଛେ ପ୍ୟାସିଭ ଲିସନିଂ ବୋଲି କହୁଛେ କାଜୁଆଲ ଲିସନିଂ ଲୋକ ଆମେ କହୁଛେ ଏଠି କିଛି ପର୍ପୋଜ ନାହିଁ ରିଲାକ୍ସେସନ କାଜୁଆଲ ଲିସନିଂ କରୁଛେ writing exactly what is spoken or read is called ଯାହା ଜଣେ କହିଲା ସେଇ ଜିନିଷଟାକୁ ଏକ୍ଜାକ୍ଟଲି ମୁଁ ଲେଖି ଦଉଛି ଏକ୍ଜାକ୍ଟଲି ହ୍ୱାଟ ସମୱାନ ଏଲ୍ସ ସେଡ୍ ସେଟା ତୁମଙ୍କର କ'ଣ ଆସିବ ପିଲେ ନା ସେଟା ଆସିବ ତୁମଙ୍କର ଟ୍ରାନ୍ସକ୍ରିପ୍ସନରେ ମନେ ରଖିଥିବ ଏଗୁଡ଼ା ମୁଁ ଏବେ ଏକ୍ସଟେନସନ କରୁନି ତମେ ଆଗ ୟାର ସବୁ ଆନ୍ସର ଦେଇସାର ତାପରେ ତମମାନଙ୍କୁ ମୁଁ ଏକ୍ସଟେନସନ କରିବି ନର୍ମାଲ ଜିନିଷ ଗୁଡ଼ା ତମେ ଆରାମସେ ବୁଝିଯିବ ପିଲେ ଟ୍ରାନ୍ସକ୍ରିପ୍ସନ ହେଲା ଧର ତମେ ଗୋଟେ ଇଣ୍ଟରଭ୍ୟୁ କାଗଜରୁ କରିକି ଆଣିଛ ସେ ପିଲା ଯାହା କହିଲା ସେମ୍ ଟୁ ସେମ୍ ତମେ ଉତାରିବା ହେଲା ତମମାନଙ୍କର କ'ଣ ନା ସେଟା ହେଲା ଟ୍ରାନ୍ସକ୍ରିପ୍ସନ ट्रांसक्रिप्शन इन लैंग्वेज लर्निंग मीन्स ट्रांसक्रिप्शन कहले कौन बुझे पिले ट्रांसलेटिंग ट्रांसक्रिप्शन और ट्रांसलेशन दुटा अलग जिन पिले ट्रांसक्रिप्शन है जी जड़े कहला एक्जाक्टली से जिन आनी लिखा है ट्रांसक्रिप्शन कि ट्रांसलेसन है जड़े हिंदी में कही ओडिया लिखा है ट्रांसलेसन सो ट्रांसलेशन और ट्रांसक्रिप्शन भितर डिफरेन्स तुम मानकर अच्छी राइटिंग व्हाट वन हियर्स और रीड से जहाँ पढ़ला शुणिले से लिखा से ट्रांसक्रिप्शन 10 पिले व्हेन अ लर्नर रीराइट्स व्हाट हैज बीन रेड और हियर्ड इन देयर ओन वर्ड्स इट इज कॉल्ड पिले बहुत बढ़िया जिनस आसिला एठी तमे से जने कहिला तमे ता से जहा कहिला सेम जिनस एक्जेक्टली न लिखि तमे तम ओन वर्ड जतले लिखिलो सेठी कोन हेजो पिले सेठी हेजो रिप्रोडक्शन जतले तमरो टिक एडाप्टेशन किछि हैला चेंजेस किछि हैला सेटा तु मानकर रिप्रोडक्शन आज इट इज हेले सेटा हला ट्रांसक्रिप्शन The activity in which a learner combines ideas from different sources जेतबे different sources रो हमें combine करी गोटे नुवा expression को create करछे ताको हमें कहबा recombination recombination हला मन रखिथिबो different idea different source रो ताको combine करी गोटे नुवा expression को create करिया को बुझौछे reproduction हला तुम मानकर प्ले जहा जने कहिछि ताको हम ओन लैंग्वेज ताको हमें डिफाइन करूछे बा ताको एक्सप्रेशन करूछे ट्रांसक्रिप्शन हला जे जहा कहिला सेम जिनसडा को हमें प्रकाश करूचे copying passage or sentence exactly as it is written is an example of हम कहली as it is जहाँ से कहिछि से को लिखि दबो जहाँ से कहिछि से को तुम माने कहि दबो सेडा हला तुमकर को प्रकार रो एबिलिटी भीतर आसीबो ना सेडा हला ट्रांसक्रिप्शन ऑप्शन ए तुमकर करेक्ट आंसर following activities comes fast in the writing development process आ भीतर कोडा तुमकर फास्ट आसीबो राइटिंग रे
ନା ସାର୍ ଯାହା ଲେଖା ହେଇଛି ସେଇଆକୁ ଆମେ ଲେଖିବା। ସେଇଟା ହେଲା ତମର ଟ୍ରାନ୍ସକ୍ରିପ୍ସନ। କାରଣ ପ୍ରଥମେ ଆମେ ସେଇ ଜିନିଷଟା କରିବା ଦରକାର, ଯାହା କହିଲା ସେଇଆକୁ ଲେଖିବା। ତାପରେ ମୋଡିଫିକେସନ କଥା ଆସିବ ଅଲଗା, ତାପରେ କମ୍ବିନେସନ କଥା ଆସିବ। ରିକମ୍ବିନେସନ ହଉ, ରିପ୍ରଡକ୍ସନ ହଉ, ଫ୍ରି କମ୍ପୋଜିସନ ହଉ, ପ୍ରଥମେ ଟ୍ରାନ୍ସକ୍ରିପ୍ସନ ଆମର। ରିକମ୍ବିନେସନ ଲିଡ୍ସ ଟୁ, ରିକମ୍ବିନେସନ ହେଲେ କଣ ହବ ପିଲେ? ଏଇଠି ଆମେ କଣ କରିବା? କ୍ରିଏଟିଭ ୟୁଜ ଅଫ ଲାଙ୍ଗୁଏଜ, ଅପସନ ବି ତୁମଙ୍କର କରେକ୍ଟ ଆନ୍ସର। ଡିକ୍ଟେସନ ପିଲେ ଏଇଟା କଣ ଡେଭଲପ କରିଥାଏ? ଏଇଟା ବାରମ୍ବାର ଆମେ କଲେଣି, ତମେ ଜାଣିଥିବ ଏଇଟା ବୋଥ ରାଇଟିଂ ଆଉ ସ୍ପିକିଂ ସ୍କିଲ୍ସ, ସରି ଲିସ୍ଟିଂ ସ୍କିଲ୍ସ କୁ ତମମାନଙ୍କର ଜଣେ ମୁଁ ତୁମକୁ ଡାକିବି, ତମେ ଲେଖିବ, ତମେ ଶୁଣୁଛ ଲିସ୍ଟିଂ ସ୍କିଲ୍, ଲେଖୁଛ ରାଇଟିଂ ସ୍କିଲ୍ ଏନହାନ୍ସମେଣ୍ଟ ହଉଛି। ଡିକ୍ଟେସନ ଟେଷ୍ଟ ପ୍ରାଇମେରଲି ମେଜର୍ସ କଣ ମେଜର କରିଥାଏ ପିଲେ? ସ୍ପେଲିଂ, ପଙ୍କ୍ଚୁଏସନ, କନସେନ୍ଟ୍ରେସନ, ତମେ ଶୁଣୁଛ ଧ୍ୟାନ ଦେଇନା ନାହିଁ, ତମର ପଙ୍କ୍ଚୁଏସନ ଟା, ତମର ସ୍ପେଲିଂ ଟା ଠିକ ହଉଛି କି ନାହିଁ। Question number 317 ପିଲେ, the rise and fall of the voice during speech is called। ଯେତେବେଳେ ମୁଁ ତୁମକୁ କହିଲା ବେଳେ ଟିକେ ଜୋରରେ କହିଦଉଛି, ପୁଣି ଟିକେ ଧୀରେ କହୁଛି, ପିଚ୍ ର ଆମେ ଫଲ୍ ହଉଛି ଆମେ କହୁଛେ, ଯେତେବେଳେ ରାଇଜ୍ ହଉଛି ସେଟାକୁ ଆମେ କଣ କହିବା ପିଲେ? ତାକୁ ଇଣ୍ଟୋନେସନ ବୋଲି କହୁଛେ। ଷ୍ଟ୍ରେସ୍ ହେଲା ଗୋଟେ ପର୍ଟିକୁଲାର ୱାର୍ଡ, ଯେତେବେଳେ ମୁଁ ଷ୍ଟ୍ରେସ୍ ଦଉଛି, ମୁଁ କହୁଛେ ସେ ଚୋର ନୁହେଁ, ମୁଁ ଯେତେବେଳେ କହୁଛି ସେ, ଯେତେବେଳେ ଗୋଟିଏ ୱାର୍ଡ ମୁଁ ଯେତେବେଳେ ବେଶୀ ଗୁରୁତ୍ୱ ପିଲେ ହେଲା ଷ୍ଟ୍ରେସ୍ ତ ମାନଙ୍କର। ଠିକ ହେଲା ପିଲେ? 318, the greater force or loudness given to one part of the word is called। ମୁଁ ଯେମିତି ତମକୁ କହିଲି, କିଏ ସେ ମିଛ କହୁଛି, ଗୋଟିଏ ଗୋଟିଏ ଶବ୍ଦକୁ ଏଠି ମୁଁ ବେଶୀ ଧର ସେ କହୁଛି କି ସେଇ ପିଲାଟାକୁ କହିଲି କି ସିଏ ଚୋର ନୁହେଁ, ଏମିତି ଗୋଟେ ଜିନିଷ କହୁଛି, ଗୋଟିଏ ପର୍ଟିକୁଲାର ୱାର୍ଡ ଯେତେବେଳେ ମୁଁ ଅଧିକ ଇମ୍ପୋର୍ଟାନ୍ସ ଦଉଛି ବା ଲାଉଡଲି କହୁଛି, ଗ୍ରେଟର ଫୋର୍ସ ଦଉଛି ତା ଉପରେ, ସେଟା ହେଲା ତୁମମାନଙ୍କର ଷ୍ଟ୍ରେସ୍। The small break or silence between words or phrases while speaking is called। କହିଲା ବେଳେ ଟିକେ ବ୍ରେକ୍ ନବା ପୁଣି କହିବା, ସେ ଯୋଉ ବ୍ରେକ୍, ସ୍ମଲ୍ ବ୍ରେକ୍ ଟା ନିଆଯାଏ ବା ପଜ୍ ଟା ନିଆଯାଏ, ତାକୁ ଆମେ କଣ କହୁ ପିଲେ? ତାକୁ ଆମେ ପଜ୍ କହୁ। ବ୍ରେକ୍ ବା ସାଇଲେନ୍ସ ନୁହଁ, ତାକୁ ଆମେ ପଜ୍ କହୁ। ମ୍ୟୁଜିକ୍ ଅଫ୍ ସ୍ପିଚ୍ ଇଜ ଅଫନ୍ ଡେସ୍କ୍ରାଇବ୍ଡ ଆଜ୍। ମ୍ୟୁଜିକ୍ ଅଫ୍ ସ୍ପିଚ୍ କୁ ପିଲା ଆମେ କେମିତି ଡେସ୍କ୍ରାଇବ୍ କରିଥାଉ ତୁମମାନଙ୍କର? ନା ସାର୍ ଇଣ୍ଟୋନେସନ। ମର୍ଫୋଲୋଜି ଇଜ ଦ ଷ୍ଟଡି ଅଫ, ପିଲେ ମର୍ଫୋଲୋଜି ଏଗୁଡ଼ା ସବୁ ତୁମମାନଙ୍କର ମୁଁ କହିକି ଗଲିଣି। ମର୍ଫୋଲୋଜି, ମରଫେମ୍ସ, ଲେକ୍ସିମି, ଗ୍ରାଫେମ୍, ଫୋନେମ୍, ଫୋନୋଲୋଜି, ଏଇଟା ତୁମମାନଙ୍କର ମର୍ଫୋଲୋଜି ପିଲେ କାହା ସହିତ? ନା ୱାର୍ଡ ଫର୍ମେସନ ସହିତ, ୱାର୍ଡ ଫର୍ମେସନ, ୱାର୍ଡ ଷ୍ଟ୍ରକ୍ଚର ସହିତ। ସ୍ମଲେଷ୍ଟ ମିନିଂଫୁଲ ୟୁନିଟ୍ ଅଫ ଲାଙ୍ଗୁଏଜ ଇଜ କଲ୍ଡ। ପିଲେ ଯୋଉ ସ୍ମଲେଷ୍ଟ ମିନିଂଫୁଲ ୟୁନିଟ୍ ଆମେ ଲାଙ୍ଗୁଏଜର ତାକୁ କହୁଛେ, ଯେମିତି ଆମେ ମରଫେମ୍ସ ଯୋଉଟା କହୁଛେ, ମରଫିମ୍ ଯୋଉ ତୁମମାନଙ୍କର ରହିଲା, ମୁଁ କହୁଛି ଅନ୍ ହାପିନେସ୍, ସେଠି ତିନିଟା ତୁମମାନଙ୍କର ମରଫିମ୍ସ ରହିଲା, କଣ କଣ? ନା ଅନ୍, ହାପି ଆଉ ନେସ୍, ତିନିଟା ମରଫିମ୍ସ ପିଲେ ରହିଲା। ତ ତୁମମାନଙ୍କର କାହା ଭିତରେ ଆସିବ? ନା ମରଫିମ୍ ଭିତରେ ଆସିବ। ଫୋନେମ୍ ପିଲେ କଣ? ତୁମମାନଙ୍କୁ କହିଛି ଏଇଟା ସାଉଣ୍ଡ ସହିତ ରିଲେଟେଡ୍, ଯୋଉ ସ୍ମଲେଷ୍ଟ ୟୁନିଟ୍ ଅଫ ସାଉଣ୍ଡ ଗୋଟେ ଲାଙ୍ଗୁଏଜ, ଯୋଉଟା ତୁମମାନଙ୍କର, ଯେମିତି ମୁଁ କହୁଛି ବ୍ୟାଟ୍ ଆଉ ପ୍ୟାଟ୍, ଏଠି ତୁମମାନଙ୍କର ପି ଆଉ ବି ର କଥା କହିଲି, ସେମିତି ତୁମମାନଙ୍କର ଆଉ କଣ ରହିଲା ପିଲେ ଏଠି? ଲେକ୍ସିମି। ଲେକ୍ସିମି ଏଇଟା କାହା ସହିତ ଡିଲ୍ କରୁଛି ପିଲେ? ଆମେ ଗୋଟେ ବେସିକ୍ ୟୁନିଟ୍ ଅଫ୍ ମିନିଂ ଇନ୍ ଏ ଲାଙ୍ଗୁଏଜ, ଗୋଟେ ଲାଙ୍ଗୁଏଜ ବେସିକ୍ ୟୁନିଟ୍ ଟା ତୁମମାନଙ୍କର ରହିଲା, ଯେମିତିକି ଆମେ କହୁଛେ ଗୋ, ଗୋଜ୍, ୱେଣ୍ଟ, ଗୋଇଂ, ଇଏ ସବୁ ୱାନ୍ ଲେକ୍ସିମ୍ ଭିତରେ ଆସିବ। ଠିକ ହେଲା? ଫ୍ୟାମିଲି ଅଫ ୱାର୍ଡ ଯୋଉଟାକ କାଉଣ୍ଟ ହୁଏ ତୁମମାନଙ୍କର ଲେକ୍ସିମ୍ ଭିତରେ। ଦେନ୍ ଆସିଲା ତୁମମାନଙ୍କର ଆଉ ଗୋଟେ କଣ ପିଲେ? ନା ଗ୍ରାଫେମିନ୍। ଗ୍ରାଫେମ୍ ପିଲେ କଣ କହୁଛି? ଏଇଟା ହେଲା ରାଇଟିଂ ର ଗୋଟେ ସିମ୍ବଲ ତୁମମାନଙ୍କର, ତାକୁ କୁହାଯାଏ ସ୍ମଲେଷ୍ଟ ୟୁନିଟ୍ ଇନ୍ ରାଇଟିଂ ଲାଙ୍ଗୁଏଜ, ଯେମିତି ତୁମମାନଙ୍କର ଲେଟର୍ସ, ଲେଟର କମ୍ବିନେସନ୍ସ, ଆକୁ ଇନକ୍ଲୁଡ କରେ। ଯିବା ଆଗକୁ, ଆଗକୁ କଲେ ତମେ ଜାଣିପାରିବ। ତ ଦ ରାଇଟିଂ ରିପ୍ରେଜେଣ୍ଟେସନ ଅଫ ଏ ସାଉଣ୍ଡ ଇନ୍ ଏ ଲାଙ୍ଗୁଏଜ ଇଜ କଲ୍ଡ। ରାଇଟିଂ ରିପ୍ରେଜେଣ୍ଟେସନ ସାଉଣ୍ଡ ର ପିଲେ, ସାଉଣ୍ଡ କୁ ରାଇଟିଂ ରିପ୍ରେଜେଣ୍ଟେସନ ଆମେ ପ୍ରେଜେଣ୍ଟେସନ କରିବା ବା ଲେଖା ମାଧ୍ୟମରେ। ତୁମମାନଙ୍କୁ କହୁଥିଲି ସିମ୍ବଲ ଅଫ ରାଇଟିଂ କୋଉଟା ପିଲେ? ଗ୍ରାଫେମ୍। ଷ୍ଟଡି ଅଫ ହାଉ ୱାର୍ଡସ୍ ଆର୍ ଫର୍ମ ଆଣ୍ଡ ଷ୍ଟ୍ରକ୍ଚର, ୱାର୍ଡ ଫର୍ମେସନ ଆଉ ଷ୍ଟ୍ରକ୍ଚର କଥା କହିଲା, କାହା ଭିତରେ ଆସିବ ପିଲେ? ୱାର୍ଡ ଫର୍ମେସନ, ୱାର୍ଡ ଷ୍ଟ୍ରକ୍ଚର ହେଲା ତମର ମର୍ଫୋଲୋଜି। ସେମାଣ୍ଟିକ୍ସ ହେଲେ ମିନିଂ କଥା ଆମେ କହୁଛେ।
द रेगुलर पैटर्न ऑफ स्ट्रॉन्ग एंड वीक बीट्स इन स्पीच इज कॉल्ड बीट कथा कहले बीटा कहा सहित म्यूजिक रे तुम देखिन पिले स्ट्रॉन्ग और वीक बीट्स केमती तुम मन बाजी थाए त रिदम में कहि पिले ऑप्शन ए तुम मन करेक्ट आंसर द बेस फॉर्म ऑफ ए वर्ड दैट रिप्रेजेंट इट्स कोर मीनिंग इज कॉल्ड बेस फॉर्म तुम तुमको गोटे टर्म कहली कौन ना बेसिक यूनिट ऑफ मीनिंग इन ए लैंग्वेज बेस फॉर्म टा तार करेक्ट जेमती गो वेंट आम कहूचे गो गोज वेंट गोइंग ता बेस फॉर्म टा हला गो सेटा ही तार मीनिंग टा भलो भाବରେ डिफाइन करि परिबो हला रूट और लेक्सिमी फिगर ऑफ स्पीच दैट कंपेयर्स टू अनलाइक थिंग्स लाइक और आज एटा तो माने आराम से कर दबो कौन बोलिए कौन बाघ परी तार चेहराटा से देखिया ପାଇଁ ତାର ମୁହଁ ଚନ୍ଦ୍ରମା ପରି ପରି as like ହେଲେ metaphor as like ହେଲେ simile direct ହେଲେ ତୁମମାନଙ୍କର କଣ ହବ ନା metaphor ଯଦି ଡାଇରେକ୍ଟ ଆମେ କମ୍ପାରିଜନ ଏଇଠି କରିଥାନ୍ତେ ଏଇଠି ଲାଇକ୍ ଆଉ ଆଜ୍ ଯଦି ବ୍ୟବହାର ନ କରିଥାନ୍ତେ ତାହେଲେ ହେଇଥାନ୍ତା ମେଟାଫର ସିମାଇଲ ହେଲା କାହିଁକି ନା ସାର୍ ଆମେ ଏଇଠି ଲାଇକ୍ ଆଉ ଆଜ୍ ର ବ୍ୟବହାର କଲେ ଏଇଠି ଆଉ ଦିଟା ଜିନିଷ ପିଲେ ଥିଲା କଣ ନା ଏଠି ତମର ଏଇଠି ଗୋଟେ ଦେଇଛି ପର୍ସୋନିଫିକେସନ ଆଗକୁ ଚାଲ ତମମାନଙ୍କର ଗୋଟେ କରିସାରିଲା ପରେ ଆନ୍ସର ତମମାନଙ୍କୁ ମୁଁ ଏକ୍ସଟେନସନ କରିବି 328 ପିଲେ ଡାଇରେକ୍ଟ କମ୍ପାରିଜନ ବିଟୱିନ୍ ଟୁ ଅନଲାଇକ୍ ଥିଙ୍ଗସ୍ ୱିଦାଉଟ୍ ୟୁଜିଂ ଲାଇକ୍ ଅର୍ ଆଜ୍ ଯେତେବେଳେ ଆମେ ଡାଇରେକ୍ଟ କମ୍ପାରିଜନ କରୁଛେ ତାକୁ ଆମେ କଣ କହିବା ପିଲେ ନା ମେଟାଫର ବୋଲି କହିବା giving human qualities to non human things ପିଲେ ଯେତେବେଳେ ଆମେ ହ୍ୟୁମାନ କ୍ୱାଲିଟିଜ ଗୁଡାକୁ ପିଲେ ନନ୍ ହ୍ୟୁମାନ ଅବଜେକ୍ଟସ ଅର ଆଇଡିଆ ଉପରେ ଆମେ ଯେତେବେଳେ ବର୍ଣ୍ଣନା କରୁଛେ ଆମେ କହୁଛେ ଦ ୱିଣ୍ଡ ହ୍ୱିସ୍ପର୍ଡ କଣ ପବନ ପିଲେ କଥା କହୁଛି ହ୍ୱିସ୍ପର କରୁଛି ଏଟା ତୁମଙ୍କର କାହା ଭିତରେ ଆସିବ ପିଲେ ଏଇଟା ତୁମଙ୍କର ପର୍ସୋନିଫିକେସନ ଭିତରେ ଆସିବ ମନେ ରଖିଥିବ ଯେତେବେଳେ ଆମେ ହ୍ୟୁମାନ କ୍ୱାଲିଟିଜ ଗୁଡାକ ନନ୍ ହ୍ୟୁମାନ ଅବଜେକ୍ଟସ ଅର ଆଇଡିଆ ଉପରେ ପ୍ରଦାନ କରୁଛେ ଠିକ ହେଲା ଆଉ ଏଠି ଆହୁରି ଏଠି ଦି ତିନିଟା ଟର୍ମ ଦେଇଛି ପିଲେ ତୁମମାନଙ୍କର ଗୋଟେ ହେଲା ପର୍ସୋନିଫିକେସନ ଆମେ ଜାଣିଲେ ଗୋଟେ ହେଲା ହାଇପରବୋଲ ପିଲେ ଦେଲା ହାଇପରବୋଲ କଣ ପିଲେ ତ ଆମେ ଟିକେ ଅତିରଞ୍ଜିତ କରିଦଉ ଆମେ ଟିକେ ଏକ୍ଜାଗରେସନ ଅଧିକ କରିଦଉ ମନେ ରଖିଥାଉ ଏଇଟା ହେଲା ଏକ୍ଜାଗରେସନ ଯେତେବେଳେ ଆମେ ଟିକେ ଅଧିକ କରିଦଉ ଏକ୍ଜାଗରେଟ କଣ ଅତିରଞ୍ଜିତ କରି କହିବା ହଜାର ଥର କହିଲିଣି ତମମାନଙ୍କୁ ଏଇଟା ପରୀକ୍ଷାରେ ପଡିବ ବୋଲି ବିଲକୁଲ ଧ୍ୟାନ ନାହିଁ ମୁଁ ତମକୁ ହଜାର ଥର କହିସିଲିଣି ସତରେ ମୁଁ କହୁନି ଆଇ ହାଭ୍ ଟୋଲ୍ଡ ୟୁ ମିଲିୟନ ଟାଇମ୍ସ ମୁଁ କହିବି ମୁଁ ତମମାନଙ୍କୁ ଲକ୍ଷ ଲକ୍ଷ ଥର କହିସାରିଲିଣି କିନ୍ତୁ ଏଇଟା ହେଲା ହାଇପରବୋଲ ଆମେ କହୁଛେ ଆଲିଟ୍ରେସନ ପିଲେ କଣ ଅପସନ ବି ଯୋଉଟା ଦେଇଛି ତୁମମାନଙ୍କର ପିଲେ ଆଲିଟ୍ରେସନ ମାନେ କଣ ଯେତେବେଳେ ତୁମେ ଦେଖିନ ମାନେ ଇନିସିଆଲ ୱାର୍ଡ ଟା ବାରମ୍ବାର ରିପିଟେସନ ହେଇଥିବ ରିପିଟେସନ ଅଫ ସେମ୍ ଇନିସିଆଲ ସାଉଣ୍ଡ ଆମେ କହୁଛେ ବା ଇନିସିଆଲ କନସୋନାଣ୍ଟ ସାଉଣ୍ଡ ହେଲା ତୁମମାନଙ୍କର ଖାଲି ମନେ ରଖିଥାଅ ରିପିଟେସନ ଯେତେବେଳେ ସେମ୍ ଜିନିଷଟା ତୁମମାନଙ୍କର ବାରମ୍ବାର ବାରମ୍ବାର ରିପିଟେସନ ହେଇଥିବ ତୁମେ କହୁନ କି ବହୁତ ସାରା ଜିନିଷରେ ତୁମେ ଦେଖିବ ଓଡିଆରେ ବି ଆମେ ଭଞ୍ଜ ସାହିତ୍ୟରେ ଦେଖିବୁ ନଳିନୀ ନଳିନୀରେ ପୂରିତ ସେ ନଳିନୀ ପୁଣି ସେଇ ନରୁ ଷ୍ଟାର୍ଟ ହଉଛି ସି ସେଲ୍ସ ସି ସେଲ୍ସ ଗୋଟେ ଶବ୍ଦ ତୁମେ ଦେଖିବ ପିଲେ ଆମେ ଗୋଟେ ଗୋଟେ ସେଣ୍ଟେନ୍ସ କହୁଛେ ସି ସେଲ୍ସ କଣ ବିକିଲା ନା ସି ସମୁଦ୍ରର ସେଲ୍ସ ସି ପୁଣି ସି ସେଲ୍ସ ପୁଣି ସି ପୁଣି ସେଲ୍ସ ଏଇଟା ତୁମମାନଙ୍କର ଆଲିଟ୍ରେସନ ରିପିଟେସନ ଆମେ କହୁଛେ ମେଟାଫୋର ତୁମେ ଜାଣିଛ ଡାଇରେକ୍ଟ କମ୍ପାରିଜନ ପର୍ସନିଫିକେସନ ତୁମମାନଙ୍କୁ ତ କହିଲି 330 ନମ୍ବର ପିଲେ ଷ୍ଟେଟମେଣ୍ଟ ଦ୍ୟାଟ୍ ଆପିୟର୍ସ କଣ୍ଟ୍ରାଡିକ୍ଟୋରି ବଟ୍ ରିଭିଲ୍ସ ଦ ଟ୍ରୁଥ ଲେଖା ଯାଉଥିବ କଣ୍ଟ୍ରାଡିକ୍ଟୋରି ଭଳି କିନ୍ତୁ ଟ୍ରୁଥକୁ ରିଭିଲ୍ କରୁଥିବ ସେ ଷ୍ଟେଟମେଣ୍ଟକୁ ଆମେ କଣ କହିବା ପିଲେ ତମକୁ ଲାଗୁଥିବ ସେ ଏଣ୍ଟାୟାର ଷ୍ଟେଟମେଣ୍ଟଟା ବା ସିଚୁଏସନଟା ପୁରା ଇଲୋଜିକାଲ ସେଲ୍ଫ କଣ୍ଟ୍ରାଡିକ୍ଟୋରି କିନ୍ତୁ ତା ଭିତରେ ଗୋଟେ ହିଡେନ୍ ମିନିଂ ଅନଏକ୍ସପେକ୍ଟେଡ ଟ୍ରୁଥ ଲୁଚିକି ରହିଥିବ ସେଟା ହେଲା ତୁମଙ୍କର ପିଲେ କଣ ଆନ୍ସର କର ହଁ ପାରାଡକ୍ସ ପିଲେ ପାରାଡକ୍ସ ଆଉ ଆଣ୍ଟିଥେସିସ୍ ଇଏ ସେମ୍ କଥା କହୁଛି ବଟ୍ ତାଙ୍କର ଷ୍ଟ୍ରକ୍ଚର ଆଉ ଫଙ୍କସନରେ ତମମାନଙ୍କର ଡିଫରେନ୍ସିଏସନ ଅଛି ତ ପାରାଡକ୍ସ ପିଲେ ଆମେ ଏକ୍ସାମ୍ପଲ ନେଇପାରିବା ତମମାନଙ୍କର ଆମେ କହୁଛେ ଲେସ୍ ଇଜ ମୋର ଆଇ ମଷ୍ଟ ବି କ୍ରୁଏଲ ଟୁ ବି କାଇଣ୍ଡ ଏଗୁଡ଼ା ଏଟାକୁ ତୁମେ ଭାବ ୟାକୁ ଭାବିଲା ବେଳକୁ ଲାଗୁଛି ଏଇଟା ଗୋଟେ ଇଲୋଜିକାଲ କଥା ଗୁଡା କହୁଛି କିନ୍ତୁ ତା ଭିତରେ ଗୋଟେ କେତେ ମିନିଂ ଲୁଚିକି ଅଛି ପିଲେ ଲେସ୍ ଇଜ ମୋର ମୋ ପାଖରେ ବିଲକୁଲ କିଛି ନାହିଁ ତ ମୋ ପାଇଁ ଅଳ୍ପ ହିଁ ବହୁତ କିଛି
ଆଉ ଯୋଉଟା ରହିଲା ଅକ୍ସିମୋରନ୍ ତ ତମମାନଙ୍କୁ ପିଲେ କହିଥିଲି ଅପୋଜିଟ୍ ୱାର୍ଡକୁ ଯେତେବେଳେ ସାଇଡ୍ ବାଇ ସାଇଡ୍ ପ୍ଲେସ୍ କରୁଛ ତମର ସଫିକ୍ସ ପ୍ରିଫିକ୍ସ ବ୍ୟବହାର କରିକି ତମମାନେ ଯେମିତି ମୁଁ କହୁଥିଲି କି ବିଟର ସୁଇଟ୍ ତମମାନେ କହୁଛ ଦିଟା ୱାର୍ଡକୁ ତମେ ଲଗେଇ କହୁଛ ବିଟର ଆଉ ସୁଇଟ୍ ତମମାନେ କହୁଛ ନାଇଁ ପିଲେ ଯେମିତି ତୁମମାନଙ୍କର ଆଣ୍ଟିଥେସିସ୍ ପିଲେ ଆଣ୍ଟିଥେସିସ୍ ବି ସେଇଭଳିଆ ତୁମମାନଙ୍କର ଏଥିରେ ମଧ୍ୟ କଣ୍ଟ୍ରାଷ୍ଟିଂ ଆଇଡିଆସକୁ ଆମେ ଗୋଟେ ପାରାଲାଲ ଷ୍ଟ୍ରକ୍ଚରରେ ପ୍ଲେସ୍ କରୁଛେ ବହୁତ ସାରା ଏକ୍ସାମ୍ପଲ୍ସ ତୁମର ଆଣ୍ଟିଥେସିସ୍ରେ ନେଇପାରିବ ଆମେ ଯେମିତି କହୁଛେ କି ୱାନ୍ ସ୍ମଲ୍ ଷ୍ଟେପ୍ ଫର୍ ଏ ମ୍ୟାନ୍ ୱାନ୍ ଜାଏଣ୍ଟ ଲିପ୍ ଫର୍ ମ୍ୟାନକାଇଣ୍ଡ ଗୋଟେ ଛୋଟିଆ ଷ୍ଟେପ୍ସ ହ୍ୟୁମାନ କାଇଣ୍ଡ ଗୋଟେ ବଡ଼ ବହୁତ ବଡ଼ ଗୋଟେ ଆମେ କହିପାରିବା ଗୋଟେ ଆଶୀର୍ବାଦ ହେଇପାରିବ ନାଇଁ ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜ୍ ଏଇ ଯୋଉ ଜିନିଷ ଗୁଡାକ ବ୍ୟବହାର କରୁଛେ ଏଇଟା ତୁମମାନଙ୍କର ଆଣ୍ଟିଥେସିସ୍ ଭିତରେ ଆସିବ ଆଇରନି ପିଲେ ତ ଆମେ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ବି କରିଛେ ଯେତେବେଳେ ଆମେ ଗ୍ୟାପ୍ ଦେଖୁଛେ ହ୍ୱାଟ୍ ଇଜ୍ ସେଡ୍ ଆଣ୍ଡ ହ୍ୱାଟ୍ ଇଜ୍ ହ୍ୟାପନିଂ ଅର୍ ହ୍ୱାଟ୍ ଇଜ୍ ଆମେ କହିବା ରିଏଲି ଯୋଉଟା ଘଟୁଛି ଫାୟାର ଷ୍ଟେସନ ବର୍ନସ୍ ଡାଉନ୍ ଆମେ କହିବା ତ ଏଇଟା କଣ ଏଇଟା ହେଲା ଗୋଟେ କଣ ଗ୍ୟାପ୍ କଥା କହୁଛେ ହ୍ୱାଟ୍ ଇଜ୍ ସେଡ୍ ଆଣ୍ଡ ହ୍ୱାଟ୍ ଇଜ୍ ଆୱାର ଏକ୍ସପେକ୍ଟେସନ୍ସ ଅର୍ ରିଏଲିଟି ଏଗୁଡ଼ା ଏମିତି କୁହାଯାଏ ପିଲେ ଏଇଟା ତୁମମାନଙ୍କର ଆଇରନି ବା ବ୍ୟଙ୍ଗ ଯେତେବେଳେ ଆମେ କରୁଛେ ସେଇ ସମୟରେ କୁହାଯାଏ 331 ପିଲେ ଏ କମ୍ବିନେସନ୍ ଅଫ୍ ଟୁ ଅପୋଜିଟ୍ ଅର୍ କଣ୍ଟ୍ରାଡିକ୍ଟୋରୀ ୱାର୍ଡ ଇଜ୍ ନୋନ୍ ଆଜ୍ ଦିଟା ଅପୋଜିଟ୍ ବା କଣ୍ଟ୍ରାଡିକ୍ଟୋରୀ ୱାର୍ଡର କମ୍ବିନେସନ୍ ମୁଁ ତୁମମାନଙ୍କୁ କହୁଥିଲି ବିଟର ସୁଇଟ୍ ଅଫୁଲି ଗୁଡ୍ ତୁମମାନଙ୍କର ଓପନ୍ ସିକ୍ରେଟ୍ ଅରିଜିନାଲ କପି ପ୍ୟାସିଭ୍ ଆଗ୍ରେସିଭ୍ ଏସବୁ ତୁମମାନଙ୍କର ଦିଟା ଅପୋଜିଟ୍ ଯେତେବେଳେ ଆମେ ତାକୁ କମ୍ବିନେସନ୍ କରି ବ୍ୟବହାର କରୁଛେ ସେଇଟା ତୁମମାନଙ୍କର ଅକ୍ସିମୋରନ୍ ଭିତରେ ଆସିବ ତ ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର play on words that produces a humorous effect is replay ଯେତେବେଳେ ଆମେ ୱାର୍ଡ ମଜାଳିଆ ତୁମର ହ୍ୟୁମର୍ସକୁ ପ୍ରଡ୍ୟୁସ କରୁଛେ ତାକୁ ଆମେ କଣ କହିବା ପିଲେ ପନ୍ ଆଲ୍ୟୁଜନ ଆଇରନି ମେଟୋନିମି ତ ଏଇଟା ପନ୍ ବୋଲି ଆମେ କହିଥାଉ ପିଲେ ତମକୁ ସାର୍ ଏଗୁଡ଼ା ଆପଣ କାହିଁ କହୁଛନ୍ତି ତମମାନେ ପିଲେ ଜାଣିଥାଅ ଏଇ ଜିନିଷ ଗୁଡ଼ାକ କୋଉଠୁ କେତେବେଳେ ତମକୁ ପଚାରି ଦଉଛି ତମକୁ ସାର୍ ଆପଣ ରସଗୋଲା ଭଳିଆ କୋଶ୍ଚିନ୍ କରିଥିଲେ ପରୀକ୍ଷାରେ ନିମ ପିତା ଭଳିଆ ବା ନିମ ଶାଗ ଭଳିଆ କୋଶ୍ଚିନ୍ ପଳେଇ ଆସିଲା ତ ତେଣୁକରି ତମମାନେ ସବୁ ଜିନିଷ ଜାଣିଥାଅ ପୁରା ମୂଳ ପାଟନ କରିକି ଚାଲ ଆଉ ଯେମିତି କୋଉଠୁ ନ ଛାଡ଼ିକି ଆସିବ ଆମେ କହୁନେ ପିଲେ ଟାଇମ୍ ଫ୍ଲାଇଜ୍ ଲାଇକ୍ ଆନ୍ ଆରୋ ଫ୍ରୁଟ୍ ଫ୍ଲାଇଜ୍ ଲାଇକ୍ ଏ ବାନାନା ଏଇଟା କଣ ପିଲେ ଆମେ ପ୍ଲେ ଅନ୍ ୱାର୍ଡସ୍ ଯେତେବେଳେ ସିମିଲାର ସାଉଣ୍ଡସ୍ ବା ମଲ୍ଟିପୁଲ ମିନିଂ ହ୍ୟୁମରିୟସ୍ ଇଫେକ୍ଟ ଆମେ ଦଉଛେ ଆପଣଙ୍କର ପନ୍ ଆସିବ ଆଉ ଆଲ୍ୟୁଜନ୍ ପିଲେ କଣ ଆମେ ଗୋଟେ ଗୋଟେ ପର୍ସନ୍ ଫେମସ୍ ଇଭେଣ୍ଟ ଫେମସ୍ ଟେକ୍ସଟକୁ ଯେତେବେଳେ ଆମେ ଇନଡାଇରେକ୍ଟ ରେଫରେନ୍ସ ଦଉଛେ ହେ ହି ୱାଜ ରିଏଲ ରୋମିଓ ୱିଥ୍ ଦ ଗାର୍ଲସ ଆମେ କହୁନା ପିଲେ ଲୋକମାନଙ୍କ ସେବା କରିବା ପାଇଁ ସେ ପୁରା ଟୋଟାଲ ଗୋପବନ୍ଧୁ ଆଉ ଏଇଟା ପିଲେ କଣ ଏଇଟା ହେଲା ତୁମମାନଙ୍କର ଆଲ୍ୟୁଜନ ହେଲା ଇନଡାଇରେକ୍ଟ ରେଫରେନ୍ସ ଟୁ ଫେମସ୍ ପର୍ସନ୍ ଇନଡାଇରେକ୍ଟ ରେଫରେନ୍ସ ଟୁ ଫେମସ୍ ପର୍ସନ୍ ଆଇରନ୍ ତୁମମାନଙ୍କୁ କହିଥିଲି ଆଉ ମେଟୋନମି ପିଲେ ମେଟୋନମି କଣ ଯେତେବେଳେ ଆମେ ରିପ୍ଲେସ୍ କରୁଛେ ପିଲେ ଗୋଟେ କ୍ଲୋଜଲି ରିଲେଟେଡ୍ ୱାର୍ଡ ସହିତ ଆଉ ଗୋଟେ ୱାର୍ଡ ସହିତ ୱାର୍ଡରେ ଆମେ ଆଉ ଗୋଟେ କ୍ଲୋଜଲି ରିଲେଟେଡ୍ ୱାର୍ଡରେ ଆମେ ତାକୁ ରିପ୍ଲେସ୍ କରିଦଉଛେ ଠିକ ହେଲା ପିଲେ ଆମେ କହୁଛେ ନା କି ବହୁତ ବହୁତ ଏକ୍ସାମ୍ପଲ୍ସ ତମାନେ ନେଇପାରିବ ପିଲେ କହୁଛେ ଦ ହ୍ୱାଇଟ୍ ହାଉସ୍ ଆନାଉନ୍ସଡ ସମଥିଙ୍ଗ ହ୍ୱାଇଟ୍ ହାଉସ୍ ଆନାଉନ୍ସ କଲା ତ ଏଇଟା ଆମେ ରିପ୍ଲେସ୍ କଣ କରିପାରିବା ନା ୟୁଏସ୍ ଆନାଉନ୍ସମେଣ୍ଟ କଲା ପ୍ରେସିଡେଣ୍ଟ ଆନାଉନ୍ସମେଣ୍ଟ କଲେ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କଲେ ଠିକ ହେଲା ପିଲେ ତମେ ଏମିତି ମନେ ରଖିବ ପିଲେ ଏଇଠି ପନ୍ ହେଲା ତମମାନଙ୍କର ହ୍ୟୁମରସ୍ ଇଫେକ୍ଟ ପାଇଁ ହେଲା ଆଲ୍ୟୁଜନ ତୁମମାନଙ୍କର ହେଲା ରେଫରେନ୍ସ ପାଇଁ ତୁମମାନଙ୍କର ମେଟୋନମି ହେଲା ପିଲେ ମେଟୋନିମି ହେଲା ନା ଏଇଟା ତୁମମାନଙ୍କର ରିପ୍ଲେସିଂ ରେଫରେନ୍ସ ଟୁ ଫେମସ୍ ପର୍ସନ୍ ଏବେ ତୁମମାନଙ୍କୁ କହିଗଲୁ ଫେମସ୍ ପର୍ସନ୍ ଇଭେଣ୍ଟ ଯେତେବେଳେ ଆମେ ତାକୁ ରେଫର କରୁଛେ ସେଟା ହେଲା ତୁମମାନଙ୍କର ଆଲ୍ୟୁଜନ କଣ୍ଟ୍ରାଷ୍ଟ ବିଟୱିନ୍ ହ୍ୱାଟ୍ ଇଜ୍ ସେଡ୍ ଆଣ୍ଡ ହ୍ୱାଟ୍ ଇଜ୍ ମିଣ୍ଟ ଇଜ୍ ତୁମେ ଯାହା କହୁଛ ଯାହା ମିଣ୍ଟ କରୁଛି ତା ଭିତରେ ଯେତେବେଳେ କଣ୍ଟ୍ରାଷ୍ଟ ହେଲା ତାକୁ ଆମେ କଣ କହିବା ପିଲେ ଆମେ ଡିସ୍କସନ କରିକି ଆସିଲେ ପୂର୍ବରୁ ପିଲେ କୋରେ ତୁମମାନଙ୍କର ଅପସନ୍ ବି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ଆଇରନି
Statement of a praise by negating the opposite, like he is not a bad singer. ଆದರೂ କୋଉ ଷ୍ଟେଟମେଣ୍ଟଟା ପିଲେ ତମମାନଙ୍କର ବୁଝଉଛି? ଆମେ କହୁଛେ he is not a bad singer. ତୁମମାନଙ୍କର ଲିଟୋଟେସ୍ ପିଲେ। ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର। In which method is the mother tongue avoided and the target language is used directly in the classroom? target language ବ୍ୟବହାର କରାଯାଏ କୋଉଥିରେ ପିଲେ? ନା ସାର୍ ଡାଇରେକ୍ଟ ମେଥଡରେ। ତ ଅପସନ୍ ସି ତୁମମାନଙ୍କର କରେକ୍ଟ ଆନ୍ସର। The audiolingual method is based on which psychological theory ପିଲେ? audiolingual method ଏବେ ଆମେ ଡିସ୍କସନ କରି ଆସିଲେ ନା ସାର୍ ଇଏ ବିହେଭିୟରିଜିମ୍, ହାବିଟ ଫର୍ମେସନ, ପାଟର୍ନ, ଡ୍ରିଲ୍ସ ଏଗୁଡ଼ା ସବୁ ତୁମମାନଙ୍କର ବିହେଭିୟରିଜିମ୍ ଅନୁସାରେ ବା ବିହେଭିୟରିଜିମ୍ ଫୋକସ୍ କରିଥାଏ। Which method connects language learning with physical actions or body movements? ଫିଜିକାଲ ଆକ୍ସନ ଆଉ ବଡି ମୁଭମେଣ୍ଟସକୁ ରିଲେଟ କରିକି ଲାଙ୍ଗୁଏଜ ଲର୍ଣ୍ଣିଂଟା ଆମର କରାଯାଇଥାଏ। ତ ମାନଙ୍କର ପିଲେ ଅପସନ ଏ ଟୋଟାଲ ଫିଜିକାଲ ରେସ୍ପନ୍ସ ବା ଟିପିଆର। CLIL ପିଲେ ତୁମମାନଙ୍କର କଣ୍ଟେଣ୍ଟ ଆଣ୍ଡ ଲାଙ୍ଗୁଏଜ ଇଣ୍ଟିଗ୍ରେସନ ଲର୍ଣ୍ଣିଂ ଇନଭଲ୍ଭସ୍ କଣ୍ଟେଣ୍ଟ ଆଣ୍ଡ ଲାଙ୍ଗୁଏଜ ଇଣ୍ଟିଗ୍ରେସନ ଲର୍ଣ୍ଣିଂ। ମନେ ରଖିଥିବ ପିଲେ ଲାଙ୍ଗୁଏଜ ଇଣ୍ଟିଗ୍ରେଟେଡ ଲର୍ଣ୍ଣିଂ ଏଟା କଣ ଇନଭଲ୍ଭ କରେ? ମାନେ କଣ୍ଟେଣ୍ଟ ସବଜେକ୍ଟ ଗୁଡ଼ା ଯୋଉ ରହିଲା ତମମାନଙ୍କର ସାଇନ୍ସ ହଉ ମ୍ୟାଥ ହଉ ସେଗୁଡ଼ା ତମେ ଗୋଟେ ସେକେଣ୍ଡ ଲାଙ୍ଗୁଏଜ ବା ଇଂଲିଶ ହଉ ଫରେନ୍ ଲାଙ୍ଗୁଏଜ ହଉ ପଢିବାକୁ ଟ୍ରାଏ କରିବ ପିଲେ। ଠିକ ହେଲା ପିଲେ? ମାନେ ବୋଥ ଏଇଠି କଣ ହବ? ସବଜେକ୍ଟ ନଲେଜ ବି ପ୍ରାପ୍ତ କରିବ, ଲାଙ୍ଗୁଏଜ ନଲେଜ ବି ତମେ ପ୍ରାପ୍ତ କରିବ। ଏଇଠି କଣ ହବ ପିଲେ? ଧର ମ୍ୟାଥମେଟିକ୍ସ ସେଥିରେ ଇଂଲିଶ ଇନକ୍ଲୁଡ କଲେ ତମେ ଏଠି ସବଜେକ୍ଟ ନଲେଜ ପାଇବ, ତା ସହିତ ତମେ ମ୍ୟାଥମେଟିକ୍ସ ବା ଯୋଉଟାକୁ ଆମେ କହୁଛେ ପିଲେ କଣ ନା ତୁମମାନଙ୍କର ଲାଙ୍ଗୁଏଜ ନଲେଜ ବି ପାଇବ। ଚାରିଟି ସି କୁ ପିଲେ ଇମ୍ପୋର୍ଟାନ୍ସ ଦେଇଥାଏ। 4 ସିଜ୍ କୁ ଇମ୍ପୋର୍ଟାନ୍ସ ଦିଏ କଣ ନା କଣ୍ଟେଣ୍ଟ, ସବଜେକ୍ଟ ନଲେଜ, କମ୍ୟୁନିକେସନ, ଲାଙ୍ଗୁଏଜ ସ୍କିଲ୍, କଗ୍ନିସନ, ଥିଙ୍କିଂ ସ୍କିଲ୍ସ, ଆଉ ହେଲା କଲଚର ବା ଯୋଉଟାକୁ ଆମେ କହୁଛେ ଅଣ୍ଡରଷ୍ଟାଣ୍ଡିଂ ଅଦର କଲଚର୍ସ। ସି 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 4 ସିଜ୍ କୁ ଇମ୍ପୋର୍ଟାନ୍ସ ଦିଏ ତମମାନଙ୍କର CLIL ମେଥଡଟା। ତ ଏଇଟା ଆନ୍ସର କଣ ହବ ତମମାନେ କୁହ ପିଲେ? ନା ଟିଚିଂ ଲାଙ୍ଗୁଏଜ ଥ୍ରୋ କଣ୍ଟେଣ୍ଟ ସବଜେକ୍ଟସ୍ ଲାଇକ୍ ସାଇନ୍ସ ଅର ହିଷ୍ଟ୍ରି, ସାଇନ୍ସ ହିଷ୍ଟ୍ରି ମ୍ୟାଥ ଆ ମାଧ୍ୟମରେ ଆମେ ଲାଙ୍ଗୁଏଜ ପଢେଇବା ପିଲାମାନଙ୍କୁ ବା ସେଇ ବିଷୟ ପଢାଯିବ ତା ସହିତ ଲାଙ୍ଗୁଏଜ ତମମାନଙ୍କର ତ ରିଏଲ ଲାଇଫ ମିନିଂଫୁଲ ଲାଙ୍ଗୁଏଜର ୟୁଟିଲାଇଜେସନ ହେଇପାରିବ ତମମାନଙ୍କର। ବ୍ଲେଣ୍ଡେଡ ଲର୍ଣ୍ଣିଂ ପିଲେ ବ୍ଲେଣ୍ଡ କରିବା ମାନେ କଣ? ଆମେ ମିକ୍ସ କରିବା ତମମାନଙ୍କର ଟ୍ରାଡିସନାଲ କ୍ଲାସରୁମ ଟିଚିଂ ସହିତ ଅନଲାଇନ ଲର୍ଣ୍ଣିଂକୁ ଯେତେବେଳେ ମିକ୍ସ କରିବା ବା ବ୍ଲେଣ୍ଡ କରିବା ତାକୁ ଆମେ କହୁଛେ କଣ ନା ବ୍ଲେଣ୍ଡେଡ, ଯୋଉଥିରେ ଟ୍ରାଡିସନାଲ କ୍ଲାସରୁମ ତୁମମାନଙ୍କର ଟିଚିଂ ରହିବ ତା ସହିତ ତୁମମାନଙ୍କର ଅନଲାଇନ ଲର୍ଣ୍ଣିଂ ମଧ୍ୟ ରହିବ। ତ ଏଇ ଯୋଉ ଫର୍ମ ଅଫ ଲର୍ଣ୍ଣିଂଟା ହବ ତାକୁ ଆମେ କହିବା ବ୍ଲେଣ୍ଡେଡ ଫର୍ମ ଅଫ ଲର୍ଣ୍ଣିଂ। Which method gives equal importance to listening and speaking skills and uses drills and repetition? Drills, repetitions, pattern formation ଏଗୁଡ଼ା ସବୁ କାହାର ପିଲେ? ସାର୍ ଅଡିଓ ଲିଙ୍ଗୁଆଲ ମେଥଡ। ଅପସନ ବି ତୁମମାନଙ୍କର କରେକ୍ଟ ଆନ୍ସର। ଏଗୁଡ଼ା ତମେ ଦେଖୁ ଦେଖୁ ଆନ୍ସର କରିବା କଥା ପିଲେ, ଯେତେ କୁଇକଲି ତମେ ସାରିବ ପିଲେ। 342 ପିଲେ which of the following methods encourages learning by doing through activities and tasks? लर्निंग बाय डूइंग पिले इंपोर्टेंस दउची, हैंड्स ऑन एक्टिविटीज को इंपोर्टेंस दउची, टास्क ओरिएंटेड एक्टिविटीज को इंपोर्टेंस दउची। एटा कोडे पिले ना टास्क बेस्ड लैंग्वेज टीचिंग बा TBLT। तो ऑप्शन बी तुमनकर करेक्ट आंसर। 343 पे व्हिच अप्रोच स्ट्रेसेस फ्लुएंसी ओवर एक्यूरेसी? एटा तो माने ध्यान दबो आदर कोटा फ्लुएंसी को इंपोर्टेंस दउची ओवर एक्यूरेसी हमें कहिबा कि पिला फ्लुएंट कम्युनिकेट करूथवा दरकार ना कम्युनिकेटिव लैंग्वेज टीचिंग। ऑप्शन सी तुमनकर करेक्ट आंसर। କିନ୍ତୁ ଅଡିଓ ଲିଙ୍ଗୁଆଲ କଥା ଆମେ କହିବା, ଗ୍ରାମାର ଟ୍ରାନ୍ସଲେସନ କଥା କହିବା, ଏମାନେ ବେଶୀ କାହା ଉପରେ ଆକୁରେସି ଓରିଏଣ୍ଟେଡ, ଆକୁରେସି ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। Which method integrates subject content and language learning simultaneously? ଏବେ ତ ଆମେ ଡିସ୍କସନ କରିକି ଆସିଲେ ନା ପିଲେ, ସବଜେକ୍ଟ କଣ୍ଟେଣ୍ଟ ଆଣ୍ଡ ଲାଙ୍ଗୁଏଜ ଲର୍ଣ୍ଣିଂ ସାଇମଲ୍ଟେନିୟସଲି। କୋଉ ମେଥଡ ପିଲେ? ନା CLIL। ମନେ ରଖିବ, ମୁଁ ସେଇଥିପାଇଁ ଆକୁ ଫୁଲ ଫର୍ମ ଲେଖିନି, ସର୍ଟକଟରେ ଲେଖିଛି, ତମେ ଏହାର ଫୁଲ ଫର୍ମ ବି ମନେ ରଖ। CLIL କଣ୍ଟେଣ୍ଟ ଆଣ୍ଡ ଲାଙ୍ଗୁଏଜ ଇଣ୍ଟିଗ୍ରେଟେଡ ଲର୍ଣ୍ଣିଂ। କଣ୍ଟେଣ୍ଟ and a language integrated learning।
345 ପିଲେ which of the following does not require formal teaching ଆದ್ರ କୋଉଟା ପିଲେ formal teaching ପାଇଁ ଆମେ କହୁଛେ require ନୁହେଁ क्वेश्चन मते आगुर करबार थिला तमनको ପାଇଁ दुईटा पिले जिनस मन रखियो सब लैंग्वेज लर्निंग और लैंग्वेज एक्विजिशन पे हमको कौन प्रकार फॉर्मल टीचिंग फॉर्मल स्कूलिंग आर कौन आवश्यक न थाए कारण लैंग्वेज एक्विजिशन होची गोटे पिले कोन ना नेचुरल एटा हबो नेचुरल सबकॉन्शियस एटा नेचुरल आउ सबकॉन्शियस प्रोसेस जोटा कि पिला आमे कहूचे ओडिया ओडिया को हमको कहीं स्कूल कॉलेज शिखिया को जीवाक पड़िबो ओडिया ओडिया आमे कोन करे नेचुरल एक्सपोजर माध्यम रे आमे इंटरेक्शन थ्रू रे कोनोसी फॉर्मल टीचिंग फॉर्मल ग्रामर रूल्स को शिखिया पड़े नै हम आराम से एटा शिखि जाऊ जोटा तुम मानकर एलएडी लैंग्वेज एक्विजिशन डिवाइस चम्स्की कर नेटिविस्ट थ्योरी कथा मन पकाओ तब से जानि परिबो समस्त घर गोटे लैंग्वेज एक्विजिशन डिवाइस थाए से माने आराम से लैंग्वेज को लर्न करि पारंती तो एडी आमे कहूचे नो फॉर्मल टीचिंग no formal teaching or we can say grammar rules एटा तुमाकर कोन ना लैंग्वेज एक्विजिशन किंतु लैंग्वेज लर्निंग हेले पिले कोन लैंग्वेज लर्निंग हेले गोटे फॉर्मल प्रोसेस गोटे कॉन्शियस प्रोसेस कि हमको ग्रामर डील्स करा जिवो इंस्ट्रक्शन प्रोवाइड करा जिवो लैंग्वेज ऑफ नॉलेज प्रोवाइड करा जिवो ठीक है पिले process of picking of a language naturally refers to the process of picking up a language जोटा मैं नेचुरली कथा कहूचे नेचुरली माने कोन हला मतलब कोई लैंग्वेज एक्विजिशन according to NCF 2005 English in India is considered as English होची कोन ना सेकंड लैंग्वेज गोटे मल्टीलिंगुअल कॉन्टेक्स्ट रे इंग्लिश होची गोटे ग्लोबल लैंग्वेज इंग्लिश होची गोटे सेकंड लैंग्वेज as per the national curriculum framework 2005 in a multilingual country like India English is viewed as a गोटे भारत पर गोटे मल्टीलिंगुअल कंट्री रे बहुभाषाभाषी राष्ट्र रे इंग्लिश होची गोटे ग्लोबल लैंग्वेज ऑप्शन बी तुमनकर करेक्ट आंसर 349 प्लीज under the official language act 1963 english is recognized as इंग्लिश को पिले हमें कौन कहूचे पिले इंग्लिश ला तुमनकर एसोसिएट ऑफिशियल लैंग्वेज हिंदी हला तुमनकर ऑफिशियल लैंग्वेज जो थरे हमें कहबा हिंदी जो माने जो स्टेट रे नुहे स्टेट्स दैट इंग्लिश कंटिन्यू करि परिबे से स्टेट्स रे एज ए एसोसिएट ऑफिशियल लैंग्वेज आर्टिकल 343 कथा में कहूचे बिले according to the Indian constitution the official language of India official language कौन बिले ना तुमनकर हिंदी which aspect of studying a language focuses on the correct spelling and pronunciation of words आदर कोडा पिले स्पेलिंग और प्रोनाउंसिएशन ऊपर गुरुत्व करिवो सर फोनेटिक एस्पेक्ट्स कथा में कहूचे नहीं पिले 352 the phonetic aspects of language is mainly concerned with phonetic aspects पे हम कहले ना sounds and pronunciation graphic aspects of language deals with पिले graphic कथा आसिला कर पिले ना तुम मानकर रिटेन सिंबल्स एंड स्पेलिंग्स कथा में कहूचे ग्राफिक तुम मानकर मीनिंग हेले तुम मानकर सेमांटिक से अनुसार तुम सब दिन छोड़ा पिले टिके मन रखियो तो सेमांटिक एस्पेक्ट्स ऑफ लैंग्वेज फोकसेशन अच्छा मीनिंग ऑफ वर्ड्स एंड सेंटेंसेस द मॉर्फोलॉजिकल एस्पेक्ट्स पिले ये कौन डिफाइन करूची तुमनकर ए जो क्वेश्चन टा पिले रहिला तो माने से गोटिए क्वेश्चन नु सब जांग मन रखिबो एठी मीनिंग ऑफ वर्ड्स ले तुमनकर कौन होची पिले तो माने कहिलो सेमांटिक साउंड्स प्रोनाउंसिएशन ले तो माने कौन कहिलो ना फोनेटिक आउ स्ट्रक्चर ऑफ सेंटेंसेस कथा कहिलो बा फॉर्मेशन ऑफ सेंटेंस मॉर्फोलॉजी कहिलो सेम तो माने सेम दिन तो माने मन रखिबो रिटन सिंबल्स एंड स्पेलिंग तुम कहिलो ग्राफिक the morphological aspect studies as a formation of words and structure option a तुमनकर करेक्ट आंसर 356 पिले
କିଛି aspects ପିଲେ କହିବି language ତମେ ଏବେ ଧ୍ୟାନ ଦେଇ ଶୁଣିବ ବୁଝିବ। syntactic aspects of language refers to syntactic aspects ଟା କଣ refer କରେ? ମୁଁ ଯଦି କହିବି କି ଖେଳୁଛି ରାମ ଗୀତା ସହିତ ଗୋବିନ୍ଦ ଯଦି ଏମିତି କହିବି ତମମାନଙ୍କୁ କିଛି ବୁଝା ପଡିବ? ତ ଇଟ୍ସ ରିଲେଟେଡ୍ ଟୁ ଦ ଆରେଞ୍ଜମେଣ୍ଟ ଅଫ୍ ୱାର୍ଡସ୍ ଟୁ ଫର୍ମ ସେଣ୍ଟେନ୍ସ। ଆମେ ୱାର୍ଡ କେମିତି ଆରେଞ୍ଜ କରିବା ଯୋଉଟା ଗୋଟେ ସେଣ୍ଟେନ୍ସକୁ ଫର୍ମେସନ୍ କରିବା। ମୁଁ କହିବି ପ୍ଲେଇଂ ହିଜ୍, ପ୍ଲେଇଂ ହିଜ୍ ଏଇଟା କଣ ପ୍ରପର ଆରେଞ୍ଜମେଣ୍ଟ ହେଇଛି? ଏଇଟା ଇନକରେକ୍ଟ ସିଣ୍ଟାକ୍ସଟା। ସିଣ୍ଟାକ୍ସଟା କେମିତି କରେକ୍ଟ ହବ? କରେକ୍ଟ ସିଣ୍ଟାକ୍ସ କେମିତି ହବ? ମୁଁ କହିବି ହି ଇଜ୍ ପ୍ଲେଇଂ। ଠିକ ଅଛି ତ ଆମେ ଯୋଉ ୱାର୍ଡର ଆରେଞ୍ଜମେଣ୍ଟ କଥା କହୁଛେ ଟୁ ଫର ଦ ଫର୍ମେସନ୍ ଅଫ ସେଣ୍ଟେନ୍ସ ସେଟା ହେଲା ତୁମର ସିଣ୍ଟାକ୍ଟିକ ଆସ୍ପେକ୍ଟସ୍। Which aspects of language deals with how language is used in the context and social situation? ଗୋଟେ social situation ଆମେ language କୁ କେମିତି ବ୍ୟବହାର କରିବା ତମକୁ ଗୋଟେ ପୂର୍ବରୁ କ୍ୱେଶ୍ଚିନ୍ କରୁଥିଲି ଏକ୍ସାମ୍ପଲ ବି ଦଉଥିଲି କାରଣ language ର ମିନିଂ ଟା ଡିପେଣ୍ଡସ୍ upon the situation। ଆମେ କହିପାରିବା meaning of language depends upon the situation or depends on situation। ମୁଁ କହିବି can you open the window ମାନେ ମୁଁ କଣ କହୁଛି କି ତାର ଆବିଲିଟି ଚେକ୍ କରୁଛି ସେ ୱିଣ୍ଡୋ ଓପନ କରିପାରିବ କି ନାହିଁ। ମୁଁ ଏଇଠି ତାକୁ ରିକ୍ୱେଷ୍ଟ କରୁଛି କି ୱିଣ୍ଡୋଟା ଟିକେ ଖୋଲିଦିଅ। ମୁଁ କହିବି କ୍ୟାନ୍ ୟୁ ଓପନ୍ ଦ ୱିଣ୍ଡୋ ତା ମାନେ କଣ ତମେ ଭାବିବ ସାର୍ ବୋଧେ ଦେଖୁଛନ୍ତି ମୁଁ ୱିଣ୍ଡୋଟା ଓପନ କରିପାରିବି କି ନାହିଁ। କିନ୍ତୁ ଏଇଠି ମୁଁ କଣ କରୁଛି ଗୋଟେ ରିକ୍ୱେଷ୍ଟ କରୁଛି ତୁମକୁ। ମୁଁ କୋଶ୍ଚିନ୍ କରୁନି ତମ ଆବିଲିଟି ଉପରେ। ତ ଏଇଠି ତୁମକୁ କଣ୍ଟେକ୍ସଟା ଦେଖିବାକୁ ପଡିବ। ମୁଁ କହିବି ଓହୋ ଆଇ ଫିଲ୍ କୋଲ୍ଡ ଟୁଡେ ମୁଁ ଏମିତି କହୁଛି। ଦ୍ୟାଟ୍ ମିନ୍ସ ମୁଁ ଅଲସୋ ତମମାନଙ୍କୁ କହୁଛି କି ୱିଣ୍ଡୋଟା ତମମାନେ ବନ୍ଦ କରିଦିଅ ମୁଁ କହୁଛି। ଶୀତ ହଉଛି ମତେ। ତୁମର କାହା ଭିତରେ ଆସିଲେ ପ୍ରାଗ୍ମାଟିକ ଆସ୍ପେକ୍ଟସ୍। ରିଏଲ ସୋସିଆଲ କଣ୍ଟେକ୍ସଟ ଆପ୍ଲିକେସନ କଥା କହିଲା ମାନେ ତୁମର ପ୍ରାଗ୍ମାଟିକ ଆସ୍ପେକ୍ଟସ୍। ତ ଲେକ୍ସିକାଲ ଆସ୍ପେକ୍ଟସ୍ ଅଫ ଲାଙ୍ଗୁଏଜ ପିଲେ ଲେକ୍ସିକାଲ ଆସ୍ପେକ୍ଟସ୍ ହେଲେ ସିଏ କୋଉ କଥା କହିବ ପିଲେ? ଫ୍ୟାମିଲି ଅଫ ୱାର୍ଡସ୍ ତମମାନଙ୍କୁ କହୁଥିଲି ଭୋକାବୁଲାରି ସହିତ ୱାର୍ଡ ମିନିଂ ସହିତ ୱାର୍ଡ ଚଏସ୍ ସହିତ ତମମାନଙ୍କର ପିଲେ। ମୁଁ ଯଦି ତମମାନଙ୍କୁ କହିବି ଗୋ ୱେଣ୍ଟ ଗନ୍ ସେ କଥା ତମମାନଙ୍କୁ କହୁଥିଲି କି ବିଗ୍ ଲାର୍ଜ ହ୍ୟୁଜ୍ ଲେକ୍ସିକାଲ ଆଇଟମ୍ସ ଯୋଉମାନଙ୍କର ସିମିଲାର ମିନିଂ ସୋ ୟୁ ହାଭ୍ ଟୁ ଚୁଜ୍ ତ ଭୋକାବୁଲାରି ଆଣ୍ଡ ୱାର୍ଡ ମିନିଂସ୍। ତ syntactic aspects of language possession ଏବେ ଆମେ କଥା ହେଇକି ଆସିଲେ how words combine to form sentences। the discourse aspects of language possession discourse aspects କାହା ଉପରେ ଗୁରୁତ୍ୱାରୋପ କରିଥାଏ? ଆମେ ଗୋଟେ ଲଙ୍ଗର ଟେକ୍ସଟରେ ଆଇଡିଆସ ଗୁଡାକୁ କେମିତି ଅର୍ଗାନାଇଜିଂ କରୁଛେ how to organize ideas in longer text। organizing ideas in longer text बट तुमने कहुन पिले कि कोहेशन कोहेरेंस however they are for linkers जोड़ा कहूछ connectors जोड़ा कहूछ link however they are for moreover सेटा तुमनकर का भितर आसीबो ना discourse aspects जो थरे हमें कोन करूछे ना structure of conversation or written text। ऑप्शन ए तुमनकर करेक्ट आंसर। which aspects of language involves intonation stress and rhythm कोटा पिले तुमनकर इंटोनेशंस रिदम और स्ट्रेस को इंक्लूड करूची? जो एस्पेक्ट तुमनकर स्पीच रो फीचर सहित एसोसिएटेड फीचर ऑफ अ स्पीच कोटा पिले तुमनकर ना प्रोसोडिक एस्पेक्ट्स। तो ऑप्शन बी तुमनकर करेक्ट आंसर। एटिमोलॉजिकल एस्पेक्ट्स ऑफ लैंग्वेज पोसेशन पिले एटिमोलॉजी हमें कहूचे नॉलेज एस्पेक्ट्स कथा कहूचे ओरिजिनेशन नेचर ऑफ लैंग्वेज ओरिजिनेशन ऑफ लैंग्वेज रो कथा कहूचे ओरिजिन एंड हिस्ट्री ऑफ वर्ड्स रो कथा कहूचे टेलीफोन सेल्फी ये सब ओरिजिनेशन कथा बोर्डा तो ओरिजिन एंड हिस्ट्री ऑफ वर्ड्स तो ऑप्शन ए तुमनकर करेक्ट आंसर। गोटे गोटे सेंटेंस रे खाली मन रखिथाओ एडा सब कोन गोटे सेंटेंस गोटे एग्जांपल्स। लिसनिंग फॉर एन्जॉयमेंट एंड एस्थेटिक प्लेजर इज जेतोळे एन्जॉयमेंट एस्थेटिक प्लेजर कथा हमें कहूचे सेटा अप्रिशिएटिव लिसनिंग पिले। लिसनिंग दैट इन्वॉल्व्स अंडरस्टैंडिंग एंड रिटेनिंग इंफॉर्मेशन
ଆମେ ଗୋଟେ ଜିନିଷକୁ ବୁଝିବାକୁ ଚାହୁଁଛେ, ଅଣ୍ଡରଷ୍ଟାଣ୍ଡିଂ କଥା ତମମାନେ କହିଲ, ଓଭରଅଲ୍ ଅଣ୍ଡରଷ୍ଟାଣ୍ଡିଂ ଆମେ ଗୋଟେ ଗେନ୍ କରିବାକୁ ଚାହୁଁଛେ, ସେତେବେଳେ ଆମେ କଣ କରିବା ପିଲେ? ନା କମ୍ପ୍ରେହେନ୍ସିଭ୍ ଲିସନିଂ କଥା ଆମେ ଚିନ୍ତା କରିବା। ଅପସନ୍ ଡି, ଏଗୁଡ଼ା ମୁଁ ତାଙ୍କର କରେଇଛି ପିଲେ। ଲିସନିଂ ଦ୍ୟାଟ୍ ଏମ୍ସ ଟୁ ଜଜମେଣ୍ଟ ତମମାନେ ଦବ, ଇଭାଲୁଏଟ୍ କରିବ, ତାହେଲେ କଣ ଆସିବ ପିଲେ? ନା ସାର୍ କ୍ରିଟିକାଲ ଲିସନିଂ। ଲିସନିଂ ୟୁଜ୍ ଟୁ ଅଣ୍ଡରଷ୍ଟାଣ୍ଡ ଅଦର୍ସ ଇମୋସନ୍ସ ଅର୍ ଫିଲିଂସ୍, ଯେତେବେଳେ ଇମୋସନ୍ସ ଆଉ ଫିଲିଂସ୍ କଥା ଆସିବ ସେଟା ହେଲା ଥେରାପେଉଟିକ୍ ଲିସନିଂ। When a student listens only for exam related information during a lecture, it is called as, ତ କେବଳ ଯେତିକି ଏକ୍ଜାମରେ ତମମାନଙ୍କ ଦରକାର ସେତିକି ତୁମେ ଫୋକସ୍ କଲ, ସେତିକି ତୁମେ ଧ୍ୟାନ ଦେଇ ଶୁଣୁଛ। ନ୍ୟୁଜ୍ ଯେତିକି ଦରକାର ତମମାନଙ୍କର ମାନେ ତମର ଯେତିକି ରିଲେଟେଡ୍ ଆବଶ୍ୟକ ସେଇ ଜିନିଷକୁ ତମେ ଫୋକସ୍ କରୁଛ, ସେଟା ହେଲା ତମଙ୍କର ସିଲେକ୍ଟିଭ୍ ଲିସନିଂ। କାଜୁଆଲି ଲିସନିଂ କରୁଛ, ସେଟା ହେଲା ପ୍ୟାସିଭ୍ ଲିସନିଂ ତମମାନଙ୍କର। ଫୋକସ୍ଡଲି ଲିସନିଂ କରୁଛ, ସେଟା ହେଲା ତମର ଆକ୍ଟିଭ୍ ଲିସନିଂ। Listening to music, speeches or poetry for pleasure is called, pleasure ହେଲା ତମଙ୍କର କୋଉଥିରେ ଯିବ ନା appreciative listening। joy oriented, pleasure oriented ହେଲେ appreciative listening। student writes a paragraph using picture, clue and hints, this is an example of a, ତାକୁ ହିଣ୍ଟ ଦିଆଗଲା, କ୍ଲୁ ଦିଆଗଲା, ତାପରେ ସେ ଲେଖିଲା, ସେଟା କାହାରେ ଆସିବ ନା ଗାଇଡେଡ ରାଇଟିଂ। ଯଦି ଏଗୁଡ଼ା କିଛି ନ ଦିଆହେଲା ତାହେଲେ ଆସିବ ତମମାନଙ୍କର ଫ୍ରି ରାଇଟିଂ। 370 ପ୍ଲେ, ରାଇଟିଂ ଏ ଡାଏରୀ ଏଣ୍ଟ୍ରି ଅର୍ ପର୍ସନାଲ ଲେଟର କମ୍ସ ଅଣ୍ଡର, ମୁଁ ଡାଏରୀ ଏଣ୍ଟ୍ରି ଲେଖୁଛି, ପର୍ସନାଲ ଲେଟର ଲେଖୁଛି, ଏଠି ମତେ କଣ କିଛି ଇନଷ୍ଟ୍ରକ୍ସନ, ଏଠି ମୋର କିଛି ଅଛି ଯୋଉଟା ମତେ ଏଠି ମୁଁ ଫ୍ରିରେ ଲେଖିବି, ଗୋଟେ ଲେଟର ଲେଖିଲା ବେଳେ ଡାଏରୀ ଏଣ୍ଟ୍ରି ମୋର ଫ୍ରିରେ କରିବି, ତ ଏଠି କଣ ହେଇଯିବ ଫ୍ରି ରାଇଟିଂ ତମମାନଙ୍କର। ଏଠି ଆଉ ଗାଇଡେଡ ରାଇଟିଂ କଥା ଆମେ କହିବା ନାହିଁ। 71 ପିଲେ, ଦ ଏମ୍ଫାସିସ୍ ଅନ୍ ସ୍ପେଲିଂ, ପଙ୍କ୍ଚୁଏସନ ଆଣ୍ଡ ଗ୍ରାମାର ଇଜ ହାଇଏଷ୍ଟ ଡ୍ୟୁରିଂ, ଯେତେବେଳେ ରାଇଟିଂରେ ପିଲେ ଆମେ ସ୍ପେଲିଂକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛେ, ପଙ୍କ୍ଚୁଏସନ ମାର୍କକୁ, ଗ୍ରାମାର, ସେଟା ତୁମଙ୍କର କଣ୍ଟ୍ରୋଲ ରାଇଟିଂରେ ପିଲେ। ତ ଅପସନ ସି ତୁମମାନଙ୍କର କରେକ୍ଟ ଆନ୍ସର। At which stage of writing do learners move from imitation to expression? ପ୍ରଥମେ ଇମିଟେସନ କରିବେ, ତାପରେ ନିଜର ଯାହା ଫିଲିଂସ୍ ଥିବ, ଇମୋସନ୍ ଥିବ, ଭଲ ଭାବରେ ଏକ୍ସପ୍ରେସନ କରିବେ। ଇମିଟେସନ କୋଉଥିରେ କରନ୍ତି? ଗାଇଡେଡ ରୁ। ଆଉ ଏକ୍ସପ୍ରେସନ ଭଲ ଭାବରେ କୋଉଥିରେ କରିବେ ନା ଫ୍ରିରେ। ତ ଏଟା ଗାଇଡେଡ ଟୁ ଫ୍ରି। ଗାଇଡେଡ କମ୍ପୋଜିସନରେ ଇମିଟେସନ, ଆଉ ତମମାନଙ୍କର ଫ୍ରି କମ୍ପୋଜିସନରେ ପ୍ରପର ଏକ୍ସପ୍ରେସନ ସେମାନେ କରିପାରିବେ, କାରଣ ସେଠି ତାଙ୍କୁ ଫ୍ରିଡମ ଦିଆଯାଇଥାଏ। 373 ପିଲେ, which stage of writing promotes learner independence and creativity? ପିଲାମାନଙ୍କର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତାକୁ, ଫ୍ରିଡମ ପିଲାମାନଙ୍କୁ ଦିଆଯାଏ, ଯୋଉଠି ପିଲାମାନେ ସେମାନଙ୍କର କ୍ରିଏଟିଭ ଏକ୍ସପ୍ରେସନ ଭଲ ଭାବରେ କରିପାରିବେ। ଏଇଟା ତମମାନଙ୍କର କୋଉଥିରେ ପିଲେ ନା ଫ୍ରି ରାଇଟିଂରେ। In which writing stage does the learner demonstrate mastery of a tone, cohesion and audience awareness? କୋଉ ପ୍ରକାରରେ ପିଲା ତାର ମାଷ୍ଟରୀଟା ଶୋ କରେ ପିଲେ? ଆଚ୍ଛା, ଆଡଭାନ୍ସ ରାଇଟିଂ। ଅପସନ ଡି ତୁମମାନଙ୍କର କରେକ୍ଟ ଆନ୍ସର। ମନେ ରଖିଥିବ, ଆଡଭାନ୍ସ ରାଇଟିଂ ତାର ଅପୋଜିଟ୍ କହୁଛେ, ମାନେ ତାର ଇନ୍ କମ୍ପାରିଜନରେ କହୁଛେ କଣ୍ଟ୍ରୋଲ ରାଇଟିଂ, ଆଉ ତୁମମାନଙ୍କର ଗାଇଡେଡ ରାଇଟିଂ ତା କମ୍ପାରିଜନରେ ବା ତାର ରିଲେଟରେ ଆମେ କହୁଛେ ଫ୍ରି ରାଇଟିଂ। The teacher provides a partially written paragraph and asks students to complete it. This is an example of a, କିଛି ପ୍ରୋଭାଇଡ କଲେ ଏବଂ ସେ ଅନୁସାରେ ଆମକୁ କହିଲେ କରିବା ପାଇଁ। ତ ଏଠି ତମମାନଙ୍କୁ କିଛି ଇନଷ୍ଟ୍ରକ୍ସନ, ହିଣ୍ଟସ, ପାରାଗ୍ରାଫ, ପିକ୍ଚର ଏଗୁଡ଼ା କିଛି ମିଳିଲା ପରେ ତମେ ଯେତେବେଳେ ତାକୁ ସେଇ ଅନୁସାରେ ତମେ କରୁଛ, ସେଟା ହେଲା ତମମାନଙ୍କର କଣ ନା ଗାଇଡେଡ ରାଇଟିଂ। Words like and but and because are examples of a, ଏଗୁଡ଼ା ସବୁ କାହା ଭିତରେ ଆସିବ ନା ସାର୍ କୋହେସିଭ ଡିଭାଇସେସ୍। Prompt in teaching is used to, ଆମେ କାହିଁକି ପିଲା ପ୍ରମ୍ପ୍ଟ କରିବା ପିଲାଙ୍କୁ? ଗୋଟେ କ୍ୱଶ୍ଚିନ୍ ପଚାରିଲି ପିଲାଙ୍କୁ, ପିଲା ଆନ୍ସର କହିପାରୁଛି, ମୁଁ ଟିକେ ପ୍ରମ୍ପ୍ଟ କରିଦେଲେ ପିଲା କହୁଛି, ଧୀରେ ଧୀରେ କହୁଛି, ଭୁଲି ଯାଉଛି, ମୁଁ ତାକୁ ଟିକେ ପ୍ରମ୍ପ୍ଟ କରିଦେଲେ, ଟିକେ କହିଦେଲେ ପିଲା କହିଦବ। ସେଟା କଣ ହେଇଯିବ ନା ମୁଁ ଏନକରେଜ କରୁଛି ଗୋଟେ ରେସ୍ପନ୍ସ ପ୍ରାପ୍ତ କରିବା ପାଇଁ, ଆଇଡିଆ ପ୍ରାପ୍ତ କରିବା ପାଇଁ। ତ ଅପସନ ସି ତୁମର କରେକ୍ଟ ଆନ୍ସର। ଟର୍ମ ପ୍ରୋବିଂ କ୍ୱଶ୍ଚିନ୍ ମିନ୍ସ, ପିଲେ ପ୍ରୋବିଂ କ୍ୱଶ୍ଚିନ୍, ସ୍କିଲ୍ ଅଫ ପ୍ରୋବିଂ ଆମର ନାହିଁ ପିଲେ, ମାଇକ୍ରୋ ସ୍କିଲ୍ ଗୋଟେ ପ୍ରକାର ସ୍କିଲ୍ ଆମେ କହୁଛେ ପ୍ରୋବିଂ। ପ୍ରୋବିଂ ଆମେ କେତେବେଳେ କହୁଛେ, ଆମକୁ କିଛି ଜିନିଷ ଡିଟେଲ ଦରକାର, ଡିପ୍ ଦରକାର, ଡେପ୍ଥ ଦରକାର ଥାଏ। ପଚାରିଦେଲେ ଗୋଟେ କ୍ୱଶ୍ଚିନ୍, ଆରେ କିଏ ହଉଛି ଭାରତର ଜାତୀୟ ପିତା, ରାଷ୍ଟ୍ରପିତା, କହିଦେଲେ ମହାତ୍ମା ଗାନ୍ଧୀ, ସେତିକିରେ କଣ କାମ ସରିଗଲା? କାହିଁକି ଗାନ୍ଧୀଜୀ ରାଷ୍ଟ୍ରୀୟ ପିତା? ଯଦି ଆମେ ପ୍ରୋବିଂ କ୍ୱଶ୍ଚିନ୍ ନ କରିବା ତାହେଲେ ପିଲା ଆମେ ସରଫେସ୍ ଲେବୁଲରେ ଜାଣିଦବା ପିଲା କଣ କହୁଛି, କିନ୍ତୁ ଡିପ୍ ଲେବୁଲରେ ଆମେ ଜାଣିପାରିବା ନାହିଁ। ସୋ ଡିଟେଲ୍ଡ ଡିପ୍ ଲେବୁଲରେ ଯିବାକୁ ହେଲେ ଆମକୁ ପ୍ରୋବିଂ କ୍ୱଶ୍ଚିନ୍ କରିବାକୁ ପଡିବ। ୟୁଜ୍ ଅଫ୍ ଡିଭାଇସେସ୍ ଲାଇକ୍ ମେଟାଫର, ରିପିଟେସନ ଆଣ୍ଡ ଆଇରନି ବିଲଙ୍ଗସ୍ ଟୁ,
ଆମେ ଯୋଉ ମେଟାଫୋର ବ୍ୟବହାର କରୁଛେ, ଆଇରନି ବ୍ୟବହାର କରୁଛେ, ତୁମମାନଙ୍କ ରିପିଟେସନ ର କଥା କହୁଛେ, ତୁମେ ଏଗୁଡ଼ା ସବୁ କାହା ଭିତରେ ଆସିବ ପିଲେ? ନା ରେଟୋରିକାଲ ଷ୍ଟାଇଲ। ତୁମମାନଙ୍କର ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର। ପ୍ରାଗ୍ମାଟିକ ଇଜ କନସର୍ନ ୱିଥ, ଆମେ ପ୍ରାଗ୍ମାଟିକ ଆସ୍ପେକ୍ଟସ କଥା କହିଲେ ପିଲେ କଣ୍ଟେକ୍ସଟ ର ମିନିଂ, ସିଚୁଏସନ ର ମିନିଂ କୁ ଇମ୍ପୋର୍ଟାନ୍ସ ଦିଏ। ତ ଅପସନ ସି ତୁମମାନଙ୍କର କରେକ୍ଟ ଆନ୍ସର। ସେଇଂ ଇଟ୍ସ କୋଲ୍ଡ ହିୟର ଟୁ ମିନ୍ ପ୍ଲିଜ କ୍ଲୋଜ ଦ ୱିଣ୍ଡୋ। ମୁଁ ଏଇ ଏକ୍ସାମ୍ପଲ୍ସ ତୁମମାନଙ୍କୁ ଦେଇଛି ପିଲେ। ମୁଁ କହୁଛି ଇଟ୍ସ କୋଲ୍ଡ ହିୟର, ମୁଁ କହୁଛି ତ ସିଚୁଏସନରେ ଏଇଠି ତାର ମିନିଂ କଣ ନା ଭାରି ଜୋର କୋଲ୍ଡ ହଉଛି, ଆରେ ଝରକାଟା ଟିକେ ବନ୍ଦ କରିଦିଅ, ପ୍ଲିଜ କ୍ଲୋଜ ଦ ୱିଣ୍ଡୋ। ଏଇଟା ହେଲେ ଏଇଟା କୋଉ ଅର୍ଥ କହୁଛି? ଏଇଟା କଣ୍ଟେକ୍ସଟରେ ମିନିଂ କଣ, ମିନିଂସ ଡିପେଣ୍ଡସ୍ ଅନ୍ ସିଚୁଏସନ। ଏଇଟା ହେଲା ତୁମର ପ୍ରାଗ୍ମାଟିଜିମ୍ ବା ପ୍ରାଗ୍ମାଟିକ୍ସ। 383 ପିଲେ ସ୍କିମିଂ ଆଣ୍ଡ ସ୍କାନିଂ ଆର୍ ଏକ୍ସାମ୍ପଲ୍ସ ଅଫ। ପିଲେ ସ୍କିମିଂ ଆଉ ସ୍କାନିଂ କାହାର ଏକ୍ସାମ୍ପଲ୍ସ? ଦ୍ୟାଟ୍ସ ଆର୍ ହ୍ୱାଇଲ୍ ରିଡିଂ ଆକ୍ଟିଭିଟି। କିନ୍ତୁ ସ୍କିମିଂଟା ତୁମମାନଙ୍କର ପ୍ରି ରିଡିଂ ଆକ୍ଟିଭିଟି ଭିତରେ ଆସିପାରିବ। କାରଣ ସ୍କିମିଂରେ ଆମେ କହୁଛୁ ନା ପ୍ରିଭ୍ୟୁଇଂ କରିବା, ପ୍ରିଭ୍ୟୁ କରିବା, ବା ସ୍କିମିଂରେ ଆମେ ଗୋଟେ ଜିଷ୍ଟ ପ୍ରାପ୍ତ କରିବା, ଗୋଟେ ଓଭରଭ୍ୟୁ ନେବା, ସେଟା ଆମେ ପ୍ରି ରିଡିଂରେ ବି ତୁମମାନଙ୍କର କରିପାରିବା। ଲାଉଡ୍ ରିଡିଂ ମେନଲି ଫୋକସେସନ୍, ଉଚ୍ଚ ପଠନ ପିଲେ କାହା ଉପରେ ଗୁରୁତ୍ୱାରୋପ କରିଥାଏ? ସାଇଲେଣ୍ଟ ରିଡିଂ ହେଲା ଅଣ୍ଡରଷ୍ଟାଣ୍ଡିଂ ଆଇଡିଆଜ, ଲାଉଡ୍ ରିଡିଂ ହେଲା ପ୍ରୋନାଉନ୍ସିଏସନ୍ ଆଣ୍ଡ ଫ୍ଲୁଏନ୍ସି। ତ ଅପସନ୍ ସି ତୁମମାନଙ୍କର କରେକ୍ଟ ଆନ୍ସର। 385 ସାଇଲେଣ୍ଟ ରିଡିଂ ଇଜ ଜେନେରାଲି ୟୁଜ୍ ଫର୍। ମୁଁ ଏବେ ତୁମମାନଙ୍କୁ କହିକି ଆସିଲି କାହିଁ ବ୍ୟବହାର କରୁଛେ ନା ଇଣ୍ଟରନାଲାଇଜିଂ ମିନିଂ ଆଣ୍ଡ ଆଇଡିଆଜ, ଟୁ ଅଣ୍ଡରଷ୍ଟାଣ୍ଡ ମିନିଂ ଆଣ୍ଡ ଆଇଡିଆଜ। ଅର୍ଥକୁ ଭଲ ଭାବରେ ବୁଝିବା ପାଇଁ ଆମେ ସାଇଲେଣ୍ଟ ରିଡିଂ, ଆଉ ଭଲ ଭାବରେ ପ୍ରୋନାଉନ୍ସିଏସନ୍ କରିବା ପାଇଁ ଆମେ ଲାଉଡ୍ ରିଡିଂର ବ୍ୟବହାର କରିଥାଉ। ହୁଇଚ୍ ଟାଇପ୍ ଅଫ୍ ରିଡିଂ କ୍ୟାନ୍ ଫ୍ୟାସିଲିଟେଟ୍ ପ୍ରୋନାଉନ୍ସିଏସନ୍? କୋଉ ରିଡିଂଟା ବୋଲି ପ୍ରୋନାଉନ୍ସିଏସନ୍କୁ ଆମେ କହିବା ପ୍ରମୋଟ୍ କରୁଛି ବା ସପୋର୍ଟ କରୁଛି? ନା ଲାଉଡ୍ ରିଡିଂ ସାର୍। 387 ପିଲେ which of the following skills is initially traditional approach ପିଲେ initiated? କୋଉ ସ୍କିଲଟା ଆମେ ଟ୍ରାଡିସନାଲ ଆପ୍ରୋଚ ଇନିସିଏସନ କରୁଛେ ପିଲେ? ମଡର୍ନ ଆପ୍ରୋଚରେ ଆମେ କହୁଛେ LSRW ଅନୁସାରେ ଯିବ। LSRW ଆଗ ଲିସନିଂ ରୁ, ତାପରେ ସ୍ପିକିଂ, ତାପରେ ରିଡିଂ, ତାପରେ ରାଇଟିଂ। କିନ୍ତୁ ଆଗରୁ ଆମେ କଣ କରୁଥିଲେ ନା ରିଡିଂ ରାଇଟିଂ ରୁ ଷ୍ଟାର୍ଟ କରୁଥିଲେ ତମମାନଙ୍କର। ଠିକ ହେଲା ପିଲେ? ତ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର। 388 ପିଲେ ଦ ଫାଉଣ୍ଡର ଅଫ ଷ୍ଟ୍ରକ୍ଚରାଲ ଗ୍ରାମାର ୱାଜ। ଷ୍ଟ୍ରକ୍ଚରାଲ ଗ୍ରାମାର ର ଫାଉଣ୍ଡର କିଏ? ସାର୍ ଫ୍ରାଇଡ୍ସ। ଅପସନ 4 ତୁମମାନଙ୍କର କରେକ୍ଟ ଆନ୍ସର। ନେଟିଭ୍ସ ଥିଓରି ହେଲା ତୁମମାନଙ୍କର ଚମ୍ସ୍କି, ଲାଙ୍ଗୁଏଜ ଆକ୍ୱିଜିସନ ଡିଭାଇସ ହେଲା ତୁମମାନଙ୍କର ଚମ୍ସ୍କି। ଟ୍ରାନ୍ସଫର୍ମେସନାଲ ଜେନେରେଟିଭ ଗ୍ରାମାର ୱାଜ ପ୍ରପୋଜ୍ଡ ବାय। ଟ୍ରାନ୍ସଫର୍ମେସନାଲ ଜେନେରେଟିଭ ଗ୍ରାମାର ପିଲେ ଏଇଟା ତୁମମାନଙ୍କର ଅପସନ ସି ତୁମମାନଙ୍କର କରେକ୍ଟ ଆନ୍ସର, ନମ୍ ଚମ୍ସ୍କି। ହୁ ଇଜ ରିଗାର୍ଡେଡ ଆଜ ଦ ଫାଦର ଅଫ ଆମେରିକାନ ଷ୍ଟ୍ରକ୍ଚରାଲ ଲିଙ୍ଗୁଇଷ୍ଟିକ୍ସ? ଏଇଟା ନଲେଜେବୁଲ କ୍ୱେଶ୍ଚନ ଗୁଡ଼ା, ସେଇଥିପାଇଁ ମୁଁ ତୁମମାନଙ୍କର କୁଇକଲି ଯାଉଛି, ତୁମମାନେ ଖାଲି ମନେ ରଖିଦିଅ ଏଗୁଡ଼ାକ। ଆମେରିକାନ ଷ୍ଟ୍ରକ୍ଚରାଲ ଲିଙ୍ଗୁଇଷ୍ଟିକ୍ସର ଫାଦର ବୋଲି କାହାକୁ ପିଲେ କୁହାଯାଏ? ନା ତୁମମାନଙ୍କର ବ୍ଲୁମଫିଲ୍ଡ। ଅପସନ ବି ତୁମମାନଙ୍କର କରେକ୍ଟ ଆନ୍ସର, ଲିଓନାର୍ଡ ବ୍ଲୁମଫିଲ୍ଡ। ରିମେଡିଆଲ ଟିଚିଂ ଇଜ ଗିଭେନ୍ ଟୁ ଯେଉଁମାନଙ୍କର ଲର୍ଣ୍ଣିଂ ଗ୍ୟାପ୍ସ ଥିବ, ଯେଉଁମାନଙ୍କର ଆମେ କହିପାରିବା ସ୍ଲୋ ଲର୍ଣ୍ଣର୍ସ ଆମେ ହେଇଥିବେ, ଯେଉଁମାନଙ୍କର ଡିଫିକଲ୍ଟିଜ ଥିବ, ପ୍ରୋବ୍ଲେମ୍ସ ଥିବ, ଏକ୍ସଟ୍ରା ସପୋର୍ଟ ସେମାନଙ୍କ ଦରକାର ହେଉଥିବ, ବ୍ୟାକୱାର୍ଡ ଅର୍ ସ୍ଲୋ ଲର୍ଣ୍ଣର୍ସ ଆମେ କହିପାରିବା। 392 ପିଲେ ଦ ଟୁ ଫୋଲ୍ଡ ଏମ୍ସ ଅଫ ଟିଚିଂ ଇଂଲିଶ ଆଜ ଏ ସେକେଣ୍ଡ ଲାଙ୍ଗୁଏଜ ଆର୍। ପିଲେ ଇଂଲିଶ ଲାଙ୍ଗୁଏଜର ଟୁ ଫୋଲ୍ଡ ଏମ୍ସ କଥା ଆମେ କହୁଛେ। ତମାନେ ମନେ ପକାଅ NCF 2005 ରେ ପିଲେ, ମୁଁ ତୁମକୁ NCF 2005 ବି କହିଲା ବେଳେ ଇଂଲିଶ ପେଡାଗୋଜିରେ କହିଛି ଇଂଲିଶ ଆଜ ଏ ସେକେଣ୍ଡ ଲାଙ୍ଗୁଏଜ ହାଭିଂ ଟୁ ଫୋଲ୍ଡ ଏମ୍ସ। କ'ଣ କ'ଣ? ଗୋଟେ ହେଲା ତୁମମାନଙ୍କର କେମିତି ଇଂଲିଶରେ ବେସିକ୍ ପ୍ରୋଫିସିଏନ୍ସି ହାସଲ ହେବ, ତା ସହିତ ଲାଙ୍ଗୁଏଜକୁ କେମିତି ଆମେ ଆବଷ୍ଟ୍ରାକ୍ଟ ଥଟ୍ କ୍ଷେତ୍ରରେ ବ୍ୟବହାର କରିପାରିବା। Question number 293 ପିଲେ grammar which lays down fixed rules for all times is called। जो ଗ୍ରାମାରଟା ପିଲେ ଆମେ କହୁଛେ ଫିକ୍ସ ରୁଲ୍ ଓରିଏଣ୍ଟେଡ ବା ମୋର ଫର୍ମାଲ ଇନ୍ ନେଚର, ତମେ କହିପାରିବ ଫର୍ମାଲ ଗ୍ରାମାର କହିପାରିବ ପିଲେ। ତୁମେ କହିବ ହି ଡଜ୍ ନଟ୍ नो। ଏଇଟା ଗୋଟେ ଫର୍ମାଲ ୱେରେ, ଗୋଟେ ପ୍ରପର ୱେରେ ଆମେ କହୁଛେ କରେକ୍ଟ ବୋଲି। ହି ଡୋଣ୍ଟ ନୋ ଯଦି ତୁମେ କହିବ ସେଇଟା ଇନକରେକ୍ଟ ୱେ ଆମେ କହୁଛେ। ଆମେ ଇନକରେକ୍ଟ ତାକୁ କହିବା ନାହିଁ, କିନ୍ତୁ ପ୍ରେସ୍କ୍ରିପ୍ଟିଭ ବା ଫର୍ମାଲ ନେଚର କ'ଣ ନା ଫିକ୍ସ ରୁଲ୍ସ ଅନୁସାରେ ପ୍ରେସ୍କ୍ରାଇବ୍ କରେ କି ରୁଲ୍ସ ଆମେ କରେକ୍ଟ ୟୁଜ୍ର, ଲାଙ୍ଗୁଏଜର କରେକ୍ଟ ୟୁଜ୍ର ରୁଲ୍ସକୁ ବା ଫର୍ମସକୁ ଆମେ ଫଲୋ କରିବା। ହେଲା ତୁମମାନଙ୍କର ପ୍ରେସ୍କ୍ରିପ୍ଟିଭ, ଯେଉଁଟା ପ୍ରେସ୍କ୍ରାଇବ୍ ଆମକୁ କରେ, ବା ଫର୍ମାଲ ଗ୍ରାମାର ତାକୁ ମଧ୍ୟ କହିପାରିବ। ପ୍ରେସ୍କ୍ରିପ୍ଟିଭ ଗ୍ରାମାର ଇଜ୍ ଅଲସୋ ନୋନ୍ ଆଜ୍
କ'ଣ ପିଲେ ନା ଫର୍ମାଲ ଗ୍ରାମାର। ଆଗକୁ ଅନ୍ୟ ଗୁଡ଼ିକର କୋଶ୍ଚିନ୍ ଅଛି, ଆଗ ତମେ ଆନ୍ସର ଦେଇଥାଅ ତାପରେ ଆମେ ଏକ୍ସଟେନସନ କରିବା। ପ୍ରେସ୍କ୍ରିପ୍ଟିଭ ଗ୍ରାମାର ଫୋକସେସ୍ ମେନଲି ଅନ୍, କାହା ଉପରେ ସେ ଫୋକସ କରେ ପିଲେ? ନା ଷ୍ଟ୍ରିକ୍ଟ ରୁଲ୍ସ ଆଉ ଡେଫିନେସନ, ଯାହା ତମକୁ ପଢା ହେଇଛି ତମେ ସେଗୁଡା କହିବ, ସେଗୁଡା ଲେଖିବ। tells what actually you needs to said or write, often taught in your school or colleges. Grammar which describes how people actually use language is called, ତମେ ଭାଷାକୁ କେମିତି ବ୍ୟବହାର କରୁଛ ତମ ସ୍ପିଚ ରେ, ଆକ୍ଚୁଆଲି କେମିତି ୟୁଜ କରୁଛ ତମ ସ୍ପିଚ ରେ ହଉ ରାଇଟିଂ ରେ ହଉ, ସେଟା ତୁମମାନଙ୍କର ଡେସ୍କ୍ରିପ୍ଟିଭ ଗ୍ରାମାର। ଅପସନ ବି ତୁମମାନଙ୍କର କରେକ୍ଟ ଆନ୍ସର। ଡେସ୍କ୍ରିପ୍ଟିଭ ଗ୍ରାମାର ଇଜ ଅଲସୋ ନୋନ୍ ଏଜ୍, ଯୋଉଟା ତୁମମାନଙ୍କର ରିଏଲ ଆପ୍ଲିକେସନ କଥା କହୁଛେ, ଫଙ୍କସନାଲ ଗ୍ରାମାର। ଅପସନ ଡି ତୁମମାନଙ୍କର କରେକ୍ଟ ଆନ୍ସର। ଦ ମେନ୍ ପର୍ପଜ ଅଫ ନୋଟ୍ ଟେକିଂ ଇଜ ଟୁ, ନୋଟ୍ ଟେକିଂ ର ପର୍ପଜ ବା ଉଦ୍ଦେଶ୍ୟ କ'ଣ? ଟିଚର ଯାହା କହିଲେ ଆମେ ସେୟା ଲେଖିଦବା। ରେକର୍ଡ କି ଆଇଡିଆଜ ଆଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ନୋଟ୍ ଟେକିଂ ଆଉ ଗୋଟେ ଅଛି ନୋଟ୍ ମେକିଂ। ନୋଟ୍ ଟେକିଂ କହିଲେ ଟିଚର ଯାହା କହିଲେ ତମେ ସେ ଜିନିଷ ଗୁଡାକ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡାକ ମେନସନ କରିକି ରଖିଲ କୁଇକଲି। କି ନୋଟ୍ ମେକିଂ ହେଲେ ତମେ ସେଠି ଚେଞ୍ଜେସ୍ କରିବ, ମଡିଫାଏ କରିବ ଆଜ୍ ପର ୟୁର ଓନ୍ ରିକ୍ୱାରମେଣ୍ଟ ଆଣ୍ଡ ଇଣ୍ଟରପ୍ରିଟେସନ, ତୁମେ ସେଠି ବଦଳେଇ ପାରିବ, ଚେଞ୍ଜ କରିପାରିବ। 99 ପିଲେ ଦ ମେନ୍ ପର୍ପଜ ଅଫ ନୋଟ୍ ମେକିଂ, ନୋଟ୍ ମେକିଂ ରୁ ପଚାରିଲା, ନୋଟ୍ ଟେକିଂ ରୁ ପଚାରିଥିଲା ନା ଆମେ ଗୋଟେ ଡିଟେଲ୍ଡ ଭର୍ସନ ଅଫ ନୋଟ୍ସ ପ୍ରିପାରେସନ କରିବା ଫର ଷ୍ଟଡି ଆଣ୍ଡ ରିଭିଜନ। ଠିକ ହେଲା ପିଲେ, ନୋଟ୍ ମେକିଂ ହେଲା ଆଜ ଇଟ୍ ଇଜ, ଯାହା ଟିଚର କହିଲେ ସେଇ ହେଡ ପଏଣ୍ଟସ୍ ଗୁଡା ଲେଖିବା। ନୋଟ୍ ମେକିଂ ହେଲା ଆମେ ପ୍ରିପାରେସନ କରୁଛେ, ସେଟା ଓନ୍ ଭର୍ସନ ଅଫ ନୋଟ୍ସ ଆମେ କହିପାରିବା। ଦ ଏମ୍ ଅଫ ଟିଚିଂ ଇଂଲିଶ ଲାଙ୍ଗୁଏଜ ଇଜ ଟୁ ଆକ୍ୱାର ଦ ନଲେଜ ଅଫ, ଇଂଲିଶ ଟିଚିଂ ର ପିଲା ଆମେ କହିପାରିବା କ'ଣ ଆମର ମେନ୍ ଏମ୍ କ'ଣ? ନା ଲାଙ୍ଗୁଏଜ ସ୍କିଲ୍ସ କୁ ଆକ୍ୱାର କରିବା। TBLT stands for ପିଲେ, ଏଇଟା ଆମେ କରିକି ଆସିଲେ, ଡିସ୍କସନ କରିକି ଆସିଲେ। ଟାସ୍କ କ'ଣ ପିଲେ? କୋରେ ଏମିତି ଗୋଟେ ତୁମମାନଙ୍କର ଆମେ କହିପାରିବା ମେଥଡ, ଯୋଉ ମେଥଡରେ ଲାଙ୍ଗୁଏଜ ଟା ତୁମମାନଙ୍କର ଟାସ୍କ ଓରିଏଣ୍ଟେଡ ହବ। ମିନିଂଫୁଲ ଟାସ୍କ କଥା ଆମେ କହୁଥିଲେ, ରିଏଲ କମ୍ୟୁନିକେସନ କଥା କହୁଥିଲେ, ଯୋଉଥିରେ 4-5ଟା ତୁମମାନଙ୍କୁ ଫିଚର୍ସ ମୁଁ କହିଲି କି ଇଏ ମିନିଂ କୁ ବେଶୀ ଫୋକସ କରିବ। କୋସେସନ ମିନିଂ, ମିନିଂ ମାନେ କ'ଣ? ଲାଙ୍ଗୁଏଜ ଯେତେବେଳେ ତୁମେ କାର୍ଯ୍ୟ କରୁଛ, ଯେତେବେଳେ ଡୁଇଂ ହ୍ୱାଇଲ ଆକ୍ଟିଭିଟିଜ ମାଧ୍ୟମରେ ଲାଙ୍ଗୁଏଜକୁ ଲର୍ନ କରିବ, ନଟ୍ ଜଷ୍ଟ ମେମୋରାଇଜିଂ ଦ ରୁଲ୍ସ। ତ ସେଥିପାଇଁ କହିବା ଟାସ୍କ ଓରିଏଣ୍ଟେଡ, ଆମର ଏଇଟା ଟାସ୍କ ବେସ୍ଡ ଲାଙ୍ଗୁଏଜ ଟିଚିଂ। ତ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର। ତା ସହିତ ଟାସ୍କଟା କୋଉଭଳିଆ ହବା ଦରକାର? ମିନିଂ ତ ଇମ୍ପୋର୍ଟାନ୍ସ ଦବ, ଅଥେଣ୍ଟିକ ଟାସ୍କ। ଅଥେଣ୍ଟିକ, ଅଥେଣ୍ଟିକ ଇନର ଆମେ କହିବା ରିଏଲ ଲାଇଫ ଟାସ୍କ ଗୁଡାକ, କି ତମେ କେମିତି ଗୋଟେ ଫୁଡ କୁ ଅର୍ଡର କରିପାରିବ, କେମିତି ଜଣକୁ ନିର୍ଦ୍ଦେଶ ଦେଇପାରିବ, କେମିତି ଗୋଟେ ଟ୍ରିପ୍ କୁ ପ୍ଲାନ୍ କରିପାରିବ, ସେ ରିଲେଟେଡ କମ୍ୟୁନିକେସନ ଆମେ କହୁଛେ। ବା ଏଇଟା ହେଇପାରିବ କ'ଣ? ମୋର ଲର୍ନର ସେଣ୍ଟେଡ, ଲର୍ନର ସେଣ୍ଟେଡ ପିଲେ। ଆଉ ଏଠି କାହା ଉପରେ ବେଶୀ ଗୁରୁତ୍ୱ ରହୁଛି ମତେ କହିଲ? ଆକୁରେସି ଉପରେ ନା ତୁମମାନଙ୍କର ଫ୍ଲୁଏନ୍ସି ଉପରେ? ସାର୍ ଫ୍ଲୁଏନ୍ସି ଉପରେ ବେଶୀ ଆମର ଏଠି ଗୁରୁତ୍ୱାରୋପ କରାଯିବ। ଠିକ ହେଲା ପିଲେ? ଏଇଟା ତୁମର ପିଲେ ମିଷ୍ଟେକରେ ହେଇଯାଇଛି ତୁମମାନଙ୍କର, ଏଇଟା ଅପସନ ଏ ହବ ଟାସ୍କ ବେସ୍ ଲାଙ୍ଗୁଏଜ ଟିଚିଂ। ଠିକ ହେଲା? ଏଇଟା ତୁମମାନଙ୍କର ଏଇଟା ହବ ନାହିଁ, ଏଇଟା ହବ ନାହିଁ। ଦେନ୍ 402 ପିଲେ, ହୁ ଇଜ ଆସୋସିଏଟେଡ ୱିଥ ଦ ଡେଭଲପମେଣ୍ଟ ଅଫ TBLT? ପିଲେ କିଏ ଆସୋସିଏଟେଡ? ଇଣ୍ଡିଆର ଲୋକ। ଚିନ୍ତା କର, ଆନ୍ସର କରିପାରିବ ତମେ ଏବେ। ତାଙ୍କର ପଣ୍ଡିଚେରୀ ଯୋଉ ପ୍ରୋଜେକ୍ଟ, ସେ ପଣ୍ଡିଚେରୀ ପ୍ରୋଜେକ୍ଟରେ ପଣ୍ଡିଚେରୀ ପ୍ରୋଜେକ୍ଟ ସେ ପାୟନର ଥିଲେ ତୁମମାନଙ୍କର NS ପ୍ରଭୁ। ପରବର୍ତ୍ତୀ ସମୟରେ ତାକୁ ଏକ୍ସଟେନସନ ବି କରାଯାଇଥିଲା, ଆହୁରି ପପୁଲାରାଇଜ କରାଯାଇଥିଲା ତୁମର ଲଙ୍ଗ ଆଉ ଏଲିସଙ୍କ ଦ୍ୱାରା। ଦ TBLT approach is based on the belief that, ଏଇଟା TBLT approach କାହାକୁ ବେସ୍ କରିଥାଏ ପିଲେ, କାହାକୁ ଗୁରୁତ୍ୱାରୋପ କରିଥାଏ? ମୁଁ ତମମାନଙ୍କୁ କହିକି ଏବେ ଆସିଲି। ଲାଙ୍ଗୁଏଜ ଇଜ ଲର୍ନ ଥ୍ରୁ କମ୍ୟୁନିକେସନ ଆଣ୍ଡ ଇଣ୍ଟରାକ୍ସନ, କମ୍ୟୁନିକେସନ, ଇଣ୍ଟରାକ୍ସନ,
ଯୋଉଟା ତୁମେ କହିଲ ମିନିଙ୍ଗଫୁଲ୍ ଟାସ୍କ ତୁମମାନଙ୍କର ଆମେ କହିପାରିବା ବିଭିନ୍ନ ପ୍ରକାର ପ୍ରାକ୍ଟିସେସ୍ ପ୍ରାକ୍ଟିକାଲ ୟୁଟିଲିଟି ରିଏଲ ଲାଇଫ୍ ଆକ୍ଟିଭିଟିଜ ତ ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର। 404 ପିଲେ ଆସେସମେଣ୍ଟ ଇଜ ପ୍ରାଇମରଲି କନସର୍ଣ୍ଣ ୱିଥ୍ ଆସେସମେଣ୍ଟଟା କାହା ସହିତ ଜଡ଼ିତ ପିଲେ? ଆସାଇନିଂ ଗ୍ରେଡ୍ସ ହେଲେ ଗ୍ରେଡ୍ ହେଇଗଲେ ତୁମମାନଙ୍କର ଏଟା ଇଭାଲୁଏସନ କହିବା ଠିକ ହେଲା କହିଲେ ଏଟା ଗ୍ରୋଥ ଓରିଏଣ୍ଟେଡ ଆସେସମେଣ୍ଟ ହେଲା ପ୍ରୋଗ୍ରେସ ଓରିଏଣ୍ଟେଡ ମନେ ରଖିଥିବ ଏ ଟର୍ମ ଗୁଡାକ ପ୍ରୋଗ୍ରେସ ଓରିଏଣ୍ଟେଡ ମୋର ପ୍ରୋସେସ ଓରିଏଣ୍ଟେଡ ଆମେ କହୁଛେ ଇମ୍ପ୍ରୁଭମେଣ୍ଟ ଓରିଏଣ୍ଟେଡ ଗ୍ରୋଥ ଓରିଏଣ୍ଟେଡ ତ ଏଠି କଣ ହବ ମେଜରିଂ ଗ୍ରୋଥ ଇନ୍ ଲର୍ଣ୍ଣିଂ। ଫର୍ମେଟିଭ ଆସେସମେଣ୍ଟ ଇଜ ଅଲସୋ ନୋନ୍ ଆଜ୍ ଫର୍ମେଟିଭ ଆସେସମେଣ୍ଟ ଆମେ କଣ କହିଥାଉ ଫର୍ମେଟିଭ ହେଲା ଫର ହେଲା ଫର ଲର୍ଣ୍ଣିଂ ଆସେସମେଣ୍ଟ ଫର ଲର୍ଣ୍ଣିଂ ସमेटिव ହେଲା କଣ ନା ଅଫ ଲର୍ଣ୍ଣିଂ ସमेटिव ହେଲା ଆସେସମେଣ୍ଟ ଅଫ ଲର୍ଣ୍ଣିଂ ଆଉ ଫର ହେଲା ତୁମମାନଙ୍କର ଫର୍ମେଟିଭ ଆସେସମେଣ୍ଟ ବାୟ ଲର୍ଣ୍ଣିଂ ବୋଲି କିଛି ନାହିଁ ଏଟା ଅଛି ଆଉ ଗୋଟେ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ନର୍ମ ରେଫରେନ୍ସ ଟେଷ୍ଟ ଆର୍ ଡିଜାଇନ୍ ଟୁ ନର୍ମ ରେଫରେନ୍ସ ଟେଷ୍ଟ ଆମେ କାହିଁକି ବ୍ୟବହାର କରିଥାଉ ନର୍ମ ରେଫରେନ୍ସ ତମମାନଙ୍କର ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମ ଗୁଡାକ ହବ ଯୋଉ ତୁମମାନଙ୍କର ଆରଏସଟି ଏକ୍ଜାମ ହଉଛି ତୁମମାନଙ୍କର ଏସଏସବି ଟିଜିଟି ଏକ୍ଜାମ ହଉଛି ରେଲୱେ ଏକ୍ଜାମ ହଉଛି ସେଗୁଡ଼ା ହେଲା ତୁମମାନଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ ଅଫ କଣ ନା ନର୍ମ ରେଫରେନ୍ସ ଟେଷ୍ଟ ଯୋଉଥିରେ ତୁମମାନଙ୍କର ପରଫର୍ମାନ୍ସକୁ ତମ ଗ୍ରୁପ ପରଫର୍ମାନ୍ସ ସହିତ ବା ତୁମ ସାଥୀ ଦଳର ପରଫର୍ମାନ୍ସ ସହିତ କମ୍ପାରିଜନ କରାଯାଉଛି କମ୍ପେୟାରିଂ ଷ୍ଟୁଡେଣ୍ଟ ପରଫର୍ମାନ୍ସ ୱିଥ୍ ଏ ଗ୍ରୁପ କାହିଁକି କାରଣ ଆମକୁ ରିଲେଟିଭ ପୋଜିସନ ଜାଣିବାର ଅଛି ତମ ପୋଜିସନ ତମ ଅନ୍ୟମାନଙ୍କ ତୁଳନାରେ କଣ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଯୋଉଠି ର୍ୟାଙ୍କ ବାହାର କରିବାର ଥିବ ବା ରିଲେଟିଭ ପୋଜିସନ ଫାଇଣ୍ଡ ଆଉଟ୍ କରିବାର ଥିବ relative position or rank or ଆମେ କହୁଛେ group comparison ସେ କ୍ଷେତ୍ରରେ ଆମେ କାହା ସହିତ ଯିବା ନା ନର୍ମ ରେଫରେନ୍ସ ଟେଷ୍ଟ ସହିତ ଯିବା ତ ଅପସନ ଏ ତୁମମାନଙ୍କର କରେକ୍ଟ ଆନ୍ସର। ଆଉ ଆଚିଭମେଣ୍ଟଟାକୁ ସର୍ଟନ କ୍ରାଇଟେରିଆ ବେସରେ ଆମେ ଜାଣିବାକୁ ଚାହୁଁଛେ ସ୍ପେସିଫିକ ସ୍କିଲରେ ମାଷ୍ଟରୀ ହେଲା କି ନାହିଁ ଜାଣିବାକୁ ଚାହୁଁଛେ କଣ ଟ୍ରେଡ୍ସଟା ଆଚିଭ୍ ହେଲା କି ନାହିଁ ଏଗୁଡ଼ା ସବୁ ହେଲେ କଣ ହେଇଯିବ ଏଗୁଡ଼ା ହେଇଯିବ କ୍ରାଇଟେରିଆନ ରେଫରେନ୍ସ କ୍ରାଇଟେରିଆନ ରେଫରେନ୍ସ ଟେଷ୍ଟ କ୍ରାଇଟେରିଆନ ରେଫରେନ୍ସ ଟେଷ୍ଟ ଆର୍ ୟୁଜ୍ ଟୁ କମ୍ପାରିଜନ ହେଲେ ତୁମମାନଙ୍କର ଆସିବ କଣ ନା ନର୍ମ ରେଫରେନ୍ସ କି ଡିଫାଇନ୍ଡ ପ୍ରିଫିକ୍ସଡ ପ୍ରିଡିଫାଇନ୍ଡ ଅବଜେକ୍ଟିଭ୍ସଟା କି ଆମେ ତୁମମାନଙ୍କର ଫୁଲଫିଲ୍ ହେଲା କି ନାହିଁ ଟୁ ହ୍ୱାଟ୍ ଏକ୍ସଟେଣ୍ଡ ଆୱାର ପ୍ରି ଡିଫାଇନ୍ଡ ପ୍ରି ଏକ୍ଜିଷ୍ଟିଂ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ହାଜ୍ ବିନ୍ ଆଚିଭ୍ ସେଇଟା ଜାଣିବା ପାଇଁ ତୁମମାନଙ୍କର ଆମେ କଣ କରିଥାଉ କ୍ରାଇଟେରିଆନ ରେଫରେନ୍ସ ଟେଷ୍ଟ କରିଥାଉ ତୁମଙ୍କର କ୍ଲାସ ରୁମ୍ ଟେଷ୍ଟ ଗୁଡ଼ାକ କି ଆମେ ଟିଚର ଗୋଟେ ପଢ଼େଇ ଦେଲେ ତମାନେ ବୁଝିଲ କି ନାହିଁ ସେ ଅନୁସାରେ କ୍ରାଇଟେରିଆନ ରେଫରେନ୍ସ ଟେଷ୍ଟ କରିପାରିବେ ତୁମଙ୍କର ବହୁତ ସାରା କ୍ରାଇଟେରିଆନ ରେଫରେନ୍ସ ଆମେ କହୁଛେ ତୁମଙ୍କର ଏଇ ଯୋଉ ଓଟିଟି ଏକ୍ଜାମ ହବ ଇଏ ବି ଗୋଟେ ୱାନ୍ ଫର୍ମ ଅଫ କ୍ରାଇଟେରିଆନ ରେଫରେନ୍ସ ଟେଷ୍ଟ କାରଣ ଏଇଟା ତୁମକୁ କ୍ରାଇଟେରିଆ ଦେଇଛି କି ତମେ ଏତିକି ମାର୍କ ରଖିଲେ ତମାନେ କଣ ହବ ପାସ୍ ହବ ଏଇଠି ତମାନଙ୍କର ଆଉ ତମେ କେତେ ରଖିଲ ତମ ସାଙ୍ଗ କେତେ ରଖିଲା ତାଙ୍କ ଭିତରେ କୌଣସି କମ୍ପାରିଜନ କରାଯାଉ ନାହିଁ ତମେ ଯଦି ରଖୁନ 150 ମାର୍କ ରଖୁନ କିଛି ଫରକ ନାହିଁ ଜଣେ ଯଦି ଏକଲା ରଖିଥିବ କାରଣ ତାକୁ ପାସ୍ ହବାର ଅଛି ତାକୁ କ୍ୱାଲିଫାଇଂ ନେଚର ତୁମମାନଙ୍କର ଏଠି କ୍ରାଇଟେରିଆ ଫିକ୍ସ ହେଇଗଲା ଠିକ ହେଲା ତ ଏଠି ଇଫେକ୍ଟିଭନେସ ଦେଖାହଉଛି ତମେ କେତେ ଇଫେକ୍ଟିଭଲି ପରଫର୍ମାନ୍ସ କରୁଛ ଏଠି ତମର ଇଫେକ୍ଟିଭନେସ ଦେଖାହଉଛି ତମର ମାଷ୍ଟରୀ ଏଠି ଦେଖାହଉଛି ଏଠି ତମଙ୍କର କମ୍ପାରିଜନ କରାଯାଉ ନାହିଁ ସमेटिव ଆସେସମେଣ୍ଟ ଇଜ ୟୁଜ ଟୁ ସमेटिव ଆସେସମେଣ୍ଟ ଆମେ କାହିଁ କରୁଛେ ବ୍ୟବହାର କରୁଛେ ତମ ଚାରି ପାଞ୍ଚଟା ତ ମୁଁ କହିଥିଲି ନା ସାର୍ଟିଫାଏ କରିବା ପାଇଁ ଗ୍ରେଡ ଦେବା ପାଇଁ ପ୍ରମୋସନ କରିବା ପାଇଁ ଡିସିସନ ନେବା ପାଇଁ ଜଜମେଣ୍ଟ ପ୍ରୋଭାଇଡ କରିବା ପାଇଁ ମାଷ୍ଟରୀ ଚେକ୍ କରିବା ପାଇଁ ଇଫେକ୍ଟିଭନେସ୍ ଦେଖିବା ପାଇଁ ତମମାନଙ୍କର ସमेटिव ଆଉ ଲର୍ଣ୍ଣିଂ ଗ୍ୟାପ୍ସ ହେଲେ ତମମାନଙ୍କର ଡାଇଗ୍ନୋଷ୍ଟିକ୍ ଫିଡବ୍ୟାକ୍ ଓରିଏଣ୍ଟେଡ୍ ହେଲେ ତମମାନଙ୍କର ଫର୍ମେଟିଭ୍ ଆଉ ଡିଫିକଲ୍ଟିଜ ଡାଇଗ୍ନୋସ୍ ହେଲେ ଡାଇଗ୍ନୋଷ୍ଟିକ୍ ବା ନିଦାନମୂଳକ ମୂଲ୍ୟାୟନ ଫିଡବ୍ୟାକ୍ ଓରିଏଣ୍ଟେଡ୍ ହେଲା ତୁମମାନଙ୍କର ଫର୍ମେଟିଭ୍ ଯୋଉଟାକୁ ଆମେ କହୁଛେ ଗଠନମୂଳକ ମୂଲ୍ୟାୟନ ଆଉ ଲର୍ଣ୍ଣିଂ ଗ୍ୟାପ୍ ଫାଇଣ୍ଡ ଆଉଟ୍ କରିବା ସେଟା ମଧ୍ୟ ତୁମମାନଙ୍କର କୋଉଥିରେ ନା ନିଦାନମୂଳକ ବା ଡାଇଗ୍ନୋଷ୍ଟିକ୍ରେ 409 which of the following is not a tool of evaluation ଆଥର କୋଉଟା ଗୋଟେ evaluation ର tool ପିଲେ ନୁହେଁ portfolio interview discussion କିନ୍ତୁ black board ଟା ଗୋଟେ evaluation ର tool ପିଲେ 410 ପିଲେ anecdotal records are used to କାହିଁକି ଆମେ anecdotal record ବ୍ୟବହାର କରିଥାଉ ମୁଁ ତମକୁ କହୁଛି ଗୋଟେ observational tool ପିଲେ ଏଟା ଗୋଟେ observational technique ପିଲେ କୋରେ କାହିଁକି ଆମେ anecdotal record ବ୍ୟବହାର କରିଥାଉ
ରେକର୍ଡ ସିଗ୍ନିଫିକାଣ୍ଟ ଇନସିଡେଣ୍ଟସ୍ ୟାକୁ ସର୍ଟ ଷ୍ଟୋରି କହିପାରିବ କି ସର୍ଟ ଷ୍ଟୋରି ଆକାରରେ ସର୍ଟ ଡେସ୍କ୍ରିପସନ୍ ରିଟର୍ନ ଫର୍ମ ଯେତେବେଳେ ଆମେ ଗୋଟେ ଇନସିଡେଣ୍ଟ ମେଜର ଇନସିଡେଣ୍ଟ ବା ସିଗ୍ନିଫିକାଣ୍ଟ ଇନସିଡେଣ୍ଟର ମେନସନ୍ କରି ରଖୁଛେ ସେଇଟା ତୁମମାନଙ୍କର ଆନାଲିଟିକାଲ ରେକର୍ଡସ୍ ଭିତରେ ଆସୁଛି। ତୁମମାନେ କହୁଥିଲ ନା ସାର୍ ଟିକେ ସ୍ପିଡ୍ ଅପ୍ କରନ୍ତୁ ଦେଖିବା ତୁମମାନେ କେତେ ସ୍ପିଡଲି କ୍ୟାଚ୍ କରୁଛ। ରିଲାଏବିଲିଟି ଅଫ୍ ଏ ଟେଷ୍ଟ ମେଜର୍ସ ରିଲାଏବିଲିଟି କହିଲେ ଆମେ କ'ଣ ବୁଝୁଛେ ରିଲାଏବିଲିଟି ଅଫ୍ ଏ ଟେଷ୍ଟ ମିନ୍ସ द टेस्ट मेजर व्हाट इट इज इंटेंट टू मेजर तार इंटेंशन जहाँ अच्छी ऑब्जेक्टिव जहाँ अच्छी से मेजर करुच्ची ताको आमे कहबा कोन ना ताको आमे कहबा सर वैलिडिटी वैधता ताको कहबा कि व्हाट द टेस्ट मेजर जहाँ तार पर्पज अच्छी जहाँ तार से जहाँ सपोज बहुत सारा कहूची द टेस्ट मेजर व्हाट इट क्लेम्स टू मेजर द टेस्ट मेजर व्हाट इट ऑट टू मेजर द टेस्ट मेजर व्हाट इट सपोज टू मेजर द टेस्ट मेजर व्हाट इट इंटेंस टू मेजर एटा तुमनकर आसीबो का भितरे ना वैलिडिटी भितरे किंतु कंसिस्टेंसी रिजल्ट डिपेंडेबिलिटी रिपीटेबिलिटी स्टेबिलिटी ऑफ रिजल्ट सेटा हलासला तुमनकर का ना रिलायबिलिटी रिलायबिलिटी हला कि सेम रिजल्ट कंसिस्टेंटली हमर जतले आसुथिबो ताको हमें कोन कहिबा ताको हमें कहिबा तुमनकर रिलायबिलिटी वैलिडिटी ऑफ द टेस्ट पिले वैलिडिटी कहले कोन ना द टेस्ट मेजर व्हाट इट क्लेम्स टू मेजर इडे जा क्लेम्स करूची जहा तार इंटेंशन अछि जहा तार ऑब्जेक्टिव्स अछि जहाँ सी पर्पोज जहाँ तार अच्छी ठीक है ना व्हाट इट ऑट टू मेजर जहाँ से चाहूची मेजर करिया पाई यदि सेम जिनस मेजर करूची ताको हमें कोन कहिबा ना वैलिडिटी बोली कहिबा ट्रुथफुलनेस बा एक्यूरेसी ताको मध्ये कहवा जाए एक्यूरेसी और ट्रुथफुलनेस सब्जेक्टिव टेस्ट आर मोर सुइटेबल फॉर असेसिंग आमे तो चाहूचे पिला मानकर क्रिएटिव स्किल को जानिबा पई सेमकर क्रिटिकल थिंकिंग स्किल को जानिबा पई सेही क्षेत्र आमे कोन करबा ना हायर ऑर्डर थिंकिंग बा सब्जेक्टिव टेस्ट रो व्यवहार करबा कारण ता द्वारा हायर ऑर्डर थिंकिंग स्किल गुडा को पिलांगर जणा पड़िबो किंतु ऑब्जेक्टिव रे तमे हायर ऑर्डर लेवल गुडा को जानि परिबा 414 पिले ब्लूम्स टैक्सोनॉमी इज यूजफुल फॉर ब्लूम्स टैक्सोनॉमी पिले को क्षेत्र व्यवहार करा जाए जेतबे आमे लर्निंग ऑब्जेक्टिव्स चूज करूचे पिले सेही क्षेत्र आमे ब्लूम्स टैक्सोनॉमी रो तुमनकर कॉग्निटिव डोमेन अफेक्टिव डोमेन और साइकोमोटर डोमेन को आमे इंपोर्टेंस दे परिबा which of the following is not a feature of a formative assessment आदर कोडा पिले गोटे फॉर्मेटिव असेसमेंट रो फीचर नुहे बा गोटे कोडा स्वरूप नुहे ऑनगोइंग फीडबैक दबा गोटे फीचर इंप्रूवमेंट ओरिएंटेड फीडबैक ओरिएंटेड ए दिटा फीचर सर्टिफिकेशन हला तुमनकर कहार ना सर सेटा हला समेटिव रो एटा फॉर्मेटिव रो नुहे आमे फॉर्मेटिव रे मध्ये लर्निंग गैप्स थिले फाइंड आउट करि परिबा सेते किछि नाही कारण मु तमन गोटे बेले कहितली कारण मन थिबो कि फॉर्मेटिव असेसमेंट इज लाइक ए फास्ट एड ट्रीटमेंट and diagnostic assessment is like a proper medical treatment कि आमे नॉर्मल लर्निंग गैप्स फॉर्मेटिव रे जानि परिबा किंतु प्रॉपर लर्निंग गैप्स कथा तले कहबा डिफिकल्टीज प्रॉब्लम्स कथा हेले ताहले हमकु डायग्नोस्टिक कथा हम चिंता करिया कारण तमर जे गोडटी खंडिया हे आइची तमे घरे निजे ताकू बैंडेज कर देले ठीक हे जिवो यदि बहुत सारा गोड़ पूरा भांगी जाइची तमे निजे बैंडेज कले हबो मेडिकल को जिबाकू पड़िबो ताहले डायग्नोस्टिक कामरे आसीबो when teacher observes students while performing task it is called आमे जतबे पिला गोटे टास्क करू से समय पिला को हम ऑब्जर्व करू सेटा तुमनकर इनफॉर्मल असेसमेंट भीतर पिला आसीबो ठीक है भी प्रोसेस ऑफ असाइनिंग न्यूमेरिकल वैल्यूज टू लर्निंग आउटकम्स इज कॉल्ड क्वांटिफिकेशन ऑफ डाटा क्वांटिफाई करूचे बाय यूजिंग नंबर्स सेटा तुमनकर कोन ना मेजरमेंट ए जो टेस्ट मेजरमेंट असेसमेंट इवैल्यूएशन मन रखिबो सम ऑफ क्वेश्चंस जोथरा हम इंटेंशन अछि कि जानिबा पई सेटा तुमनकर टेस्टिंग ग्रुप ऑफ क्वेश्चन सम ऑफ क्वेश्चन इवैल्यूएशन हला प्रोसेस ऑफ वैल्यू जजमेंट असेसमेंट हला प्रोसेस ओरिएंटेड और वी कैन से इंप्रूवमेंट और ग्रोथ ओरिएंटेड गोटे दिनस जदि आमे चिंता करिबा सोटर ब्रॉडर कॉम्प्रिहेंसिव हला इवैल्यूएशन ता भीतर तुमनकर आसीबा असेसमेंट ता भीतर तुमनकर आसीबा तुमनकर मेजरमेंट ता भीतर आसीबा टेस्ट measurement assessment then evaluation which one is an example of a non testing device पिला को आदर हमें कहा गुडे को non testing device ना सर ऑब्जर्वेशन को हमें कहू गुडे non testing device measuring without हमें कहू कि इंस्ट्रूमेंट हमें ऑब्जर्वेशन को देखिबा हेडी इंस्ट्रूमेंट र किछ आवश्यकता पड़िबो टेस्ट करियर किछ आवश्यकता पड़िबो हमें पर्यवेक्षण करिबा नेक्स्ट प्ले which of the following best describes the primary focus of assessment in constructivist perspectives
ଆଦରୁ ପିଲେ କୋଉଟା ପିଲେ ତମମାନଙ୍କର ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭ୍ସ ଅନୁସାରେ ଆମେ କହିବା ଆସେସମେଣ୍ଟର ଗୋଟେ ଫୋକସ୍ କ'ଣ, ଗୁରୁତ୍ୱ କ'ଣ? କନଷ୍ଟ୍ରକ୍ଟିଭିଷ୍ଟ ସଂଗଠନବାଦ ବା ରଚନାବାଦର ମତ ଅନୁସାରେ ଅଣ୍ଡରଷ୍ଟାଣ୍ଡିଂ ଷ୍ଟୁଡେଣ୍ଟସ୍ ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ସନ ଅଫ ନଲେଜ। ପିଲା ନଲେଜ କନଷ୍ଟ୍ରକ୍ସନ କରିପାରୁଛନ୍ତି ନାହିଁ। ଆମେ କହୁଛେ କନଷ୍ଟ୍ରକ୍ଟିଂ ପିଲା ହେଉଛି ଗୋଟେ ନଲେଜ କନଷ୍ଟ୍ରକ୍ଟର, ପିଲା ହେଉଛି ମିନିଂ ମେକର। ସେ ଜିନିଷକୁ ଆମେ ଆସେସ୍ କରିବାକୁ ପଡ଼ିବ। ତ ଅପସନ୍ ସି ତୁମମାନଙ୍କର କରେକ୍ଟ ଆନ୍ସର। 420 ପିଲେ, which of the following assessment method is most aligned with constructivist principle? ଆଦରୁ କୋଉ ଆସେସମେଣ୍ଟ ମେଥଡଟା ତୁମମାନଙ୍କର ପିଲେ କନଷ୍ଟ୍ରକ୍ଟିଭିଷ୍ଟ ପ୍ରିନ୍ସିପଲ ସହିତ ଆଲାଇନ୍ କରୁଛି ବା କନଷ୍ଟ୍ରକ୍ଟିଭିଷ୍ଟ ପ୍ରିନ୍ସିପଲ ସହିତ ଜଡ଼ିତ? ନା ସାର୍ ଏସେ କ୍ୱେଶ୍ଚିନ୍ସ। ଆ ଦ୍ୱାରା ହିଁ ପ୍ରପର ଆମେ କହିପାରିବା ପିଲାର ନଲେଜ କନଷ୍ଟ୍ରକ୍ସନଟା, ପିଲାର ମିନିଂ ମେକିଂଟା ପ୍ରପର ୱେରେ ଆମେ ଜାଣିପାରିବା। ତ ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର। 421 ପିଲେ, a teacher in a constructivist classroom wants to assess students' understanding of a complex concept. Which assessment strategy would be most appropriate? ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମରେ ଟିଚର କ'ଣ ପିଲା ୱାଣ୍ଟ କରୁଛି? ପିଲା କମ୍ପ୍ଲେକ୍ସ କନସେପ୍ଟକୁ କେମିତି ବୁଝିପାରୁଛି ସେଟା ଜାଣିବାକୁ ଚେଷ୍ଟା କରୁଛି। ତାହେଲେ ଆମେ କୋଉ ପ୍ରକାରର ଆସେସମେଣ୍ଟ ଷ୍ଟ୍ରାଟେଜିକୁ ବ୍ୟବହାର କରିବା? ଯେତେବେଳେ କନଷ୍ଟ୍ରକ୍ଟିଭିଷ୍ଟ କଥା କହିଲା ତମାନେ ମନେ ପକାଇବ ପିଲେ ଆସେସମେଣ୍ଟଟା ସବୁବେଳେ ଅଥେଣ୍ଟିକ୍ ଆସେସମେଣ୍ଟକୁ ଆମେ ଇମ୍ପୋର୍ଟାନ୍ସ ଦେବା। ଆସେସମେଣ୍ଟଟା ସବୁବେଳେ କୋଉ ଭଳି ହେବ ତମମାନଙ୍କର ନା ରିଏଲ ଲାଇଫ୍ ଆସେସମେଣ୍ଟ ଗୁଡାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା। ଯେମିତି ପ୍ରୋଜେକ୍ଟ ବେସ୍ଡ ଆସେସମେଣ୍ଟ ଆଲାଉଇଂ ଫର କ୍ରିଏଟିଭିଟି ଆଣ୍ଡ ଏକ୍ସପ୍ଲୋରେସନ। ଇଏ ହେଲା କମ୍ପ୍ଲେକ୍ସ କନସେପ୍ଟ କି କାହା ଦ୍ୱାରା ନା ପ୍ରୋଜେକ୍ଟ ବେସ୍ଡ ଆସାଇନମେଣ୍ଟ ଦ୍ୱାରା। ତ ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର। In constructivist assessment, what is the role of the teacher? ଗୋଟେ constructivist assessment ରେ ଟିଚର ରୋଲ କ'ଣ ପିଲେ? ଟିଚର କନଷ୍ଟ୍ରକ୍ଟିଭିଷ୍ଟରେ ସବୁବେଳେ ଗୋଟେ ଗାଇଡ୍, ସପୋର୍ଟର, ଫ୍ରେଣ୍ଡ, ଫିଲୋସୋଫର ବା ଫାସିଲିଟେଟର ଭଳିଆ କାମ କରିବ ଟୁ ଗାଇଡ୍ ଷ୍ଟୁଡେଣ୍ଟସ୍ ଇନ୍ ଡିସ୍କଭରିଂ ନଲେଜ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ। ତ ଅପସନ୍ ଡି ତୁମମାନଙ୍କର କରେକ୍ଟ ଆନ୍ସର। 423 ପିଲେ, ଇନ୍ ଏ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ହ୍ୱିଚ୍ ୱାନ୍ ଇଜ୍ ଆପ୍ରୋପ୍ରିଏଟ୍? ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ଅନୁସାରେ ପିଲା ଆଦରୁ କୋଉଟା ପିଲେ ତମମାନଙ୍କର ଅଧିକ ଆମେ କହିପାରିବା ସଠିକ ଅଛି? ସାର୍ ଓପନ୍ ଏଣ୍ଡେଡ୍ ପ୍ରୋଜେକ୍ଟ where students research and present findings। ସବଜେକ୍ଟିଭ ଯୋଉଠି ଦେଖିବ, ଓପନ୍ ଏଣ୍ଡେଡ୍ ଦେଖିବ ଯୋଉଠି, ସେଠି ତମମାନେ ଗୁରୁତ୍ୱ ଦେବ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଯୋଉଠି ଫର୍ମେଟିଭ ଦେଖିବ ତମମାନେ, ସେଠି ମଧ୍ୟ ତମେ ଗୁରୁତ୍ୱ କରିବ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚକୁ। ଷ୍ଟାଣ୍ଡାର୍ଡାଇଜ ଫିକ୍ସଡ ଏଗୁଡାକୁ ତମେ ଇମ୍ପୋର୍ଟାନ୍ସ ଦବ ନାହିଁ କନଷ୍ଟ୍ରକ୍ଟିଭିଜମ ଅନୁସାରେ। Which of the following statements accurately reflects a constructivist view of assessment? ଆଦରୁ କୋଉଟା ପିଲେ ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ଭ୍ୟୁ ଆସେସମେଣ୍ଟକୁ ଆଧାର କରି? ଆସେସମେଣ୍ଟ ଗୋଟେ ୱାନ୍ ଟାଇମ୍ ଇଭେଣ୍ଟ ପିଲେ କେବଳ ଏଣ୍ଡରେ ହବ। ମୁଁ କହିଲି ତମେ ଫର୍ମେଟିଭକୁ ବେଶୀ ଇମ୍ପୋର୍ଟାନ୍ସ ଦବ କନଷ୍ଟ୍ରକ୍ଟିଭିଷ୍ଟ ଭ୍ୟୁ ଅନୁସାରେ। ତ ଏଇଟା ସमेଟିଭ କଥା କହୁଛି। ଆସେସମେଣ୍ଟ ଇଜ ପ୍ରାଇମରଲି ୟୁଜ୍ ଟୁ ଆସାଇନ୍ ଗ୍ରେଡ୍ସ, କେବଳ ଗ୍ରେଡ୍ ଦବ, ଏଇଟା ବି ସमेଟିଭ କଥା କହୁଛି। ଆସେସମେଣ୍ଟ ଇଜ ଅନଗୋଇଂ ପ୍ରୋସେସ ଦ୍ୟାଟ୍ ଇନଫର୍ମସ୍ ବୋଥ ଟିଚିଂ ଆଣ୍ଡ ଲର୍ଣ୍ଣିଂ। improvement oriented assessment, feedback oriented assessment, ongoing assessment, formative assessment, continuous assessment, ଏଗୁଡ଼ା ତୁମମାନଙ୍କର constructivist approach ବେଶୀ importance ଦେଇଛି। 425 ପିଲେ, in constructivist perspectives which type of assessment is emphasized over summative assessment? ଏବେ ତୁମମାନଙ୍କୁ କହିକି ଆସିଲି କି ସାର୍ formative assessment କୁ ବେଶୀ importance ଦିଆଯାଇଛି rather than summative assessment। 426 ପିଲେ, in constructivist perspectives assessment is considered। ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭରେ ଆସେସମେଣ୍ଟକୁ ଆମେ କ'ଣ କହୁଛେ ପିଲେ? କଣ୍ଟିନ୍ୟୁଅସ୍ ଆସେସମେଣ୍ଟକୁ ଇମ୍ପୋର୍ଟାନ୍ସ ଦିଏ। ଦ୍ୟାଟ୍ ମିନ୍ସ ଆସେସମେଣ୍ଟ ସୁଡ୍ ବି ଅନଗୋଇଂ, ଆମେ କହିପାରିବା ଏଇଟା ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ କଣ୍ଟିନ୍ୟୁଅସଲି ହେବା ଦରକାର। Which shift occurs in assessment from traditional to constructivist perspectives, emphasizing understanding and improvement rather than judgment? Shift ହେଲା ପିଲେ ଟ୍ରାଡିସନାଲରୁ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭ୍ସ। ସେମିତି ଆସେସମେଣ୍ଟରେ ଆମେ କହୁଛେ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଇମ୍ପ୍ରୁଭମେଣ୍ଟ ରାଦର ଦାନ୍ ଜଜମେଣ୍ଟାଲ। ଏଇଟା କୋଉଥିରୁ ପିଲେ ଶିଫ୍ଟ ହେଲା ତୁମେ ଚିନ୍ତା କର। ଅଣ୍ଡରଷ୍ଟାଣ୍ଡିଂ ଆଉ ଇମ୍ପ୍ରୁଭମେଣ୍ଟ ଓରିଏଣ୍ଟେଡ୍ କୋଉଟା ପିଲେ? ନା ସାର୍ ଆସେସମେଣ୍ଟ ଫର ଲର୍ଣ୍ଣିଂଟା ବା ଫର୍ମେଟିଭଟା। ଜଜମେଣ୍ଟାଲ କୋଉଟା? ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂଟା। ଫ୍ରମ୍ ଆସେସମେଣ୍ଟ
ऑफ लर्निंग टू असेसमेंट ए फॉर लर्निंग ऑप्शन ए तुमनकर करेक्ट आंसर What type of assessment tools are favored in the constructivist perspectives due to their contextualized nature? କାରଣ ତୁମମାନଙ୍କର କନଷ୍ଟ୍ରକ୍ଟିଭିଷ୍ଟ କଣ୍ଟେକ୍ଚୁଆଲାଇଜ ଲର୍ଣ୍ଣିଂ କୁ ବେଶୀ ଇମ୍ପୋର୍ଟାନ୍ସ ଦିଏ ତ ଆସେସମେଣ୍ଟଟା ସବୁବେଳେ କୋଉ ଭଳି ହେବା ଦରକାର ଅଥେଣ୍ଟିକ ହେବା ଦରକାର କଣ୍ଟେକ୍ଚୁଆଲାଇଜ ହେବା ଦରକାର ପିଲାର ଭାଷାରେ ତା ସେ ଯୋଉ ଭାଷା କହୁଛି ସେଇ ଭାଷାରେ ଆମେ କ୍ୱେଶ୍ଚିନ୍ ପ୍ରିପାରେସନ କରିବା ତା ଲୋକାଲିଟି ତା ନିଡ୍ ତା ରିକ୍ୱାରମେଣ୍ଟ ସେଇ ତାକୁ ଆମେ ଇମ୍ପୋର୍ଟାନ୍ସ ଦେଇକି କ'ଣ କରିବା ଆସେସମେଣ୍ଟ ଟୁଲ୍ ଡେଭଲପମେଣ୍ଟ କରିବା ବା ଆସେସମେଣ୍ଟ ପିଲାଙ୍କୁ ଆସେସ୍ କରିବା contextualize assessment tool option C ତୁମମାନଙ୍କର correct answer 429 ପ୍ଲେ in constructivist perspectives what is the primary focus of assessment ଗୋଟେ constructivist perspectives ଅନୁସାରେ assessment ରେ ଆମେ କାହାକୁ ବେଶୀ ଗୁରୁତ୍ୱାରୋପ କରିଥାଉ ପିଲେ providing improvement oriented feedback ବା feedback oriented ଏଇଟା ହେଇଥାଏ ମନେ ରଖିଥାଉ ଏଗୁଡ଼ା ସବୁ ଯେହେତୁ constructivist assessment କାହାକୁ ପିଲେ ଇମ୍ପୋର୍ଟାନ୍ସ ଦଉଛି ନା ସାର୍ constructivist assessment formative assessment କୁ ବେଶୀ ଇମ୍ପୋର୍ଟାନ୍ସ ଦଉଛି ତ ସେ ଅନୁସାରେ ତୁମମାନଙ୍କର feedback oriented ତୁମମାନଙ୍କର correct ହବ what is one of the main objectives or importance of a CCE ପିଲେ continuous comprehensive evaluation ଆದರೂ କୋଉଟା ପିଲେ ଆମର ଗୋଟେ objectives ବା importance ସାର୍ holistic development କୁ promote କରିବା କାରଣ ଯେହେତୁ comprehensiveness କଥା କହୁଛେ all dimension ର development ହେଇପାରିବ ପିଲାର holistic development ହେଇପାରିବ କେବଳ ଏକାଡେମିକ ଆଚିଭମେଣ୍ଟକୁ ସେ ଦେଖିବ ନାହିଁ କାରଣ ଏକାଡେମିକ ସହିତ ନନ୍ ଏକାଡେମିକ ଯୋଉଟାକୁ ତାକୁ ସେ କଭର ଅପ୍ କରିବ ଇଏ ଗୋଟେ ୱାନ୍ ଟାଇମ୍ ସ୍ନାପସଟ୍ ନୁହେଁ କେବଳ ଆମେ କହିପାରିବା ସବମେଟିଭ୍ ଇଭାଲୁଏସନ୍ କରିଦେଲେ ହବ ନାହିଁ ରୋଟ୍ ମେମୋରାଇଜେସନ୍ ନୁହେଁ ଏକ୍ଜାମଟା ଗୋଟେ ଫିଅର ଫୋବିଆ ସେଟା ବି ନୁହେଁ ଏକ୍ଜାମଟା ଟିଚିଂ ଲର୍ଣ୍ଣିଂ ପ୍ରୋସେସର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ସେଇଟାକୁ ସେ ଗୁରୁତ୍ୱାରୋପ କରୁଛି ତ ଏଇଠି ତୁମମାନଙ୍କର ଅପସନ୍ ଏ ପିଲେ କରେକ୍ଟ ଆନ୍ସର ନେକ୍ସଟ କ୍ୱେଶ୍ଚିନ୍ ପଢ ପିଲେ 431 In continuous and comprehensive evaluation, what does the continuous aspects refers to? जो continuous aspect है पिले कौन रेफर करूची continuous means regular and ongoing assessment throughout the academic session option D तुमनकर correct answer 432 पिले which of the following is not a characteristics of a CCE पिले आदर कोटा गोटे CCE रो characteristics नुहे CCE holistic development को promote करे पिले CCE पिले standardized testing ऊपर निर्भर करे केवल standardized prefix केवल testing ऊपर निर्भर करिवो कि टाइमली फीडबैक कथा कहूचे वेरियस एस्पेक्ट्स को इंक्लूड करिवो तो ऑप्शन बी तुमनकर एटा गोटे कैरेक्टरिस्टिक्स नुहे 433 पिले CCE focuses on evaluating which aspects of a student's development को aspects को CCE पिले evaluate करि थाए केवल एकेडमिक ना बोथ एकेडमिक एंड नॉन एकेडमिक जो एरिया उडा रहिला बोथ एकेडमिक एंड लाइफ स्किल्स एरियाज जोड़ा को हमें कहूचे तुमनकर को करिकुलर एरियाज उडा रहिला CCE can be seen as a CCE को हमें केमति भाव देखि परिया पिले ये गोटे पैराडाइम शिफ्ट पिले जोड़ा कि तुमनकर होलिस्टिक डेवलपमेंट को गुरुत्वारोप करूची The following statement is not correct about CCE. CCE को आधार करी आदर कोटा पिले गोटे करेक्ट स्टेटमेंट नुहे यदि accumulates burden on teachers पिले ये पिले टीचर को भीतर burden को वृद्धि करे कि ऑप्शन डी तुमनकर करेक्ट नुहे comprehensive evaluation refers to पिले comprehensive कहले हम जो CCE रे जो comprehensive टर्म टा रहला ता माने कोन सर बोथ स्कोलास्टिक बा करिकुलर एरिया को इंक्लूड करिबा को स्कोलास्टिक बा को करिकुलर एरिया को इंक्लूड करिबा एटीट्यूड्स वैल्यूज लाइफ स्किल्स से को स्कोलास्टिक एरिया भितर तुमनकर आसी जिवो आउ स्कोलास्टिक रे सब्जेक्ट स्पेसिफिक नॉलेज उडा कमे कहूचे एकेडमिक नॉलेज उडा तुमनकर कंटीन्यूअस एंड कॉम्प्रिहेंसिव इवैल्यूएशन मींस सीसी रो अर्थ बिले कोन हमें कंपैरिजन करिबा assessment covers all aspects of school activities related to child's overall development ऑप्शन बी तुमनकर करेक्ट आंसर क्वेश्चन नंबर 438 पिले द टर्म कॉम्प्रिहेंसिव इंप्लाइज फॉर कॉम्प्रिहेंसिव पिले कोन डिफाइन करूची इवैल्यूएशन ता सेवरल पॉइंट ऑफ टाइम रे हो दरकार ना इवैल्यूएशन ता बहुत स्कोलास्टिक और को स्कोलास्टिक एस्पेक्ट्स को कवर करिया दरकार 439 पिले
द मेन ऑब्जेक्टिव ऑफ सीसी सीसी रो पिले कोन मुख्य उद्देश्य कोन आमे काहे सीसी करूचे सर थॉट प्रोसेस को एम्फासाइज करी मेमोराइजेशन को रोड लर्निंग को डी एम्फासाइज करिबा तो ऑप्शन ए तुम मानकर करेक्ट आंसर काहे हमें चाहूचे इवैल्यूएशन को गोटे पार्ट ऑफ टीचिंग लर्निंग प्रोसेस भाबरे कंसीडर करिबा पिले ए क्वेश्चन प्रैक्टिस तुम मानकर एकाथरे सीडीपी रे भी हेल्पफुल हे जिवो ता सहित तुम मानकर इंग्लिश पेडागोजी रे तुम मानकर हेल्प सबुथरे तुम मानकर इंग्लिश पेडागोजी रे असेसमेंट रो पचारुची तुम मानकर सोशल साइंस पेडागोजी रे पचारुची साइंस पेडागोजी रे पचारुची सबुथरे तुम मानकर असेसमेंट रो पचारुची तो तुम मानकर एटा पूरा सब प्रकार जिंस कवर अप हे जिवो तो कंटीन्यूअस एस्पेक्ट इन कंटीन्यूअस एंड कॉम्प्रिहेंसिव इवैल्यूएशन इंप्लाइज जो कंटीन्यूअस पार्ट रहला एटा कोन डिफाइन करूची कंपैरिजन कथा हम कहीं कहूचे थर्मल पेन और पेंसिल कथा ट्रेडिशनल कथा हम कहीं कहबा एटा गोटे शिफ्ट हला तुम मानकर मॉडर्न अप्रोच कथा हम कहूचे ना कंटीन्यूअस ऑब्जर्वेशन एंड सपोर्ट टू चिल्ड्रन ड्यूरिंग टीचिंग लर्निंग employing different types of tools continuous and comprehensive evaluation refers to school based evaluation which कौन कवर करता है ना कवर all aspects of school activities related to children ର ସବୁ ପ୍ରକାର activities କାରଣ ये କହୁଛି ନା holistic development କଥା overall development କଥା କହୁଛି all dimensional development କଥା କହୁଛି 442 प्ले which of the following terminology does not belongs to CC ଆମେ कंटिन्यूअस କଥା କହୁଛେ periodic କଥା କହୁଛେ ongoing କଥା କହୁଛେ କିନ୍ତୁ compare କଥା कहन सर periodic कोडी कहले ମୁଁ ତମାନଙ୍କୁ କହିଥିଲି सीसी रे जो प्रथम सी रहला से कहूची कंटिन्यूअस କଥା आ गोटे कहूची पीरियोडिसिटी କଥା ए जो सीसी रहला ये स्कोलास्टिक କଥା कहूची आ गोटे स्कोलास्टिक କଥା कहूची चारिटा टर्म मन रखियो त माने 443 प्ले द मेन ऑब्जेक्टिव ऑफ सीसी इज कोन प्ले सीसी रो ऑब्जेक्टिव्स कोन इवैल्यूएशन गोटे इंटीग्रल पार्ट करिया से तोळ तो मानु कहूची इवैल्यूएशन गोटे इंटीग्रल पार्ट करिवा टीचिंग लर्निंग प्रोसेस रो ड्यूरिंग टीचिंग लर्निंग प्रोसेस रे पिला को एमिति इवैल्यूएशन करिवा पिला भाबिबोनी गोटे हमरो पाठ पढा हेगला अलग अपन गोटे इवैल्यूएशन हबो तो पिला एमती मोटिवेट फील करिवो पिला जेमती आमे कहबा भयर न करिवो फियर फोबिया जो अछि एग्जाम को नै ता पितु दूरीभूत हे परिवो 444 पिले द वर्ड कॉम्प्रिहेंसिव इज इन कंटीन्यूअस एंड कॉम्प्रिहेंसिव इवैल्यूएशन इज रिलेटेड टू कॉम्प्रिहेंसिव टा कहा सहित रिलेटेड पिले कॉम्प्रिहेंसिव माने ऑल एस्पेक्ट को हमें कवर करबा जा द्वारा पिलर कोन हे परियो पिले ना होलिस्टिक डेवलपमेंट हे परियो तो ये होची कॉम्बिनेशन ऑफ होलिस्टिक डेवलपमेंट माने कॉम्बिनेशन ऑफ बोथ स्कोलास्टिक आउ तुम मानकर को स्कोलास्टिक व्हाट आर द कैरेक्टरिस्टिक्स ऑफ अ सीसी प्ले सीसी रो कैरेक्टरिस्टिक्स कोन को प्ले ये वर्कलोड को इंक्रीज करे ना इट इंक्रीजेस द वर्कलोड प्ले कारण ये कंटीन्यूअस असेसमेंट हो ना तो ये तुम वर्कलोड रिड्यूस हम ये बढ़ो ना तो ए जो अच्छी काटी दियो एडी अच्छी काटी दब एडी अच्छी काटी दब आउ दुटा तुम रहा इट रिप्लेस मार्क्स विथ ग्रेड्स इट इवैल्यूएट्स एवरी एस्पेक्ट्स ऑफ द लर्नर इट हेल्प्स इन रिड्यूसिंग एग्जामिनेशन फोबिया और फियर तुम से अनुसार ऑप्शन 4 हो करेक्ट आंसर 446 एन एडवांटेजेस ऑफ सीसी इज दैट इट कौन गोटे एडवांटेज प्ले सिंगल फाइनल एग्जामिनेशन आम विश्वास करूना रेगुलर असेसमेंट आम गुरुत्व करता पिले ये अपॉर्चुनिटी पिला को थाए थ्रू आउट द ईयर रे पिला माने तांकर इंप्रूवमेंट करिवे कारण ये जेहेतु कंटीन्यूअस असेसमेंट कथा कहूची इंप्रूवमेंट ओरिएंटेड एटा 447 पिले ए पोटेंशियल चैलेंज ऑफ सीसी आदि गोटे पिले कोडा सीसी रो चैलेंज तो मान पई जेहेतु आमे कहूचे पिले आमे आसेस करिवा विभिन्न प्रकार रो एरिया को करिकुलर एरिया एकेडमिक एरिया नॉन एकेडमिक एरिया ताले ए सब प्रकार एरिया को आसेस करिया हम पई निश्चित भाବରେ डिफिकल्ट हबो भेराइटी ऑफ असेसमेंट इफेक्टिवली करिवा बहुत समस्या हबो when implementing CC it's important to जेतरा हम CC को इंप्लीमेंट करूचे हम कहा को ध्यान दबा स्टैंडर्डाइज टेस्टिंग प्ले नुहे हाई स्टेक्स एग्जामिनेशन नुहे involve students parents and teachers in the assessment process मैं ट्राई करिया से मानकू इन्वॉल्व करिया पाए which characteristics best describes formative assessment आदर कोडा पिले formative assessment को भलो भाबरे डिस्क्राइब करूची एंड हेगला तो मानकर समेटिव क्यूमुलेटिव आमे ओवरऑल कहूचे एटा फॉर्मेटिव आसीबो नाही मॉनिटर ओरिएंटेड हला तो मानकर कोन ना फॉर्मेटिव कारण फॉर्मेटिव असेसमेंट इज यूज्ड टू मॉनिटर टीचिंग लर्निंग प्रोसेस is to provide regular feedback oriented तो ऑप्शन सी तुम मन प्ले करेक्ट आंसर
450 ପିଲେ What does formative assessment primarily aim to achieve? ପିଲେ formative assessment ର ଆମେ aim କଣ ଥାଏ ପିଲେ କଣ ଚାହିଁଛେ achieve କରିବା ପାଇଁ ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ ର ଇମ୍ପ୍ରୁଭମେଣ୍ଟ ହବା ଦରକାର ସେ ତାର ମେଜର ଉଦ୍ଦେଶ୍ୟ ହେଲା ଇମ୍ପ୍ରୁଭମେଣ୍ଟ କେମିତି ଇମ୍ପ୍ରୁଭମେଣ୍ଟ ହବ ନା ରେଗୁଲାର ଫିଡବ୍ୟାକ୍ ମାଧ୍ୟମରେ ପ୍ରୋଭାଇଡ ଫିଡବ୍ୟାକ୍ ଟୁ ଇମ୍ପ୍ରୁଭ ଅନଲୋଇଂ ଟିଚିଂ ଆଣ୍ଡ ଲର୍ଣ୍ଣିଂ which type of assessment is used to identify students strength weaknesses specific areas strength weaknesses ପିଲେ ମୁଁ ତମମାନଙ୍କୁ କହିଥିଲି SWOT ମନେ ରଖିଥିବ strength weaknesses opportunity threats ଏ ଆସିଲା ତମମାନଙ୍କର କଣ ନା diagnostic teacher observes students working on a group project and provides immediate feedback on their collaboration skills this is an example of a immediate feedback ପିଲେ feedback oriented ତମମାନଙ୍କର ହେଲେ କଣ ହବ ନା sir formative 453 ପିଲେ a standardized test administered at the end of a course ଗୋଟେ course ର end ରେ ଆଉ ଆଗକୁ ଯିବା ନାହିଁ କଣ ପିଲେ ନା sir summative assessment a high stakes exam that significantly impacts a student's grade or course placement is an example of a ସେଠି ଦେଇଥିଲା ତମମାନଙ୍କୁ ଯୋଉଟା ହାଇ ଷ୍ଟେକ୍ ଏକ୍ସାମ ତୁମମାନଙ୍କର ପିଲାଙ୍କର ଗ୍ରେଡ ତାଙ୍କର କୋର୍ସ ତାଙ୍କର ନେକ୍ସଟ ଆଡମିସନ ତାକୁ ତା ଉପରେ ସେ ପ୍ରଭାବ ପକେଇବ ସେଟା ତୁମର କଣ ନା ସବମେଟିଭ ପ୍ରାଇମେରୀ ପର୍ପଜ ଅଫ ସବମେଟିଭ ଆସେସମେଣ୍ଟ ଆମେ ସବମେଟିଭ ଆସେସମେଣ୍ଟ ପିଲା କାହିଁ କରୁଛୁ ପିଲାଙ୍କୁ ସାର୍ଟିଫାଇ କରିବା ପାଇଁ ଗ୍ରେଡ ଦେବା ପାଇଁ ଇଫେକ୍ଟିଭନେସ ଚେକ୍ କରିବା ପାଇଁ ନାଇଁ ଷ୍ଟୁଡେଣ୍ଟ ତାଙ୍କର ଲର୍ଣ୍ଣିଂ ଆଉଟକମ୍ସଟା କଣ ହେଲା ଗୋଟେ ଏଣ୍ଡ ଅଫ ପିରିୟଡ ଏଣ୍ଡ ଅଫ ଇନଷ୍ଟ୍ରକ୍ସନ ଜାଣିବା ପାଇଁ ତ ଅପସନ ସି ତୁମଙ୍କର କରେକ୍ଟ ଆନ୍ସର ସାର୍ଟିଫିକେସନ ପ୍ରୋଭାଇଡ କରିବା ପାଇଁ ଗ୍ରେଡ ପ୍ରୋଭାଇଡ କରିବା ପାଇଁ ଇଫେକ୍ଟିଭନେସ ଦେଖିବା ପାଇଁ ମାଷ୍ଟରୀ ଚେକ୍ କରିବା ପାଇଁ ଟୁ ହ୍ୱାଟ ଏକ୍ସଟେଣ୍ଟ ଟିଚିଂ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ହାଜ ବିନ୍ ଆଚିଭଡ ସେଇଟା ଜାଣିବା ପାଇଁ ଆମେ କଣ କରିଥାଉ ନା ସବମେଟିଭ କରିଥାଉ ହ୍ୱାଟ ଇଜ ଦ ମେନ୍ ପର୍ପଜ ଅଫ ଡାଇଗ୍ନୋଷ୍ଟିକ ଆସେସମେଣ୍ଟ ଡାଇଗ୍ନୋଷ୍ଟିକ ଆସେସମେଣ୍ଟ କରିଥାଉ ପିଲେ କାହିଁକି କରେ identifying students prior knowledge skills and misconceptions डायग्नोस्टिक आसेसमेंट भी एट द बिगिनिंग ऑफ आम कहे लेसन स्टार्ट कर बिफोर गोटे लेसन स्टार्ट करने पूर्व करें कहीं कारण पिलार जहाँ स्ट्रेंथ वीकनेसेस मिसकनसेप्शन प्रायर नॉलेज से जिन हम प्रॉपर वे जापर इट इज द मेन पर्पज ऑफ प्रोग्नोस्टिक आसेसमेंट प्रोग्नोस्टिक आसेसमेंट आम कहीं कर डायग्नोस्टिक है आम एक्जिस्टिंग इश्यूज गुड़ा पिला कौन जाना प्रेडिक्ट चाहिए से आम प्रोग्नोस्टिक कथा चिंता करवा प्रेडिक्टिंग स्टूडेंट्स फ्यूचर एकेडमिक परफॉर्मेंसेस ऑप्शन बी तुम करेक्ट आंसर 458 पिले व्हिच कैरेक्टरिस्टिक बेस्ट डिस्क्राइब्स प्रोग्नोस्टिक असेसमेंट आदर कोटा पिले प्रोग्नोस्टिक असेसमेंट को डिफाइन करूची जोटा हमें पिलांकर पोटेंशियलिटीज को असेस करूची जा द्वारा हमें तार फ्यूचर सक्सेस बा फ्यूचर इनिशिएटिव गुडा को नहीं परिबा प्रेडिक्शन करि परिबा असेस स्टूडेंट पोटेंशियल फॉर फ्यूचर सक्सेस 459 पिले a student entering a new school takes a math test to determine their appropriate math class level this test is most likely गोटे नुआ स्कूल को एंटर करुच्ची मैथ टेस्ट देव जहाद्वारा जना पड़ो तार मैथर लेवलटा कौन अच्छी अर्थात आम जो गोटे पिलार एंट्री बिहेवियरटा चेक करुचे एंट्री बिहेवियर एंट्री बिहेवियर चेक कला बेले कौन पिले ना सर प्लेसमेंट प्लेसमेंट है एंट्री बिहेवियर चेक करवा बा आमे गोटे टू प्लेस ए राइट पर्सन इन ए राइट प्लेस टू प्लेस ए राइट पर्सन इन ए राइट प्लेस तुम जो सब जिते सब आप्टिट्यूड वाला तुम होची एंट्रांस एग्जाम गुड़ाक जमी तुम तुमने हाईस्कल टीचर हाँपाई योग्य कि योग्य नुहे तुमने प्राइमरी टीचर हाँपाई योग्य कि योग्य नुहे बा से प्लेस को तुम जावाई रईट पर्सन तो मुझे जानापी तुम से जो आसेस जो टेस्ट गुड़ा कर प्लेसमेंट आसेसमेंट तुम जमी तुम एंट्रांस एग्जाम हो आरएसटी जेटी एसएसडी ये सब तुम गोटे कौन ना प्लेसमेंट आसेसमेंट एग्जांपल 60 पिले While designing a language program, a teacher consider a student's previous language learning experience and a aptitude test to predict their potential for success. Prediction कथा आसिला आमे prediction करिबा future तार सक्सेस कथा बा फ्यूचर कथा ताहले आसीबो कोन ना प्रोग्नोस्टिक असेसमेंट प्रोग्नोस्टिक पी रु पी मन रखियो प्रेडिक्शन ओरिएंटेड
A history teacher administer a final exam at the end of a semester covering the American Revolution. What type of assessment? Final exam, end रे करिबा, semester exam, annual exam ए सब तुमर का भितर आसीबो ना समेटिव भितर. Question number 462 बेले. A driving test assess a person's ability to safely operate a vehicle according to the established standards. What type of test it is? ଆମେ କହୁଛେ ଗୋଟେ ଏଷ୍ଟାବ୍ଲିଶ ଷ୍ଟାଣ୍ଡାର୍ଡ ବା କ୍ରାଇଟେରିଆ ଅଛି ଯେତେବେଳେ ଡ୍ରାଇଭିଂ ଟେଷ୍ଟ ସେ ଦଉଛି ଆମେ ଖାଲି ଦେଖୁଛେ ସେ କ୍ରାଇଟେରିଆକୁ ସେ ଫୁଲଫିଲ୍ କରିଦେଲା ତାକୁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦେଇଦିଅ ଯଦି ଫୁଲଫିଲ୍ ନ କରିପାରିଲା ତାହେଲେ ଡ୍ରାଇଭିଂ ଲାଇସେନ୍ସ ପାଇବ ନାହିଁ ଏଠି ଆମେ କମ୍ପାରିଜନ କରୁନେ କି 10 ଜଣ ଅଛନ୍ତି ଡ୍ରାଇଭର ତାଙ୍କ ଭିତରେ କୋଉ ଭଳିଆ ପରଫର୍ମାନ୍ସ ସିଏ କଲା ସେଠି କମ୍ପାରିଜନ କରାଯାଉ ନାହିଁ ତାଙ୍କ ଭିତରେ ର୍ୟାଙ୍କ ଦେଖା ହଉନି ସେଠି କେବଳ ଦେଖା ହଉଛି ୱେଦର ସେ ଡ୍ରାଇଭରଟା ସେ କ୍ରାଇଟେରିଆକୁ ଫୁଲଫିଲ୍ କଲା କି ନାହିଁ ଷ୍ଟାଣ୍ଡାର୍ଡକୁ ଫୁଲଫିଲ୍ କଲା କି ନାହିଁ ସେଟା ତୁମଙ୍କର କୋଉଥିରେ ପିଲେ କ୍ରାଇଟେରିଆ ରେଫରେନ୍ସ ଟେଷ୍ଟ ଭିତରେ ଆସିବ ତ ଅପସନ ବି ତୁମଙ୍କର କରେକ୍ଟ ଆନ୍ସର 463 पिले a new student transferred to a school mid-year to determine their appropriate English class level. They take a reading comprehension test that focuses on analyzing different type of text. गोटे पिलार appropriate level जानिबो गोटे कोर्स रे एडमिशन करिया पई से ठीक प्लेस रे अछि कि नाही ताको एंट्री बिहेवियर देखिबो एटा सब तुमनकर कोन ना प्लेसमेंट असेसमेंट भितर आसीबो 464 पिले a school counselor meets with student interested in taking advanced science course नवा चाहूची they discuss the students तार past grade को discussion कले standardized test course their participation in science related clubs ता धुरु से prediction करिवे तो prediction कोउटा तो मानकर ना सर prognostic हला prediction oriented 465 पिले prognostic evaluation which scenario below represents a prognostic evaluation आदर कोउटा पिले prognostic evaluation को represent करूची based on the performance in previous assessment student receive personalized recommendations for future academic courses जोटा फ्यूचर ओरिएंटेड तो मानकर रिकमेंडेशन ओरिएंटेड आमे कहूचे प्रेडिक्शन ओरिएंटेड सेटा हला तो मानकर प्रोग्नोस्टिक भितर आसीबो 466 पिले व्हिच ऑफ द फॉलोइंग सिचुएशन एग्जाम्प्लिफाइज ए डायग्नोस्टिक इवैल्यूएशन आदर कोडा पिले गोटे डायग्नोस्टिक इवैल्यूएशन रो गोटे एग्जांपल बा उदाहरण फाइनल एग्जाम हेले पिले कोन तुमकर समेटिव भितर आसीबो डायग्नोस्टिक नुहे बिफोर बिगिनिंग new in unit on computer programming student complete a pre-test to gauge their prior knowledge and misconception ଆସିଲା ତ ଏକରେ ଆସିଯିବ prior knowledge testing ରେ ତ ଏକରେ ଆସିଯିବ ଦୁଇରେ before beginning of a new unit or new lesson ମୁଁ ତମାନଙ୍କୁ କହିଛି ଗୋଟେ beginning time ରେ ଆମେ କଣ କରିଥାଉ ନା diagnostic କରିଥାଉ କାରଣ diagnose କଲେ ସିନା ଆମେ ଜାଣିବା ସମସ୍ୟା କଣ 467 ପିଲେ continuous and comprehensive evaluation was initiated by ପ୍ରଥମ initiative କିଏ ନେଇଥିଲା ପିଲେ सीबीएसई तुमମାନଙ୍କର एटा तुमମାନଙ୍କର आरटी एक्ट मैंडेटरी हला 1986 तुमମାନଙ୍କର रिकमेंडेशन करथिला पिले कंटीन्यूअस कॉम्प्रिहेंसिव इवैल्यूएशन 2005 रे एनसीएफ 2005 ताको मध्ये रिकमेंडेशन कला तापरे 2009 रे तुमମାନଙ୍କର राइट टू एजुकेशन एक्ट मध्ये आको रिकमेंडेशन कला तापरे तुमମାନଙ୍କର सीबीएसई ताको आपणे नेला प्रथमे व्हिच टाइप ऑफ असेसमेंट चेक एंट्री बिहेवियर तुममान कहितले बे एंट्री बिहेवियर चेक करा जाय गोटे कोर्स रे एडमिशन करिवो गोटे नुवा आमे कहूचे तो माने प्लेस को जीवो से जो एंट्री बिहेवियर ता तमे टीचर होआ पई तमनकर राइट पर्सन की नुहे से दिन छोड़ा जानिया पई आमे प्लेसमेंट असेसमेंट करथाओ व्हाट इज द प्राइमरी फोकस ऑफ असेसमेंट फॉर लर्निंग पिले फॉर लर्निंग रो कोन काम फॉर्मेटिव इन नेचर फॉर्मेटिव माने कोन एंड रे करा जीवो नाइ सर एंड रे नुहे ना सर फीडबैक ओरिएंटेड इंप्रूवमेंट ओरिएंटेड तो ऑप्शन बी तुमनकर करेक्ट आंसर 460 फिले which of the following is a characteristics of assessment for learning रे पिले कोड characteristics for ला formative in nature formative characteristics कोड देखि दियो end रे ना सर end ला summative सर रैंकिंग करिया formative रा काम नुहे standardized test ऊपर केवल निर्भर करिया काम नुहे regular feedback to inform instruction and student learning कारण एठाला feedback oriented 461 पिले when is assessment for learning typically conducted assessment for learning la formative la during the instruction eta ongoingly throughout the instruction amar carry out kara jae पाठ पढ़ा start ru end पर्यंत continuously चली थाए before the instruction हेले तमनकर कोन आसीयो पिले ना सर एथरे हेले एटा हेले हमरो डायग्नोस्टिक पळे आसीबो हमरो प्लेसमेंट पळे आसीबो
आफ्टर द इंस्ट्रक्शन हेले तुमको कौन हो एट द एंड रे कौन हो ना तुमको समेटिव पळै आसीबो असेसमेंट ऑफ लर्निंग पळै आसीबो व्हिच स्टेटमेंट बेस्ट डिस्क्राइब्स द पर्पज ऑफ असेसमेंट फॉर लर्निंग असेसमेंट फॉर लर्निंग कोडा भलो भार डिस्क्राइब करछि प्ले सर आमे जानिबा पिला मानकर सपोर्ट कोन दरकार अछि आइडेंटिफाई करिबा कारण एटा हला इंप्रूवमेंट ओरिएंटेड तमे आइडेंटिफाई करिवो पिलांकर प्रॉब्लम्स बा पिलांकर कोन कोन नीड रिक्वायरमेंट अछि मॉनिटर करिवो तम माने व्हेन असेसमेंट ऑफ लर्निंग टिपिकली कंडक्टेड ऑफ माने कोन पिले ना सर समेटिव केते बळे हुए ना सर आमे कहूचे आफ्टर इंस्ट्रक्शन हैज बीन कंप्लीटेड जे गोटे कोर्स सरुची इंस्ट्रक्शन सरुची सेते बळे आमे कोन करिवा ना समेटिव असेसमेंट बा असेसमेंट ऑफ लर्निंग ता आमे करिथाउ थ्रो आउट बा ड्यूरिंग और थ्रो आउट हेले तो मानकर आमे कहूचे असेसमेंट फॉर लर्निंग आमे कहिबा आउ बिफोर इंस्ट्रक्शन बिगिन्स हेले तो मानकर प्लेसमेंट और डायग्नोस्टिक व्हिच स्टेटमेंट बेस्ट डिस्क्राइब्स द पर्पज ऑफ असेसमेंट ऑफ लर्निंग आदर कोडा पिले असेसमेंट ऑफ लर्निंग को भलो भाबरे दर्शाउची बा समेटिव कोडा भलो भाबरे दर्शाउची एडिशनल सपोर्ट प्रोवाइड करबा हेले एटा तो मानकर आसी जेबा असेसमेंट फॉर लर्निंग रे ओवरऑल अचीवमेंट एट द एंड ऑफ ए कोर्स पिलार कोन अचीवमेंट हला गोटे एंड ऑफ कोर्स तोळे आमे करूचे सेटा तो मानकर कोन आसी जेबो असेसमेंट ऑफ लर्निंग भितरे प्राइमरी पर्पज ऑफ असेसमेंट फॉर लर्निंग एएफएल प्राइमरी पर्पज कोन ना सर एटा इंप्रूवमेंट ओरिएंटेड आम पिलांकु केमती इंप्रूव करिबा पिला मानकर तो फाइनल ग्रेड दबा कंपैरिजन करिबा पनिश करिबा एगुडा तो मानकर नुहे आइडेंटिफाई स्टूडेंट स्ट्रेंथ एंड वीकनेसेस टू इन्फॉर्म इंस्ट्रक्शन और टू इंप्रूव आवर इंस्ट्रक्शन if it is most effective when केतବେଳେ गोटे असेसमेंट फॉर लर्निंग टा अधिक इफेक्टिव फलप्रद होई परिबो केवल आमे समिट बा हाई स्टेक एग्जामिनेशन ऊपर गुरुत्वारोप कले केवल स्टैंडर्डाइज टेस्ट ऊपर गुरुत्वारोप कले कि जेतବେଳେ आमे कोन करिया फीडबैक प्रोवाइड करिबा ताहले फीडबैक काहाकू दबा ना से टीचर को दबा ता टीचिंग रे से मॉडिफिकेशन करिबा आउ का फीडबैक ना लर्नर को दबा ता लर्निंग रे से चेंजेस करिवो ता द्वारा हम कोन करिबा ना टीचिंग लर्निंग टा हमर और इफेक्टिव होई परिबो तो ऑप्शन बी तुम मानकर करेक्ट आंसर 467 पिले असेसमेंट आज लर्निंग प्ले एएएल एम्फासाइजेस कहाँ पर गुरुत्व दे प्ले असेसमेंट आज लर्निंग जो अप्रोच उड़ा रहले प्ले तीनटा अप्रोच असेसमेंट फॉर लर्निंग असेसमेंट ऑफ लर्निंग असेसमेंट आज लर्निंग एटा सेल्फ असेसमेंट बा हमें कहूचे स्टूडेंट इन्वॉल्वमेंट इन द असेसमेंट प्रोसेस ऑप्शन डी तुमनकर करेक्ट आंसर which of the following is an example of assessment as learning play अदर कोडा कोडा असेसमेंट आज लर्निंग आंसर करे प्ले स्टूडेंट सेटिंग लर्निंग गोल्स फॉर देमसेल्व्स एंड रिफ्लेक्टिंग देयर ओन प्रोग्रेस जेतले पिला तार ओन प्रोग्रेस जेतले निजे निजे को असेस करूची सेल्फ असेसमेंट हमें कहूचे सेल्फ रेगुलेटेड असेसमेंट कथा हमें कहूचे सेल्फ रिफ्लेक्शन रो कथा हमें कहूचे सेटा तुमनकर असेसमेंट आज लर्निंग भितर आसीबो ऑप्शन डी तुमनकर करेक्ट आंसर 469 पिले असेसमेंट आज लर्निंग बेनिफिट स्टूडेंट्स बाय एटा केमति पिला मई बेनिफिट हे परियो पिले पिलांकर एंजाइटी आ प्रेशर को ये कमेई दबो कारण पिला जतले निजको निजे असेस करिवो एटा एंजाइटी प्रेशर को बढ़ाइबो नाही एटा से मानकर सेल्फ असेसमेंट स्किल मेटा कॉग्निटिव स्किल्स को एनहांस करिवो कॉग्निशन अबाउट कॉग्निशन नॉलेज अबाउट नॉलेज पिला जानि परिबे कि मो पाखरे केते नॉलेज अछि मो पाखरे केते स्किल्स अछि टीचर ऑब्जर्व स्टूडेंट्स वर्किंग ऑन ए ग्रुप प्रोजेक्ट and provides immediate feedback on their collaboration skills this is an example of a project oriented feedback oriented এটা হলে কোন হবো না assessment for learning বা formative in nature 471 play student complete a self reflection exercise at the end of a project self reflection exercise पिले ध्यान दउथिबो identifying their learning progress पिला निजे आइडेंटिफाई करूछि सेमानक लर्निंग प्रोग्रेस को एंड एरियाज फॉर फर्दर डेवलपमेंट जो पिलार इन्वॉल्वमेंट होछि पिले सेल्फ इन्वॉल्वमेंट हमें कहूचे सेटा कोन हेजिबो ना असेसमेंट आज लर्निंग 472 प्ले an assessment as learning what is the primary role of student assessment as learning the pillar role कोन पिले ना पिला निजु को एंगेज करिवो सेल्फ असेसमेंट रे एंड रिफ्लेक्शन रे सेल्फ रिफ्लेक्शन असेसमेंट तो हमें कहूचे सेल्फ असेसमेंट हमें कहूचे लैंग्वेज
Our teacher administer a final exam that covers all the reading comprehension and writing skills learned throughout the semester. This exam contributes significantly to students' final grades. Grade oriented, semester oriented हेले तो मानकर annual exam oriented हेले एटा summative. Summative होची माने assessment of learning. तो option C तुम मानकर correct answer. Or 74 play. A writing teacher asks students to set personal learning goals for themselves at the beginning of the unit on creative writing. Throughout the unit, students self-assess their progress towards their goals using reflection journal. Self reflection कौचे पिला तळे करूची पिला तळे निजको सेल्फ असेस करूची सेटा कोन ना असेसमेंट आज लर्निंग. ऑप्शन डी तुम मानकर करेक्ट आंसर. 475 play. A math teacher begins a lesson by asking students to solve a quick problem related to the previous day topic. Based on their responses, the teacher adjusts the lesson plan to include more practice problems or mini review. This activity is mostly example of एटी टीचर चेंजेस करूची परिवर्तन करूची मॉडिफिकेशन करूची लेसन रे कारण टीचर चाहूची ता लेसन को आहुरी इंप्रूव करबा पई ताले इंप्रूवमेंट ओरिएंटेड आमे कहूचे मोर इंप्रूवमेंट कथा को आमे एडी गुरुतर करूचे तो एटा कोन होइजबो असेसमेंट फॉर लर्निंग. 476 play. During a math class, the teacher circulates the classroom providing immediate feedback to students as they work on solving equation. Feedback oriented हेले माने तो माने क्वाड जियो पिले ना सर असेसमेंट फॉर लर्निंग को जिवो फॉर्मेटिव जोडो को मैं कहूचे. 477 पिले. At the end of semester कथा कहला पिले क्वाड को जियो तो माने ना सर असेसमेंट ऑफ लर्निंग. ऑप्शन बी तो मानकर करेक्ट आंसर. पढु पढु तो माने जानि दरकार कि एंड देइची पुनी सेमिस्टर देइची. The result of standardized tests are used to determine students' final grades in a science course. This is an example of a standardized test कथा कहिला final grade कथा कहिला ताले से summative कथा कहूची. Summative माने assessment of learning. 479 play. Jackson regularly reviews his own learning goals and progress, adjust his study strategy accordingly, and reflect on his learning experience. ଯେତେବେଳେ ମୁଁ मो लर्निंग गोल्स को सेट करूची एडजस्ट करूची स्ट्रैटेजी को निजको निजर एक्सपीरियंस गुडा को मो रिफ्लेक्ट करूची ताहले एटा कोन होइछ असेसमेंट आज लर्निंग. 480 प्ले. In a constructivist approach to subject based learning, which of the following is emphasized? constructivist approach रे पिले आमे subject based learning रे काहा को बेसी गुरुत्व आरोप करथाउ ना active construction of knowledge through exploration and inquiry. ऑप्शन सी तुम मानकर करेक्ट आंसर. Core principle of a constructivism in subject based learning is that 481 play गोटे constructivist रो subject based learning रे पिला हमर core principle कोन passive receive information हेले तमे आगो काटी दबो केबे हेले हबो नाही. knowledge is fixed नो flexible सब कथा चिंता करियो standardize कथा केबे भाबियो नाही. learning is an active process of constructing meaning making कथा में कहूचे active construction of knowledge कथा कहूचे. 482 in a constructivist classroom focused on science students are encouraged to गोटे constructivist class रे हम कोन encourage कर परिया पिले पिला मानको डिटेल नोट्स नै जिवो जतोळे पिलांको हम पढाइबो आ ताको मेमोराइज करी कहिबो से फैक्ट गुडा को पिला डिजाइन करिवो एक्सपेरिमेंट एनालाइज करिवो आ कंक्लूजन ड्रा करिवो तो पिलार इन्वॉल्वमेंट पिला निजे कंस्ट्रक्ट करिवो. 483 पिले which of the following statement is not a characteristics of subject based learning in a constructivist perspective. आदर कोडा पिले गोटे constructivist perspectives अनुसार assessment र characteristics नुहे मते कहिलो बा एम्ति आमे गोटे subject based learning रे काहा को आमे गुरुत्व दबा नाही constructivist view अनुसार. emphasis on teacher centered lecture पैसिव लर्निंग कंस्ट्रक्टिविज्म केबे हेले पैसिव लर्निंग कथा कहे ना से बोथ जीन पियाजे और भाइगोट्स्की पियाजे कहउचंती कि लर्नर होची एक्टिव भाइगोट्स्की कहउचंती लर्नर होची एक्टिव. पियाजे कहउचंती कि लर्नर कोन करियो ना एक्टिव एक्सप्लोरेशन थ्रू नॉलेज को कंस्ट्रक्शन करिवो भाइगोट्स्की कहउचंती सोशल इंटरेक्शन थ्रू नॉलेज को कंस्ट्रक्शन करिवो. तो पैसिव लर्निंग को तीन जण केही समर्थन करि नाहांती तो ऑप्शन ए तमरो गोटे कैरेक्टरिस्टिक्स नुहे. 484 प्ले अकॉर्डिंग टू कंस्ट्रक्टिविस्ट प्रिंसिपल्स हाउ शुड सब्जेक्ट बेस्ड लर्निंग एनवायरनमेंट बी डिजाइन आमे केमती गोटे सब्जेक्ट बेस्ड लर्निंग एनवायरनमेंट को डिजाइन कर परिया पिले कंस्ट्रक्टिविस्ट क्लासरूम अनुसार बा प्लीज प्रिंसिपल्स अनुसार.
टीचर सेंटर्ड को आम के फोकस करवा नहीं, कोलाबोरेटिव लर्निंग को फोकस करवा, एक्टिव एंगेजमेंट को फोकस करवा। तो ऑप्शन बी तुम मानकर करेक्ट आंसर। और 85 इन ए कंस्ट्रक्टिव साइंस क्लासरूम व्हाट माइट बी ए कॉमन इंस्ट्रक्शनल एक्टिविटी। गोटे साइंस क्लासरूम रे आम को भाई गोटे इंस्ट्रक्शनल एक्टिविटी होगा दरकार। पैसिव लर्निंग देला तुम आखि बुझी काटिदब। फिल इन द ब्लैंक, कंप्लीटिंग, एथरे तुमकर एक्टिव इन्वॉल्वमेंट कोठी होची, लिसनिंग। तमे तो निजे कंडक्ट करूछ, कारण तुम माने बा कहिछ सर कौन ना डीपीआई आ डीपीएल पेडागोजी मन रखछ तुम माने। पिला निजे इन्वेस्टिगेट करिवो, एक्सप्लोर करिवो, कारण पिला होची गोटे साइंटिफिक इन्वेस्टिगेटर। In a 486, in a history classroom following a constructive perspectives, what would be a typical instructional strategy? ଆମର ଗୋଟେ କଣ ପ୍ଲେ ଟିପିକାଲ ଷ୍ଟ୍ରାଟେଜି ହବା ଦରକାର କନଷ୍ଟ୍ରକ୍ଟିଭ ପର୍ସପେକ୍ଟିଭ୍ସ ଅନୁସାରେ। टीचर केबे लेक्चर को डिलीवर करिवो नाही, कारण टीचर होची गोटे फैसिलिटेटर। टीचर स्टूडेंट एंगेज इन डिबेट एंड डिस्कशन टू एक्सप्लोर डिफरेंट हिस्टोरिकल पर्सपेक्टिव्स। तो ऑप्शन बी तो मानकर करेक्ट आंसर। 287 प्ले, an assessment tool that outlines specific criteria for evaluate student work and provides a scoring guide is called। को प्रकार असेसमेंट को आमे कहिता गोटे स्कोरिंग गाइड, ताको गोटे कहिता स्कोरिंग स्कीम, ताको कहिता आमे कोन पिले ना सेटा हला गोटे असेसमेंट टूल भी ताको आमे गोटे कहिता सर रुब्रिक्स। रुब्रिक्स हला तो मानकर स्कोरिंग गाइड, स्कोरिंग टूल, स्कोरिंग स्कीम। What type of assessment tool is used to assess students' progress and achievement over time, typically including sample of their work? आंसर करो प्ले। ओभर ए पीरियड ऑफ टाइम आमे कहूचे पिले। आ सैंपल वर्क कहला माने सेटा भी तो माने चिंता करा दरकार कि पिलार लाइफ रे बहुत सारा वर्क घटिथिबो। जेतोळे हम तार सैंपल वर्क, सैंपल इवेंट बा बेस्ट इवेंट बा सिग्निफिकेंट इवेंट, ठीक है सेटा तुम कोथरे आसीबो ना पोर्टफोलियो भितर आसीबो। ऑप्शन सी तुम मानकर करेक्ट आंसर। ताको पोर्टफोलियो बा सीवी बा बायोडाटा जहाँ भी कहिके तुम मन रखियो, जोथरे पिलार जहाँ सिग्निफिकेंट इवेंट गुडा घटिछि, जहाँ सैंपल इवेंट गुडा घटिछि, जहाँ बेस्ट इवेंट गुडा घटिछि, ता थ्रू रे हम पिला को असेस करथाउ। An assessment techniques that require students to reflect on their own learning strength and their areas for improvement is known as। पिला जेतोळे निजे आमे कहि परिबा रिफ्लेक्ट करिवो ता ओन लर्निंग को, स्ट्रेंथ को, वीकनेसेस को, एरिया व्हिच एक्चुअली रिक्वायर्स फॉर इंप्रूवमेंट, ता छडा आसीयो कोन ना पियर तुमनकर सेल्फ असेसमेंट। ऑप्शन ए तुमनकर करेक्ट आंसर। Which assessment tool is best suited for assessing students long term progress and growth, typically containing sample of their work over a time? एटा मन को कहली, एटा तुम मानकर कोन ना पोर्टफोलियो। A teacher uses scale ranging from 1 to 5 to rate students performance in a group discussion, which assessment tool is being employed? तो मानकर गोटे असेसमेंट टूल, जो असेसमेंट टूल तो मानकर गोटे स्टेटमेंट लिखा हिथिबो, एटा हला तो मानकर स्टेटमेंट एक नंबर स्टेटमेंट, एट तो मानकर रेंज थिबो 5 4 3 2 1, से रेंज भितर तो मानकु एक नंबर क्वेश्चन पढलो टिक मारिबो। एटा कोन गोटे प्रकार रो ना, एटा हला रेटिंग स्केल। तो मानकर रेटिंग स्केल रे जोडी तो मानकर रेंज थिबो, एटा हला वन फॉर्म ऑफ पिले कोन ना लिकट कर रेटिंग स्केल आमे कहूचे। लिकन का रेटिंग स्केल, गुथमान का रेटिंग स्केल, थर्स्टन का रेटिंग स्केल। तो रेटिंग स्केल तीन प्रकार रेटिंग स्केल है, तो मानकर न्यूमेरिकल रेटिंग स्केल, ग्राफिकल रेटिंग स्केल और डिस्क्रिप्टिव रेटिंग स्केल। मन रखियो पिला तुम माने। एटीट्यूड टेस्ट है तुम मानकर फीलिंग्स इमोशंस को जानिया पे एटीट्यूड टेस्ट। रुब्रिक्स है तुम जानिथिबो कि असेसिंग बेस्ड ऑन प्रीफिक्स प्री डिसाइडेड क्राइटेरिया। आउ एटा गोटे स्कोरिंग टूल बा एटा गोटे स्कोरिंग स्कीम भीतर व्यवहार कर परिबा। एनालिटिकल रिकॉर्ड हला शॉर्ट आमे रिटन स्टोरी लिखुचे गोटे स्पेसिफिक इवेंट रो, जे कोन गोटे इवेंट घटितो तर शॉर्ट स्टोरी बा शॉर्ट आमे डिस्क्रिप्शन कहि परिबा। 492 पिले, which assessment tool is most effective for assessing specific skills or behaviors by systematically checking of completed task? स्किल्स कथा कहिला, बिहेवियर्स कथा कहिला पिले। कंप्लीट है कि कंप्लीट है कि नहीं, प्रेजेंट अच्छी कि एब्सेंट अच्छी, सेटा हमर को एस और नो कहूची, प्रेजेंट और एब्सेंट कथा कहूची, एटा केमति ना सर चेकलिस्ट रे। ठीक है प्ले चेकिंग कथा कहि जेडी तो मन से अनुसार तुम ध्यान दबो कि कोन पचारि छि, ऑप्शन कोन अछि। An assessment techniques where students complete a series of tasks or questions designed to measure their natural abilities or potential for success in a specific area.
ଆବିଲିଟି କଥା କହିଲା, ପୋଟେନ୍ସିଆଲିଟି ଜାଣିବା। ଟିଚର ହବା ପାଇଁ ତମମାନଙ୍କ ପାଖରେ ସେଠି ଆବିଲିଟି ଅଛି ତ? ଲେକ୍ଚର ହବା ପାଇଁ ଆବିଲିଟି ଅଛି ତ? ନାଇଁ? ଆର୍ମି ହବା ପାଇଁ ଆର୍ମି ରିଲେଟେଡ୍ ଆବିଲିଟି ଅଛି ତ? ରିସର୍ଚ୍ଚ କରିବା ପାଇଁ ରିସର୍ଚ୍ଚ ଆପ୍ଟିଟ୍ୟୁଡ ଅଛି। ଟିଚର ହବା ପାଇଁ ଟିଚିଂ ଆପ୍ଟିଟ୍ୟୁଡ ଅଛି। ତ ଏଇଟା କଣ ନା ସାର୍ ଆପ୍ଟିଟ୍ୟୁଡ ଟେଷ୍ଟ। 494 ପିଲେ, which assessment tools involves the systematic collection of the brief written notes about students behavior, interaction or achievements in the classroom? ମୁଁ ତମମାନଙ୍କୁ କହିଥିଲି small events ଗୁଡାକ ହେଲା ବା brief written notes ହେଇଗଲା ତମମାନଙ୍କର brief description of any events, interactions or achievement ହେଇଗଲା ସେଟା ତମମାନଙ୍କର anecdotal record ଗୋଟେ observational tool ଭାବରେ ତାକୁ ଆମେ consider କରିପାରିବା। 495 ପିଲେ, which tool uses a list of a criteria to evaluate a student performance on a specific task? Criteria specific ପିଲେ ତମର ଡିବେଟର କ୍ରାଇଟେରିଆ ସେଟ୍ କରିଦେଲ, ପିଲାଙ୍କୁ ଆସେସ୍ କଲ। ଗୋଟେ ଏସେ ରାଇଟିଂର କ୍ରାଇଟେରିଆ ସେଟ୍ କଲ, ପିଲାଙ୍କୁ ଆସେସ୍ କଲ। ତାହେଲେ ଏଟା କଣ ନା ରୁବ୍ରିକ୍ସ। ତୁମମାନଙ୍କର ଦି ପ୍ରକାର ରୁବ୍ରିକ୍ସ ଅଛି, ଆନାଲିଟିକାଲ ରୁବ୍ରିକ୍ସ ଆଉ ହେଲା ହଲିଷ୍ଟିକ ରୁବ୍ରିକ୍ସ। ଆନାଲିଟିକାଲ ରୁବ୍ରିକ୍ସ କଣ ହେଲା ନା ଇଚ୍ କ୍ରାଇଟେରିଆକୁ ସେପାରେଟଲି ଯେତେବେଳେ ଆମେ ଆସେସ୍ କରୁଛେ, ଆଉ ହଲିଷ୍ଟିକ ରୁବ୍ରିକ୍ସ ହେଲା କଣ ନା ହୋଲିଷ୍ଟିକାଲି ଓଭରଅଲ୍ ଯେତେବେଳେ ଆମେ ଗୋଟେ ଯେକୌଣସି ପ୍ରକାର ପରଫର୍ମାନ୍ସକୁ ଆସେସ୍ କରୁଛେ। What assessment helps to identify students' natural talent and potential for future learning? ପିଲା ଭିତରେ ନ୍ୟାଚୁରାଲ ଟ୍ୟାଲେଣ୍ଟ ଆଉ ପୋଟେନ୍ସିଆଲିଟିଜ୍, ମୁଁ କହିଛି ପୋଟେନ୍ସିଆଲିଟିଜ୍, ଆବିଲିଟିଜ୍, କାପାବିଲିଟିଜ୍, ଏଇ କଥା କହିଲେ ମାନେ ଆପ୍ଟିଟ୍ୟୁଡ ଟେଷ୍ଟକୁ ତମମାନେ ଯିବ। Which assessment techniques involves short written documents of a specific student behavior or interaction? ଏବେ ଆମେ ଡିସ୍କସନ କରିକି ଆସିଲେ କି ସର୍ଟ ଡେସ୍କ୍ରିପସନ, ସର୍ଟ ଷ୍ଟୋରି ଆକାରରେ ଆମେ ଲେଖୁଛେ, ସର୍ଟ ରିଟିନ୍ ଡାଇରୀ ଆମେ ତାକୁ କହୁଛେ, ସେଟା ହେଲା anecdotal record of any events, interaction or achievement. 498 ପିଲେ, which tool is a simple list used to track the completion of a specific task or skills? ट्रैकिंग କରିବାକୁ ଆମେ ବ୍ୟବହାର କରୁଛେ ସ୍ପେସିଫିକ ସ୍କିଲ ଅର ଆମେ କହୁଛେ ଗୋଟେ ଟାସ୍କ କମ୍ପ୍ଲିଟ ହେଇଛି କି ନାହିଁ, କି ପ୍ରେଜେଣ୍ଟ ଅଛି କି ନାହିଁ, କି ଆବସେଣ୍ଟ ଅଛି, ଠିକ ହେଲା ପିଲେ? ତ ଚେକିଂ କରୁଛେ, ଟ୍ରାକିଂ କରୁଛେ, ଏଟା ତୁମମାନଙ୍କର ଚେକ୍ ଲିଷ୍ଟ ଭିତରେ ଆସିବ। ତ ଅପସନ ବି ତୁମମାନଙ୍କର କରେକ୍ଟ ଆନ୍ସର। 499 ପିଲେ, which assessment measures a student's current level of understanding or skill in a particular area? ଆଦରୁ କୋଉ ଆସେସମେଣ୍ଟଟା ପିଲା ଆମେ କହୁଛେ ଗୋଟେ ପର୍ଟିକୁଲାର ଏରିଆରେ ଆମେ କହୁଛେ ଗୋଟେ ପିଲାର କଣ କରେଣ୍ଟ ଅଣ୍ଡରଷ୍ଟାଣ୍ଡିଂ ଅଛି ବା ସ୍କିଲ୍ସ ଅଛି ତାକୁ ଆମେ ଜାଣିବାକୁ ଚାହୁଁଛେ, ସେଟା ତମମାନଙ୍କର କୋଉଥିରେ ପିଲେ କୋଉ ପ୍ରକାର ଆସେସମେଣ୍ଟ ଆମେ କରିବା ନା ସାର୍ ଆସାଇନମେଣ୍ଟ ଦବା, କାରଣ ସ୍ପେସିଫିକ ଏରିଆ ମୁଁ ପଢେଇଲି, ସେଇ ଏରିଆରେ ପିଲା ନଲେଜ ଗେନ୍ କଲା କି ନାହିଁ ସେଟା ମୁଁ ଆସାଇନମେଣ୍ଟ ମାଧ୍ୟମରେ ଜାଣିପାରିବି। Question number 500 play. Which assessment gauges the student's emotional disposition or general approach to learning? ଆದರೂ କୋଉଟା ପିଲାଙ୍କର ଇମୋସନାଲ ଡିସପୋଜିସନ, ଫିଲିଙ୍ଗସ୍, ଇମୋସନ୍ସକୁ ଟ୍ରାଏ କରେ ଆସେସ୍ କରିବା ପାଇଁ। ଏ କ୍ୱେଶ୍ଚିନ୍ଟା ମୁଁ ତମମାନଙ୍କ ପାଇଁ ଛାଡ଼ିଲି, ତମମାନେ ଏ କ୍ୱେଶ୍ଚିନ୍ର ଆନ୍ସର କରିବ ପିଲେ। ତାପରେ ମୁଁ ତମମାନଙ୍କୁ ନେକ୍ସଟ କ୍ଲାସରେ ତମମାନଙ୍କୁ କହିବି ପିଲେ, ଆମେ ଇଂଲିଶ ପେଡାଗୋଜିରେ ତୁମମାନଙ୍କର ଯୋଉ ଏରିଆ ଗୁଡ଼ା ପଢୁଛି ତମମାନଙ୍କୁ ପର୍ଟିକୁଲାରଲି ସ୍କିଲ୍ସକୁ ଥ୍ରୁ ଆରମ୍ଭ କରି, ଅବଜେକ୍ଟିଭ୍ସକୁ ଥ୍ରୁ ଆରମ୍ଭ କରି, ଆସେସମେଣ୍ଟକୁ ଥ୍ରୁ ଆରମ୍ଭ କରି ପ୍ରତ୍ୟେକ ଏରିଆ କଭର କଲେ ପାଖାପାଖି 500ଟା କ୍ୱେଶ୍ଚିନ୍। ତମମାନଙ୍କର କାମ ଏବେ କଣ ନା ଏଇ 5ଟା କ୍ୱେଶ୍ଚିନ୍କୁ ପ୍ରିପାରେସନ କରିଦିଅ, ପୁରା ଭଲସେ କଭର କରିଦିଅ, ଏକ୍ସଟେନସନ କରିଦିଅ। ମୁଁ ତମମାନଙ୍କର ଅନ୍ୟ ଯୋଉ ପାର୍ଟ ଗୁଡାକ ରହିଲା ଏବେ, ତମମାନଙ୍କର ଓଡ଼ିଆ ପେଡାଗୋଜି ଯୋଉ ରହିଲା, ତମମାନଙ୍କର ସୋସିଆଲ ସାଇନ୍ସ, ସାଇନ୍ସ ପେଡାଗୋଜି, ସିଡିପି ପେଡାଗୋଜି, ସବୁ ଯାକ କଭର କରିଦିଏ। ତାପରେ ତମମାନଙ୍କର ଆଉ ଯୋଉ ଯେତିକି ରହିଛି ଆଉ ଏକ୍ସଟ୍ରା 500 ପୁଣି ମୁଁ କଭର କରିବି। ତ ଆମେ ଏମିତି ଯିବା ପିଲେ, କାରଣ ଗୋଟିଏ ଜିନିଷକୁ ସବୁ କଭର କରିଦେବା, ଆଉ ଗୋଟେ ବିଲକୁଲ କଭର ହେଇନଥିବ। ତ ଆମେ ଇଂଲିଶକୁ ଏଇଠି ପ୍ଲେ ରଖିବା, ଆଉ ଯୋଉ ନେକ୍ସଟ ଗୋଟିଏ ପାର୍ଟ ରହିଗଲା ତମମାନଙ୍କର, ସେଇଟା ମୁଁ ତମମାନଙ୍କର ଏଇ ଯୋଉ ବେସିକ ଜିନିଷ ଗୁଡ଼ା ଅଛି ସେଗୁଡ଼ା ସାରି ସାରେ, ତାପରେ ମୁଁ ତମମାନଙ୍କୁ ସେଇଟା କଭର କରିବି। କିନ୍ତୁ ତମମାନଙ୍କ ଏଇ 500ଟା କ୍ୱେଶ୍ଚିନ୍ ବି ଏନଫ୍। ତମମାନେ 500ଟା କ୍ୱେଶ୍ଚିନ୍ ଧ୍ୟାନର ସହିତ କଭର କରିଦିଅ, ମୋର ବିଶ୍ୱାସ ତମମାନଙ୍କର ଇଂଲିଶ ପେଡାଗୋଜି ମ୍ୟାକ୍ସିମମ୍ ପୋର୍ସନ କଭର ଅପ୍ ହେଇଯିବ। ଏଗେନ୍ ସମସ୍ତଙ୍କୁ ଅଲ୍ ଦ ଭେରି ବେଷ୍ଟ, ପ୍ରିପେୟାର ୱେଲ୍। ଯଦି କିଛି ଡାଉଟ୍ ଅଛି ନିଶ୍ଚିନ୍ତ ଭାବରେ ତମମାନେ ପଚାରି ପାରିବ। ଆମେ କ୍ଲାସ୍ ତମମାନଙ୍କର ଟାର୍ଗେଟ ହେଲା ପିଲେ ସବୁଦିନ ସନ୍ଧ୍ୟା 8ଟାରେ ତମମାନଙ୍କର କ୍ଲାସ୍ ପ୍ରିମିୟର ହବ, ସେ ଅନୁସାରେ ତମମାନେ ନିଜକୁ ରେଡି କରିଥିବ, ଠିକ ହେଲା ପିଲେ? ତା ସହିତ ଯଦି ମତେ ସମୟ ହେଲା ମୁଁ ସକାଳ 8ଟାରେ ମଧ୍ୟ କ୍ଲାସ୍ ଗୋଟେ ପ୍ରିମିୟର କରିବି। ଇଟ୍ସ ଅପ୍ ଟୁ କି ମତେ ଯଦି ସମୟ ହଉଥିବ ମୁଁ ନିଶ୍ଚିନ୍ତ ଭାବରେ କରେଇଦେବି, କିନ୍ତୁ ମୁଁ ଚେଷ୍ଟା କରୁଛି ପିଲେ ସବୁଦିନ ସକାଳ 8ଟା ଆଉ ସନ୍ଧ୍ୟା 8ଟା ଦିଟା ଟାଇମ୍ ବୋଲି, କିନ୍ତୁ ସନ୍ଧ୍ୟା 8ଟା ହେଲା କମ୍ପଲସରି। ତମମାନଙ୍କର ଯୋଉ ପର୍ଯ୍ୟନ୍ତ ଓଟିଟି ଏକ୍ସାମଟା ଏବେ ଅଛି ସେଇ ପର୍ଯ୍ୟନ୍ତ କମ୍ପଲସରି ସନ୍ଧ୍ୟା 8ଟାରେ ତମମାନଙ୍କର ନିଶ୍ଚିନ୍ତ ଭାବରେ ଯାହା ହେଲେ କ୍ୱେଶ୍ଚିନ୍ ପ୍ରାକ୍ଟିସ ହବ। ଏଗେନ୍ ସମସ୍ତଙ୍କୁ ଅଲ୍ ଦ ଭେରି ବେଷ୍ଟ। ଏଇ କ୍ୱେଶ୍ଚିନ୍ର ଆନ୍ସର ସେମାନେ ମେନସନ କରିଥିବ।